नमस्कार, मु सारिका सारा ब्लेसिंग्स टीम रु समस्तंकरु बहुत बहुत स्वागत जणौछि। एई स्वाध्याय सीरीज रे सर्वप्रथम नमन करूछि ब्रह्म ऋषि पितामा पत्री जी को। कोटि कोटि वंदन जणौछि सबको एस्ट्रल और फिजिकल मास्टर्स को, आउ महाद्रष्टा टीम को बहुत बहुत धन्यवाद जे आमको ये सुजेक देले जे आमे इत्ते सुंदर सुंदर बही गोड़ा को ओडिया रे अनुवाद करिकी आपण मानक सामना रे प्रस्तुत करी पारुचे। आज जो अनमोल रत्न आपण को सामना रे प्रस्तुत करुची से होउचंती श्वेत पद्म साहू अंगुल रु। कौन कहिबी तांका विषय रे, इत्ते सरल स्वभाव, इत्ते सुंदर मन आउ इत्ते सेल्फलेसली से सेवा करुचंती, जो थेरे भी जिते बड़ी भी से किछ अपॉर्चुनिटी पाउचंती सेवार से अपॉर्चुनिटी को जम्मा हेले छाड़ू नहांती। आमर स्पिरिचुअल टेब्रेस रो ट्रांसलेशन रे से अछंती, आमर पत्रीजी रो ट्रांसलेशन टीम रे मध्य से अछंती, आमर पत्रीजी कॉन्सेप्ट्स ओडिया रे बुझेई बारे से अछंती। ए स्वाध्याय सीरीज रे आज आपन को से सामना रे आपन को सामना रे समस्त को सामना रे तांकर से प्रस्तुति देबे। आउ जोठी भी से अवसर पांती सेवार ते जम्मा पछ को हटंती नी, केते भी तांकर चैलेंजेस थाए से सबले हां एबे ना तांको मुहरे सुनिबे नी। तो आमे बहुत बहुत गर्वित तांको आमो सम्मुख रे पाईकिरी, एते सुंदर व्यक्तित्व, सरल मन, सरल सबु किछि तांकर, आ बेसी किछि न कहे कि मु जस्ट आपण मानको जणौची जे आज से जो बही आपण मानक सामना रे ओडिया रे अनुवाद करिकि प्रस्तुत करौचंती से होची द बुक जो थरे कि पढ़ी कि आम गुरु ब्रह्म ऋषि पत्री जी एनलाइटन हेथले। हां ते बहीटा होची यू फॉरएवर। तो आज इत्ते बड़ बही को से आपण मानक सामना रे संक्षिप्त रे प्रस्तुत करिवे, सेति पाए मु तांको बहुत बहुत धन्यवाद जणौची। थैंक यू श्वेत पद्मा एंड ओवर टू यू। मोर हृदयर धन्यवाद ब्लेसिंग्स टीम को, ब्लेसिंग्स टीम रो मुख्य सारिका दीदी को, मोर प्रिय दीदी ये सब सिचुएशन रे मते सपोर्ट करिसंती, हेल्प करिसंती। महाद्रष्टा टीम को ए सुंदर स्वाध्याय सीरीज रो प्लेटफॉर्म प्रदान करिसंती। समस्त दिव्यात्मा मानको सश्रद्धार आत्मनमन, जने महान तिब्बतीय योगी टी लोपसांग रामपांकर महान आध्यात्मिक पुस्तक यू फॉरएवर, तुम्हें शाश्वत अट, तुम्हें चिरंजीवी, तुम्हें सबुदिन पाई ए महान आध्यात्मिक पुस्तक को आपण मानक निकटरे प्रस्तुत करने को जाथवारु मु निजकु ब्लेस्ड मन करुचे। प्रिय रामपाजी को एनर्जी को मु फील करुचे। से ए पुस्तक अध्ययन पूर्वरु आश्रले इतिपाय मते एनर्जी ऊर्जा प्रदान करछन्ते, ताको प्रभाव रे मु आपण मानको सामना रे ए सुंदर आध्यात्मिक पुस्तक को रिप्रेजेंट करबा को जाउछि। जेउ माने ए पुस्तक को सुनिबा को जाउछन्ते से माने निश्चिंत रूपे चयन होती प्रिय रामपाजी को द्वारा। समस्त को मोर हार्दिक स्वागत ए सुंदर ज्ञान रूपी बगीचा को, कोटि कोटि आत्मिक प्रणाम प्रिय ब्रह्मर्षि पिता महापत्रीजी को, जी स्वयं ए पुस्तक अध्ययन करी एनलाइटेंड होते
1989 ମସିହାରେ ରାମ୍ପାଙ୍କୁ ଆପଣ ଏହି ପୁସ୍ତକ ଅଧ୍ୟୟନ କରିବା ସମୟରେ ନିଶ୍ଚୟ ଫିଲ୍ କରିପାରିବେ। ତାଙ୍କର ଏନ୍ଲାଇଟେନ୍ ବହିର 30ଟି ଅଧ୍ୟାୟ ଜ୍ଞାନରେ ଉର୍ଜାରେ ପରିପୂର୍ଣ୍ଣ। ପ୍ରତ୍ୟେକ ଶବ୍ଦ ପ୍ରତ୍ୟେକ ଲାଇନ୍ରେ ଲୁଚିକି ଅଛି ଆଧ୍ୟାତ୍ମିକ ସତ୍ୟ। ଏହାକୁ ପଢ଼ିଲେ ଆପଣ ନିଜେ ନିଜକୁ ଜାଣିପାରିବେ। ନିଜକୁ ଜାଣିବା ହେଉଛି ସବୁଠୁ ବଡ଼ ଉପଲବ୍ଧି। ଆପଣଙ୍କର ଗୋଟେ ଗୋଟେ ସେଲ୍କୁ ଏହା ଆକ୍ଟିଭେଟ୍ କରିଦେବ। ସେହିପରି ଉର୍ଜା ଏହି ପୁସ୍ତକରେ ରହିଛି। ଆପଣଙ୍କ ଭିତରେ ଦିବ୍ୟ ପ୍ରକାଶ ଦ୍ୱାରା ଜ୍ଞାନୋଦୟ ସୃଷ୍ଟି କରିବ। ଆମେ 2 ମିନିଟ୍ ଧ୍ୟାନ କରିବା ଆଉ ମୌନତାର ସହ ପ୍ରିୟ ରାମ୍ପାଙ୍କ ଉର୍ଜାକୁ ଫିଲ୍ କରିବା, ତାଙ୍କ ଉର୍ଜା ସହ କନେକ୍ଟ ହୋଇଯିବା। ତାପରେ ଆମର ସ୍ୱାଧ୍ୟାୟ ସେସନ୍ ଷ୍ଟାର୍ଟ କରିବା। ସହଜ ସରଳ ଧ୍ୟାନ ଆନାପାନାସତି। 2 ହାତକୁ କ୍ରସ୍ କରିନିଅନ୍ତୁ, ଗୋଡ଼କୁ ବି କ୍ରସ୍ କରିଦିଅନ୍ତୁ। ଯଦି ଚେୟାରରେ ବସିଛନ୍ତି, ଯଦି ଚଷମା ପିନ୍ଧିଛନ୍ତି ତ କାଢ଼ି ଦିଅନ୍ତୁ। ସହଜ ରୂପରେ ଆଖି 2ଟିକୁ ବନ୍ଦ ରଖନ୍ତୁ। ଏ ଧ୍ୟାନ କେବଳ ଶ୍ୱାସର ଧ୍ୟାନ, ଯାହା ଆମକୁ ସୃଷ୍ଟି ସହିତ ଏକ କରିଦେଇଥାଏ। ସରଳ ଧ୍ୟାନ, କେବଳ ଶ୍ୱାସ, ଯାଉଥିବା ଶ୍ୱାସ ଏବଂ ଆସୁଥିବା ଶ୍ୱାସ ପୂର୍ଣ୍ଣ ରୂପେ କନେକ୍ଟ ହୋଇଯାଆନ୍ତୁ ପ୍ରିୟ ଗୁରୁଜୀଙ୍କ ଏନର୍ଜି ସହିତ। ଶେଷ 10 ସେକେଣ୍ଡ କେବଳ ଶ୍ୱାସ। ପାଞ୍ଚ ସେକେଣ୍ଡ, 4, 3, 2, 1 ଶୂନ। ଆପଣ ଯଦି ଚାହାନ୍ତି ଆଖି ବୁଝିକି ସୁନ୍ଦର ସ୍ୱାଧ୍ୟାୟ ଶୁଣିପାରିବେ। ଏ ବହିରେ ମାନବ ଶରୀରର ସଂଗଠନରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସବୁକିଛି ବ୍ୟାଖ୍ୟାନ ହୋଇଛି। ଆମେ ଶାଶ୍ୱତ, ଆମେ ଅନନ୍ତ, ଆମେ ସବୁଦିନ ରହିବୁ। ଏହି ପୁସ୍ତକ ପଢ଼ିବା ଆଗରୁ ରାମ୍ପାଜୀ କିଛି ସୂଚନା ପ୍ରଦାନ କରିଛନ୍ତି। ଆପଣ ଗୋଟିଏ ବଖରାରେ ଏକାନ୍ତ ହୋଇଯିବେ। ଏହି ପୁସ୍ତକରେ ଏପରି ଜ୍ଞାନ ଅଛି ଯାହାକୁ ଆପଣମାନେ ଚଲାବୁଲା କରି ଟିଭି ଦେଖି ଖାଇବା ସମୟରେ ବାହ୍ୟ ଶବ୍ଦ ସହ ବୁଝିପାରିବେନି, ସେ ଚେତନା ସହ ଏକ ହୋଇପାରିବେ ନାହିଁ। ତେଣୁ ନିଜ ଘରେ ବସି ଏ ପୁସ୍ତକକୁ ସ୍ୱାଧ୍ୟାୟ କରନ୍ତୁ। ଯଦି କେବଳ ପଢ଼ିବେ ତାହେଲେ କମ୍ ଲାଭ ହେବ, କିନ୍ତୁ ଯଦି ଅଧ୍ୟୟନ କରିବେ, ସ୍ୱାଧ୍ୟାୟ କରିବେ, ତାହେଲେ ତାହାର ବହୁତ ଲାଭ ରହିବ। ସ୍ୱାଧ୍ୟାୟର ଅର୍ଥ ହେଉଛି ପ୍ରଥମ ଜିନିଷ କି ଏହା କିଏ କାହାକୁ କହିଛନ୍ତି, ଏବେ ସେ ବାକ୍ୟ ମାଧ୍ୟମରେ ଆମକୁ କେଉଁ ସନ୍ଦେଶ ଦେଉଛନ୍ତି, ଆମର କର୍ତ୍ତବ୍ୟ କ'ଣ, ଏଥିରୁ ଆମେ କ'ଣ ଶିକ୍ଷା ଲାଭ କଲେ। ଏହାର ପ୍ରତ୍ୟେକ ଶବ୍ଦକୁ ଆମର ଅବଚେତନ ମନ ଭିତରେ ପ୍ରବାହିତ ହେବାକୁ ଦେବା, ପ୍ରତ୍ୟେକ ଶବ୍ଦକୁ ଆତ୍ମସାତ କରିବା। କେଉଁ ପ୍ରକାରରେ ଏ ମାନବ ଶରୀର ରହିଛି ଯିଏ ପୃଥିବୀ ଉପରେ ନିଜର ଉଦ୍ଦେଶ୍ୟକୁ
ନିର୍ଦ୍ଧାରଣ କରିଥାଏ। ଏ ଉପରେ ଆମେ ଏ ପୁସ୍ତକ ପଢ଼ିବା ମତେ ଜ୍ଞାତ ହୋଇଯିବା। ରାମ୍ପାଜୀଙ୍କର ଭାଷାରେ ଅନ୍ଧକାରକୁ ଅଭିଶାପ ଦେବା ଠାରୁ ଭଲ ନିଜର ଦୀପ ନିଜେ ଜଳାଇବା। ରାମ୍ପାଜୀ କହିଛନ୍ତି ଯେ ମହିଳାମାନଙ୍କୁ ତତ୍ତ୍ୱମୀମାଂସା ଆଧ୍ୟାତ୍ମ ତତ୍ତ୍ୱବିଜ୍ଞାନ ଏସବୁକୁ ତୁଳନା କରିବାର ଅଧିକ କ୍ଷମତା ରହିଛି, କାରଣ ତାଙ୍କର ଏକ ଉଜ୍ଜ୍ୱଳ ଆଭାମଣ୍ଡଳ ରହିଥାଏ, ଓରା ରହିଥାଏ। ଯାହା କିଛି ବିଦ୍ୟମାନ ରହିଛି ତାହା ହେଉଛି ଜୀବନ। ଏମିତିକି ଜଣେ ପ୍ରାଣୀ ଯାହାକୁ ଆମେ ସାମାନ୍ୟ ଭାବରେ ମୃତ କହିଥାଉ, ସେ ମଧ୍ୟ ଜୀବିତ। ତାର ଜୀବନର ସମାପ୍ତି ସହିତ ଜୀବନର ଏକ ନୂଆ ରୂପ ନେଇଥାଏ। ତାର କ୍ଷୟର ପ୍ରକ୍ରିୟା ସ୍ୱୟଂ ଜୀବନ ବନେଇଥାଏ। ଯାହା କିଛି ଅଛି ସବୁକିଛି କମ୍ପନ, ସବୁକିଛି ଅଣୁମାନଙ୍କର ନିରନ୍ତର ଗତିରୁ ତିଆରି ନିର୍ମିତ ହୋଇଛି। ଗୋଟେ ସାମାନ୍ୟ ଚିତ୍ରକୁ ବନେଇବାକୁ ପ୍ରୟାସ କରିବା, ଅଣୁ କ୍ଷୁଦାତି କ୍ଷୁଦ୍ର ହୋଇଥାଏ, କିନ୍ତୁ ତାକୁ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପର ଉପଯୋଗରେ ଦେଖାଯାଇଥାଏ। ଗୋଟେ ଅଣୁ ପଦାର୍ଥର ଛୋଟ ଅଂଶ ଯାହା ସ୍ୱତନ୍ତ୍ର ଅସ୍ତିତ୍ୱ ରୂପରେ ପଦାର୍ଥର ଗୁଣକୁ ବନାଇ ରଖିବାକୁ ସକ୍ଷମ ଅଟେ। ଗୋଟେ ଅଣୁ ଏତେ କ୍ଷୁଦ୍ର, ତାହାର ପରମାଣୁର ଛୋଟ କଣରେ ମଧ୍ୟ ସେ ବିଦ୍ୟମାନ। ପରମାଣୁ ଛୋଟ ଛୋଟ ସୌର ପ୍ରଣାଳୀ ପରି। ପରମାଣୁର କେନ୍ଦ୍ର ଆମର ସୌରମଣ୍ଡଳର ସୂର୍ଯ୍ୟର ପ୍ରତିନିଧିତ୍ୱ କରିଥାଏ। ଏହି କେନ୍ଦ୍ରର ଚତୁଃପାର୍ଶ୍ୱରେ ଇଲେକ୍ଟ୍ରନ୍ ଏହିପରି ଘୁରିଥାଏ, ଯେପରି ଆମର ସୌରମଣ୍ଡଳର ଗ୍ରହ ସୂର୍ଯ୍ୟ ଚାରିପାର୍ଶ୍ୱରେ ଘୁରିଥାଏ। ପରମାଣୁରେ ବହୁତ ଖାଲି ଜାଗା ରହିଥାଏ। ଏହି ଆକାର ବଡ଼ କରି ଦେଖାଗଲେ ଦେଖାଯାଏ ୟୁରାନିୟମର 99% ଇଲେକ୍ଟ୍ରନ୍ ରହିଥାଏ, କାର୍ବନରେ 6%, କେନ୍ଦ୍ରରେ ପାର୍ଶ୍ୱରେ 2, ତାର ଚାରିପାଖରେ 4 ଇଲେକ୍ଟ୍ରନ୍ ପରିକ୍ରମା କରିଥାନ୍ତି। ମନୁଷ୍ୟ ଜୋରରେ ଘୁରୁଥିବା ଅଣୁମାନଙ୍କର ଏକ ସମୂହ ଅଟେ। ଏହା ଏତେ କଠିନ ଠୋସ୍ ପଦାର୍ଥ, ମାଂସ ଆଉ ହାଡ଼କୁ ଗୋଟେ ଆଙ୍ଗୁଳିରେ ଦେଖିବା ସହଜ ନୁହେଁ। ତଥାପି ଏହି ସ୍ଥୂଳ ରୂପ ଆମ ଉପରେ ଆରୋପ କରିବା ଏକ ଭ୍ରମ। ଏହାର କାରଣ ଆମେ ମନୁଷ୍ୟ ଜାତି। ଆମେ ବିଚାର କରିବା ଯିଏ ମାନବ ଶରୀରରୁ ବହୁତ ଦୂରରେ ଛିଡ଼ା ହୋଇଛି ଆଉ ତାକୁ ଦେଖୁଛି, ଛୋଟ ପ୍ରାଣୀକୁ ମନୁଷ୍ୟ ଏକ ଭୟଙ୍କର ସୂର୍ଯ୍ୟ, ନିହାରିକା ପୁଞ୍ଜ, ମିଲ୍କିୱେ ଗାଲାକ୍ସିର ଧାରା ପରି ଦେଖାଯାଏ। ଶରୀରର ନରମ ଭାଗ ମାଂସରେ ଅଣୁ ବ୍ୟାପକ ରୂପରେ ପ୍ରସାରିତ ହେବାର ଦେଖାଯିବ। କଠିନ ପଦାର୍ଥ ହାଡ଼ରେ ଅଣୁ ଘନ ଏକ ଗୁଚ୍ଛ ରୂପରେ ଦେଖାଯିବ, ତାରାର ଏକ ସମୂହ ରୂପରେ ପ୍ରତୀତ ହେବ। ଗୋଟେ ରାତିରେ ନିଜକୁ ଗୋଟେ ପାହାଡ଼ର ଶିଖରରେ ଛିଡ଼ା ହେବାର କଳ୍ପନା କରନ୍ତୁ। ଆପଣ ଏକୁଟିଆ ଅଛନ୍ତି ସହରର ରୋଶନୀ ଠାରୁ ଦୂରରେ। ଆପଣଙ୍କ ଉପରେ ତାରାମାନେ ସ୍ପଷ୍ଟ ଚମକଦାର ରୂପରେ ଚମକୁଛନ୍ତି। ଆକାଶଗଙ୍ଗା ଆପଣଙ୍କ ସାମ୍ନାରେ ପ୍ରସାରିତ ହୋଇଛି। ମିଲ୍କିୱେ ଗାଲାକ୍ସି ଚାରିପାଖରେ ଏକ ବିଶାଳ ଧୂଆଁ ପରି ଦେଖାଯାଉଛି। ତାରା, ସଂସାର, ଗ୍ରହ, ଅଣୁ, ଯେମିତି ଆପଣ ଆକାଶଗଙ୍ଗାକୁ ହିଁ ଦେଖୁଛନ୍ତି, ସେମିତି ଛୋଟ ଜୀବ, ପିମ୍ପୁଡ଼ି, କ୍ଷୁଦ୍ରାଦି କ୍ଷୁଦ୍ର ଜୀବ ଆପଣଙ୍କୁ ଦେଖୁଛି, କୋଟି କୋଟି ତାରା। ତଥାପି ଖାଲି ଜାଗା ତୁଳନାରେ ତାହା ବାସ୍ତବରେ କମ୍ ଦେଖାଯାଆନ୍ତି। କେଉଁ ବି ହେଲିକପ୍ଟର ତାରାମାନଙ୍କ ମଧ୍ୟରେ ବିନା ଛୁଇଁକି ଯାଇପାରେ। ସେ ଛୋଟ ଜୀବ ଏହିପରି ଆଶ୍ଚର୍ଯ୍ୟ ହୋଇଥାଏ, ଆଉ ସେଇ ଲଘୁ ଜୀବ ହେଉଛୁ ଆମେ। ଏହିପରି ପ୍ରତ୍ୟେକ ମନୁଷ୍ୟ ଏକ ଏକ ବ୍ରହ୍ମାଣ୍ଡ ଅଟେ, ଯେଉଁଠାରେ ଅଣୁ
ग्रह गोटे केंद्रीय सूर्यर चारिपाखे घूरी थाए। प्रत्येक पानीर बुंदारे अणुरे बनी थाए जहाँ निरंतर गति करी थाए। मनुष्य मध्य अणुमानंक द्वारा तयारी होई थाए जहाँ गति बिजुलीर रूप उत्पन्न करी थाए। जी ओभर सेल्फ निज पूर्णात्मा द्वारा बिजुली सहित से विद्युत सहित एकत्रित होकर सचेतन जीवन दे थाए। समस्त ग्रह अणु पाखरे चुंबकीय शक्ति रही। प्रत्येक मनुष्य निज निज मध्य गोटे ब्रह्मांड गोटे दुनिया गोटे विश्व क्यों भी दुनिया अणु अन्य प्राणी मानकर अणुर अस्तित्व परे अन्य प्राणी मानकर दुनिया उपरे निर्भर करथाय ताहाले जाय निजर अस्तित्व बजाय रखिपारे। एई अणु माने अंतरिक्ष रे घुरुथिबा समूह परे ब्रह्मांडर किछि अंशरे तारा ग्रह दुनिया कम क्षेत्र रे अन्य जगह रे एई ग्रहर घनत्व अधिक थाय जेमिति मिल्की वे जेमिति पत्थर रे अनेक नक्षत्र आकाशगंगार प्रतिनिधित्व करथाय तार गोटे गोटे अणुर कम क्षेत्र। वायु आम माध्यम रे जाय थाय वास्तव रे आमर फुसफुस रो कोष गुड़ी करे आमर रक्त रो प्रवाह होय थाय। वायु भिन्न भिन्न अंतरिक्ष जेउठारे दूर दूर पर्यंत प्रसारित होइतिबा हाइड्रोजन अणुर समूह होय थाय। अंतरिक्ष शून्य नुहे जेमिति लोक माने कल्पना करथांति। ए अंतरिक्ष हाइड्रोजन अणुमानकर घनर एक संग्रह। निश्चित भावरे तारा ग्रह ए दुनिया हाइड्रोजन अणुरे तयारी जेमिति आमे कहिताउ भूत जे अणुमानक मध्यरे खाली जगार थाए। इटा इटा पत्थरर गोटे कांथ देई से आराम रे गति करिपारे आउ एही इटार कांथ को पवन रे बादल परे अणुमानकर एक समूह परी यह असंभव लागिपारे किंतु प्रत्येक अणु मध्यरे खाली स्थान रही थाए। जदि केही जीव सेतिकी सूक्ष्म होइथाय सेमाने कांथ मानक मध्यरे आराम रे जाई पारंती। एबे आपण जानि पारुथिबे गोटे बंद घरे किपरि भूत देखा जाए आउ ए कांथ दे किपरि से बाहर को जाई पारे जहाँ आपणक पई स्थूल ताहा छोट छोट प्राणी मानक पई स्थूल नुहे। मानव शरीर रे मुख्य रूप रे जल तत्व थाए। जल रे अणु रही थाए। वायुर अणु समुद्र रो बाली परि तुलना करा जाई पारे। धातु कार्बन रसायन मिसिकी रासायनिक प्रतिक्रिया करिया फलरे विद्युत उत्पन्न हुए गोटे कनेक्टर कि बैटरी द्वारा आपण जानि पारिबे। किंतु बैटरी रे किछि बिजुली नथाए। रसायन कार्बन रड सहित जिंक कनेक्टर मिसी बिजुली उत्पन्न करथाए। ई मस्तिष्क निजर विद्युत उत्पन्न करथाए। मानव शरीर आधार होची कार्बन अणु। शरीर रे बहुत जल आ रसायन अवशेष मैग्नेशियम पोटासियम मध्य रही थाए। यह एकत्रित होई गोटे क्षण रे विद्युत प्रवाह बनी थाए। मानसिक रोगी रो मस्तिष्क रो तरंग को अंकित करा जाय पारे। तार मुंड रे इलेक्ट्रोड रखा जाय थाए। छोट कलम कागज रे अंका जाए जेमिति रोगी किछि विषय पर चिंता करथाय से कलम किछि रेखा अंकित करथाय आउ से रोग विषय रे जणा पड़ी थाय जेउथिरे से पीड़ित थाय। एही उपकरण मानसिक हॉस्पिटल रे उपयोग रे आसथाय। मस्तिष्क से संदेश मानक ग्रहण करथाय राडार स्टेशन पर जहाँ ओभर सेल्फ द्वारा मस्तिष्क को पठा जाय थाय। मानवर मस्तिष्क ओभर सेल्फ को ए संदेश पठे थाए से कौन शिक्षा लाभ कला कौन अनुभव प्राप्त हैला। ए संदेश सिल्वर कॉर्ड माध्यम रे पठा जाय थाए। सिल्वर कॉर्ड उच्च गति रे घुरुथिबा अणुर पुंज जे बारंबार कंपित होय थाए। मनुष्य शरीर
ଆଉ ମନୁଷ୍ୟର ଓଭର୍ ସେଲ୍ଫ ସିଲଭର୍ କର୍ଡ ସହିତ କନେକ୍ଟ ହୋଇଥାଏ। ଏହି ପୃଥିବୀରେ ମନୁଷ୍ୟ ଶରୀର ରିମୋଟ କଣ୍ଟ୍ରୋଲରେ ଯେମିତି ଚଲାଇଥିବା ବାହନ ପରି, ଯାହାର ଡ୍ରାଇଭର ହେଉଛି ଓଭର୍ ସେଲ୍ଫ। ଓଭର୍ ସେଲ୍ଫ ଅନୁଭବ ପ୍ରାପ୍ତ କରିବା ପାଇଁ ପୃଥିବୀକୁ ଆସିଥାଏ, ସେହି ଶରୀରକୁ ପଠାଇଥାଏ ଆମେମାନେ ସମସ୍ତେ। ଯାହା ବି ଆମେ କର୍ମ କରୁ, ଯାହା ବି ଭାବୁ, ଯାହା ବି ଶୁଣୁ, ଏ ଓଭର୍ ସେଲ୍ଫର ସ୍ମୃତିରେ ସବୁ ସଂଗ୍ରହ ହୋଇ ରହିଥାଏ। ଏ ସିଲଭର୍ କର୍ଡ଼ ମାଧ୍ୟମରେ ଓଭର୍ ସେଲ୍ଫ ଠାରୁ ଗାଇଡ଼ାନ୍ସ ଆମେ ପାଇଥାଉ। ଲିଓନାର୍ଡ଼ୋ ଦା ଭିଞ୍ଚି, ଯିଏ ନିଜ ଓଭର୍ ସେଲ୍ଫ ସହିତ ସମ୍ପର୍କରେ ଥିଲେ, ସେଥିପାଇଁ ସେ ପ୍ରତିଭା ସମ୍ପନ୍ନ ହୋଇପାରିଥିଲେ। ଏ ସିଲଭର୍ କର୍ଡ଼ କମ୍ପାୟମାନ ଅଣୁମାନଙ୍କର ଏକ ପୁଞ୍ଜ, ଯେପରି ବୈଜ୍ଞାନିକମାନେ ଚନ୍ଦ୍ରମାକୁ ଯାଇଥାନ୍ତି, ଏ ମାନବ ଶରୀର ଆଉ ଓଭର୍ ସେଲ୍ଫ ମଧ୍ୟରେ ସେପରି ସିଲଭର୍ କର୍ଡ଼ ରହିଥାଏ। ଏ ସିଲଭର୍ କର୍ଡ଼ ଦ୍ୱାରା ଓଭର୍ ସେଲ୍ଫ ସହିତ ସେ କନେକ୍ଟ ହୋଇକି ଥାଏ। ଏହା ସେ ବିଧି ଯାହାଦ୍ୱାରା, ଯାହା ମାଧ୍ୟମରେ ପୃଥିବୀ ଉପରେ ଶରୀର ସହିତ ସୂଚନାର ଆଦାନ ପ୍ରଦାନ ହୋଇଥାଏ। ଆମେ ଯାହା ବି କିଛି କରୁ, ଆମର ଓଭର୍ ସେଲ୍ଫକୁ ତାହା ଜଣାପଡ଼ିଯାଏ। ଆଧ୍ୟାତ୍ମିକତାରେ ଆଗକୁ ବଢ଼ୁଥିବା ଲୋକମାନେ ପୃଥିବୀର ମୂଳ ରୂପରେ ନିଜର କମ୍ପନର ଗତି ବଢ଼ାଇବା ଆଉ ସେ ସିଲଭର୍ କର୍ଡ଼ ମାଧ୍ୟମରେ ଓଭର୍ ସେଲ୍ଫର କମ୍ପନକୁ ବଢ଼ାଇବାକୁ ପ୍ରୟାସ କରିଥାନ୍ତି। ଓଭର୍ ସେଲ୍ଫ ପୂର୍ଣ୍ଣାତ୍ମା ନିଜର ଅଂଶାତ୍ମାକୁ ପୃଥିବୀକୁ ପଠାଇଥାଏ, ଯାହାଦ୍ୱାରା ଶିକ୍ଷା ଆଉ ଅନୁଭବ ପ୍ରାପ୍ତି ହୋଇପାରେ। ଯଦି ଭଲ କାମ କରନ୍ତି ତାହେଲେ ଓଭର୍ ସେଲ୍ଫର କମ୍ପନକୁ ବଢ଼ାଇଥାନ୍ତି, ଖରାପ କାମ କଲେ ତାହା କମିଯାଏ। ନିଜର ବିକାଶର ଗୋଟେ ଷ୍ଟେପ୍ ସେ ପଛକୁ ଚାଲିଯାଆନ୍ତି। ସେହିପରି ଭଲ କାମ ଦ୍ୱାରା ସେ ବିକାଶ ପଥରେ ଅଗ୍ରଗତି କରିଥାନ୍ତି। ଏଥିପାଇଁ ବୁଦ୍ଧ ସୂତ୍ରରେ, ଯଦି କେହି ଖରାପ କାମ କରୁଛି ସେ ବ୍ୟକ୍ତିକୁ ଡର ନାହିଁ, ଏହା କୁହାଯାଇଛି। କାରଣ ସେ ଶିକ୍ଷା ପ୍ରାପ୍ତ କରି ଓଭର୍ ସେଲ୍ଫ ଭଲ କରିବା ପାଇଁ ଆଗକୁ ବଢ଼ାଇଥାଏ, ତାକୁ କେବେ ତଳକୁ ଯାଏ ନାହିଁ। ଶରୀର ସିଲଭର୍ କର୍ଡ଼ ମାଧ୍ୟମରେ ସବୁ ତରଙ୍ଗ ପଠାଇଥାଏ, ଆଉ ତା ପ୍ରତିବଦଳରେ ପୂର୍ଣ୍ଣାତ୍ମା ସିଲଭର୍ କର୍ଡ଼ ମାଧ୍ୟମରେ ଶିକ୍ଷାର ତରଙ୍ଗ ସେଣ୍ଡ କରିଥାଏ। ଯେଉଁମାନେ ଗୋଟେ ଜିନିଷରେ ଗୋଟେ କୋର୍ସ କରି ସବୁକିଛି ଜାଣିଯିବେ, ସବୁଥିର ମାଷ୍ଟର ହୋଇଯିବେ ଏପରି ଭାବିଥାନ୍ତି, ସେ ଅଜ୍ଞାନରେ ଜିଇଁଥାନ୍ତି। କାରଣ ଏହା ପାଇଁ ସାରା ଜୀବନ ଅଧ୍ୟୟନ କରିବାକୁ ପଡ଼େ, ହୋଇପାରେ ଏହା ପୂର୍ବରୁ ଅନନ୍ତ ଜୀବନ କାଳରେ ଏସବୁ ସାଧିତ ହୋଇପାରିଥାଏ, ହୋଇସାରିଥାଏ ଯେଉଁମାନେ ଏବେ ତାକୁ ଉପଲବ୍ଧି କରିପାରୁଛନ୍ତି। ସେଥିପାଇଁ ଆପଣ ନିଜକୁ ଉନ୍ମୁକ୍ତ ରଖନ୍ତୁ, ଜ୍ଞାନ ପ୍ରାପ୍ତି ନିମନ୍ତେ ବିଶ୍ୱାସ ରଖନ୍ତୁ। ଆପଣ ମଧ୍ୟ ସେ ସିଲଭର୍ କର୍ଡ଼କୁ ଦେଖିପାରିବେ। ଏ ସିଲଭର୍ କର୍ଡ଼ ଆମ୍ବିଲିକାଲ କର୍ଡ଼ ପରି ଆମର ଶୁଣିବାର ରେଞ୍ଜକୁ ଆମେ ବଢ଼ାଇ ପାରିବା, ତାହେଲେ ସେ ସାଇଲେଣ୍ଟ ଭେସେଲକୁ ମଧ୍ୟ ଶୁଣିପାରିବା, ସେ ହାଇ ରେଞ୍ଜର ପିଚ୍କୁ ଶୁଣିପାରିବା, ସେ ଫ୍ରିକ୍ୱେନ୍ସିକୁ। ଆଉ ଆମେ ତାହେଲେ ସେ ସିଲଭର୍ କର୍ଡ଼ ଓରା ଆଭାମଣ୍ଡଳ ପ୍ରାଣମୟ ଶରୀର ଏଥ୍ରିକ୍ ବଡ଼ିକୁ ମଧ୍ୟ ଦେଖିପାରିବା। ଗୋଟେ ଜାଗାରେ ରାମ୍ପା କହିଛନ୍ତି ଯେ ଯଦି ଆପଣ ଜିମ୍କୁ ଯାଇ ନିଜ ମସଲ ବଢ଼ାଇ ପାରୁଛନ୍ତି ତା ଏକ୍ସରସାଇଜ୍ ଦ୍ୱାରା, ତାହେଲେ ଆପଣ ଦେଖିବାର ଶୁଣିବାର ରେଞ୍ଜକୁ ବି ବଢ଼ାଇ ପାରିବେ।
ଏଥିପାଇଁ ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଏ ପୁସ୍ତକରେ ଯାହା ସବୁ ଦିଆହେଇଛି ଯଦି ଆପଣ ପ୍ରାକ୍ଟିସ୍ କରନ୍ତି ତାହେଲେ ଏହା ନିଶ୍ଚୟ ସମ୍ଭବପର ଓଭର ସେଲ୍ଫ ସହିତ କନେକ୍ଟ ହେବା ପାଇଁ। ଏ ଶରୀରର ବାହାରେ ମ୍ୟାଗ୍ନେଟିକ୍ ଫିଲ୍ଡ ଚୁମ୍ବକୀୟ କ୍ଷେତ୍ର କ୍ରିଏଟ୍ ହୋଇଥାଏ। ଯଦି ଆପଣ ତାରକୁ ନେବେ ଯେଉଁଠାରେ ବିଜୁଳି ପ୍ରବାହିତ ହୋଇଥାଏ ତାହେଲେ ତାର ଚାରିପାର୍ଶ୍ୱରେ ଏକ ବୈଦ୍ୟୁତିକ ଚୁମ୍ବକୀୟ କ୍ଷେତ୍ର ବନିଯାଇଥାଏ। ଏଥ୍ରିକ୍ ବଳୟ ପୁରା ଘେରିକି ଆମ ଶରୀରକୁ ପୂର୍ଣ୍ଣ ଭାବରେ ରହିଥାଏ। ଯେମିତି ଯଦି ପୂର୍ଣ୍ଣ ଭାବରେ ଆମେ ଢଳିଥାନ୍ତି ତ ସେ ଏଥ୍ରିକ୍ ବଳୟ ମଧ୍ୟ ସେଇ ଟାଇପ୍ର ଢଳିଥାଏ। ଏହା ଚାରିପାର୍ଶ୍ୱରେ ପୁରିକି ଅଛି ଏଇ ଏଥ୍ରିକ୍ ବଳୟ। ତାର ଚଉଡ଼ା ଅତି କମ୍ରେ 1/8 ଅର୍ଥାତ୍ 1 ଇଞ୍ଚରୁ ଇଞ୍ଚର 8 ଭାଗରୁ ଗୋଟିଏ ଭାଗ, ମ୍ୟାକ୍ସିମମ୍ 6 ଇଞ୍ଚ ପର୍ଯ୍ୟନ୍ତ। ଯଦି ହେଲ୍ଦି ଥାନ୍ତି ଆପଣ, ସ୍ପିରିଚୁଆଲ ଥାନ୍ତି, ଧ୍ୟାନ ବେଶୀ କରୁଥାନ୍ତି, ତାହା 6 ଇଞ୍ଚରୁ 6 ଇଞ୍ଚ ପର୍ଯ୍ୟନ୍ତ ମଧ୍ୟ ବଢ଼ିପାରେ। ଏହି ଏଥ୍ରିକ୍ ଯାହାକୁ ପ୍ରାଣ ଜୀବନ ଶକ୍ତି ମାପିବା ପାଇଁ ଏ ବଳୟ ଅଛି। ଏହା ସ୍ୱାସ୍ଥ୍ୟ ଉପରେ ନିର୍ଭର କରିଥାଏ। ଯଦି କେହି ବ୍ୟକ୍ତି ଭଲ ଭାବରେ ଆରାମ କରି ଆସିଥାଏ ତାହାର ଏଥ୍ରିକ୍ ବଡ଼ି ପ୍ରସାରିତ ହୋଇ ରହିଥିବ। ଯଦି କେହି ଥକି କରିଅଛି ତାହାର ଏଥ୍ରିକ୍ ବଡ଼ି ଶରୀର ଚିପକିକି ରହିଥିବ। ଏହା ନୀଳ ରଙ୍ଗର ହୋଇଥାଏ। ଆଉ ଯେଉଁଠି ଥଣ୍ଡା ଥାଏ, ହାଇ ଟେନସନ୍ ୱାୟାର୍ ଥାଏ, ତାର ଚାରିପାର୍ଶ୍ୱରେ ଆପଣ ମ୍ୟାଗ୍ନେଟିକ୍ ଫିଲ୍ଡ ଦେଖିପାରିବେ। ସେ ସମୟରେ ଅଲଗା ପ୍ରକାରର ନୀଳ ରଙ୍ଗର ଆଭା ଦେଖାଯିବ। ଏ ହାଇ ଟେନସନ୍ର ୱାୟାର୍କୁ ଦେଖି ଗ୍ରାମର ଲୋକମାନେ ଡରିଯାଆନ୍ତି, ଏ କିପରି ବାହାରେ ନୀଳ ରଙ୍ଗର ଆଭା ଅଛି, ଏ ତାର କରୋନା, ଏ COVID-19 ବାଲା କରୋନା ନୁହେଁ, ସେ ୱାୟାର୍କୁ କରୋନା କୁହାଯାଏ। ଆମ ଶରୀରର କରୋନା ଥାଏ ଏଥ୍ରିକ୍। ଏହା ଆମ ଓରାର ନ୍ୟୁକ୍ଲିୟସ୍ ମଧ୍ୟ। ଏହାକୁ ଆରାମରେ ସହଜରେ ଦେଖିପାରିବେ। ବହୁତ ଏକ୍ସରସାଇଜ୍ ବତେଇଛନ୍ତି ରାମ୍ପାଜୀ। ଗୋଟେ ଆପଣ ରଖିବେ ବ୍ୟାକ୍ଗ୍ରାଉଣ୍ଡ ଡାର୍କ କଲର୍ର, ଆପଣ ହାତକୁ ସିଧା ରଖିବେ, ଆଙ୍ଗୁଳିକୁ ଧୀରେ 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 ହଟେଇ ଚାଲିବେ, 1/8 କି 1/4 ଇଞ୍ଚ ଧୀରେ ଧୀରେ ଦୂରରେ ହାତକୁ ରଖିବେ। ଏଇଠି ଏଥ୍ରିକ୍ ବ୍ଲୁ କଲର୍ର ଆପଣଙ୍କୁ ଦେଖାଯିବ, ପୁଣି ଯୋଡ଼ିକି ଧୀରେ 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 ହଟେଇବେ। ସହଜରେ ଆପଣ ଏହାକୁ ପ୍ରାକ୍ଟିସ୍ କଲେ ଦେଖିପାରିବେ। ଏହା ଆମର ବାହାରର ମ୍ୟାଗ୍ନେଟିକ୍ ଫିଲ୍ଡ। କିନ୍ତୁ ଯେତେବେଳେ ମନୁଷ୍ୟ ସୁସ୍ଥ ଥାଏ ସେହି ସମୟରେ ଯଦି ଏହାର ମୃତ୍ୟୁ ହୋଇଯାଏ, ଏଥ୍ରିକ୍ ବଡ଼ି ଚାର୍ଜ ହେଇକି ଥାଏ, ତାହାର ସାଙ୍ଗେ ସାଙ୍ଗେ ସେ ଉଭେଇ ଯାଏନି, ଏହା କିଛି ସମୟ ଲାଗିଥାଏ। ନୀଳ ରଙ୍ଗର ଏଥ୍ରିକ୍ ଚାର୍ଜ ଆମ ଶରୀରରୁ ଅଲଗା ହୋଇ ଭ୍ରମଣ କରିବାକୁ। ଏହା ଚାର୍ଜ ହେଇକି ଥାଏ ସେଥିପାଇଁ ସେଇଠି ଏଠି ସେଠି ବୁଲୁଥାଏ। ଲୋକମାନେ ତାକୁ ଭୂତ ବୋଲି ଭାବିଥାନ୍ତି। ସେ କହିଛନ୍ତି କି ଶ୍ମଶାନ ଘାଟରେ କେତେ ଜଣଙ୍କୁ ଡର ଲାଗିଥାଏ, ସେଠି ନୀଳ ରଙ୍ଗର ରୋଶନି ବୁଲୁଥିବାର ସେମାନେ ଦେଖିଛନ୍ତି ବୋଲି କୁହନ୍ତି। କିନ୍ତୁ ତାହା ଭୂତ ନୁହେଁ, ତାହା କେବଳ ଏଥ୍ରିକ୍ ଚାର୍ଜ। ଧୀରେ ଧୀରେ ତାର ବଳ କମିଗଲେ ତାହା ଉଭେଇ ଯାଏ। ଅଭ୍ୟାସ ଦ୍ୱାରା ଆପଣ ସୂକ୍ଷ୍ମ ଶରୀରକୁ ଭଲ ଭାବରେ ଦେଖିପାରିବେ। ଏଥ୍ରିକ୍ ବଡ଼ି ସୂକ୍ଷ୍ମ ଶରୀରକୁ ଦେଖିବା ପରେ ଆପଣ ଓରା ଆଭା ମଣ୍ଡଳ ଦେଖିବାରେ ସକ୍ଷମ ହୋଇପାରିବେ। ରାମ୍ପାଜୀ ସବୁ ଜାଗାରେ ସଙ୍ଗୀତଜ୍ଞଙ୍କର ଉଦାହରଣ ଦେଇଛନ୍ତି କି କେତେ ଜଣ ତାଙ୍କ ନିଜ ଅଭ୍ୟାସ ଫଳରେ ସେମାନେ ସଙ୍ଗୀତଜ୍ଞ ଭଲ ଧ୍ୱନି ବାହାର କରିଥାନ୍ତି, ଘଣ୍ଟା ଘଣ୍ଟା ପରିଶ୍ରମ କରିଥାନ୍ତି। ତାହେଲେ ଆମେ ଓରାକୁ ଦେଖିବା ପାଇଁ ଘଣ୍ଟା ଘଣ୍ଟା ଅଭ୍ୟାସ କରିବାନି? ଏଥ୍ରିକ୍ ଓରା ଦୁଇଟି ଯାକ ଚୁମ୍ବକୀୟ କ୍ଷେତ୍ର ଅଟେ। ଆମର ଆଭା ଆମର ଓଭର ସେଲ୍ଫର ରଙ୍ଗ ଦେଖାଇଥାଏ। ଆମେ ଆଧ୍ୟାତ୍ମିକ ନା ସାଂସାରିକ, ଭଲ ସ୍ୱାସ୍ଥ୍ୟ କି ଖରାପ ସ୍ୱାସ୍ଥ୍ୟ,
ସବୁକିଛି ଓରାରୁ ଜଣାପଡ଼ିଯାଏ। ଓରାରେ ଆମର ଉଦାସୀ, ସଫଳତା, ପ୍ରେମ, ଘୃଣା, ମିଥ୍ୟା ସବୁକିଛି ଜଣାପଡ଼ିଥାଏ। ରାମ୍ପାଜୀ ମଜାରେ କୁହନ୍ତି କି ଏହା ହେଉଛି ସୌଭାଗ୍ୟ କି ଲୋକମାନେ ଓରା ଦେଖିପାରୁନାହାନ୍ତି, ନହେଲେ ଆଜି ଯେଉଁ ମୁଖା ପିନ୍ଧିକି ମିଛ କହିଥାନ୍ତି, ଜଣେ ଜଣକୁ ଭଣ୍ଡେଇଥାନ୍ତି, ମିଠା ମିଠା କଥା କହୁଥାନ୍ତି, କିନ୍ତୁ ଭିତରେ ସେମିତି ନୁହନ୍ତି। ଓରା ସବୁକିଛି ସତ ବତେଇ ଦିଅନ୍ତା, ଜୀବନ କଷ୍ଟକର ହୋଇପଡ଼ନ୍ତା। ରୋଗ ହେଲେ ଓରା ଚାଲିଯାଏ, ମୃତ୍ୟୁ ପୂର୍ବରୁ ଏଥ୍ରିକ୍ ବଡ଼ିକୁ ଛାଡ଼ି ଓରା ଚାଲିଯାଏ। କେବଳ ଏଥ୍ରିକ୍ ବଡ଼ି ରୁହେ, ଆଉ ବ୍ୟକ୍ତିର ମୃତ୍ୟୁ ହୋଇଯାଏ। ଯଦି ସ୍ୱସ୍ଥ ବ୍ୟକ୍ତି ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଯାଏ, କିଛି ସମୟ ପର୍ଯ୍ୟନ୍ତ ଓରା ସାଙ୍ଗରେ ରହିଥାଏ। ମୃତ୍ୟୁ ଗୋଟିଏ କ୍ଷଣର ଘଟଣା ନୁହେଁ, ଏହା ହେଉଛି ଏକ ଲମ୍ବା ପ୍ରକ୍ରିୟା। ମୃତ୍ୟୁ ପାଇଁ, ମସ୍ତିଷ୍କର ମୃତ୍ୟୁ ପାଇଁ 3-5 ମିନିଟ୍ ସମୟ ଲାଗିଥାଏ। 3-5 ମିନିଟ୍ ସମୟ ପର୍ଯ୍ୟନ୍ତ ତାହା ଜୀବିତ ହୋଇକି ଥାଏ। ସେ ଗୋଟେ ଉଦାହରଣ ଦେଇଛନ୍ତି, ଯଦି ଇତିହାସରେ ଗୋଟେ ସୁନ୍ଦର ଘଟଣା ଅଛି, ଗୋଟେ ଦେଶଦ୍ରୋହୀକୁ ମୁଣ୍ଡ କାଟିବାକୁ ଦଣ୍ଡ ମିଳିଥିଲା, ସେ ସମୟରେ ସାର୍ବଜନିକ ସ୍ଥାନରେ ସମସ୍ତଙ୍କ ଆଗରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ହଜାର ହଜାର ଲୋକ ସେଇଠି ବସିଥିଲେ, ତାର ମୁଣ୍ଡ କାଟି ଦିଆଗଲା। ତା ମୁଣ୍ଡକୁ ଧରି ଯେତେବେଳେ ସେ କହୁଥିଲେ କି ଦେଖ ମୁଁ ଏ ଦେଶଦ୍ରୋହୀର ମୁଣ୍ଡ କାଟି ଦେଇଛି, ସେ ସମୟରେ ସେ କହିଲା ଏହା ହେଉଛି ମିଛ। ସେ ବି ଜାଣିଛି ମୁଣ୍ଡ କାଟିଦେଲେ ବି ଆତ୍ମାର ମୁଣ୍ଡ କେବେ କଟେନି, ସେ ଜୀବିତ ଥିଲା, ସେଇଥିପାଇଁ ତ କହୁଥିଲା ଏହା ହେଉଛି ମିଛ। ଏବେ ଡାକ୍ତରୀ ବିଜ୍ଞାନରେ ବି କୁହାଯାଏ ଯେ ପ୍ରଥମେ ବ୍ରେନ୍ର ମୃତ୍ୟୁ ହୁଏ, ଧୀରେ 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 ଅର୍ଗାନ୍ ଡ୍ୟାମେଜ୍ ହୋଇଯାଏ, ସେଥିପାଇଁ ହାର୍ଟକୁ ଡକ୍ଟରମାନେ ପୁସ୍ କରନ୍ତି କି ହାର୍ଟ ପୁଣି ଥରେ କାମ କରିପାରେ ବୋଲି, ଆଉ ବ୍ରେନ୍ ପୁଣି ଥରେ ଅକ୍ସିଜେନ୍ ସପ୍ଲାଏର ଅନୁମତି ଦେଇପାରେ। ପ୍ରଥମେ ବ୍ରେନ୍, ତାପରେ ଧୀରେ ଧୀରେ ଅର୍ଗାନ୍ର ମୃତ୍ୟୁ ହୋଇଥାଏ, ଶେଷରେ ହେୟାର୍ ଚୁଟିର ଆଉ ନଖର ମୃତ୍ୟୁ ହୁଏ। ଓରା ଏଥ୍ରିକ୍ରୁ ବି ସଫ୍ଟଲ ହୋଇକି ଥାଏ, ଯେପରି ଏଥ୍ରିକ୍ ଆମର ପୁରା ବଡ଼ିକୁ କଭର୍ କରିଥାଏ, କିନ୍ତୁ ଓରା ଅଣ୍ଡାକାର। ଓରା ମ୍ୟାକ୍ସିମମ୍ 7 ଫିଟ୍ ଉଚ୍ଚା, ଚଉଡ଼ା 4 ଫିଟ୍ ହୋଇପାରେ, ଚଉଡ଼ା ତଳ ଆଡ଼କୁ କମି କମି ଯାଇଥାଏ ଅଣ୍ଡାକୃତିର। ଏଥିରେ ବହୁତ ଚମକଦାର ରଙ୍ଗ ରହିଥାଏ, କେଉଁ ବି ସାମଗ୍ରୀରୁ ଆପଣ ଦେଖିବେ ନିଜେ ସେ କ୍ଷମତାକୁ ବଢ଼େଇ ପାରିବେ। ନିଜେ ଅଭ୍ୟାସ କରି ଓରାକୁ ଦେଖିବା ଦରକାର, ଓରାରେ ବହୁତ ସାରା ରଙ୍ଗ ରହିଥାଏ। ଆମର ମୂଳ ରଙ୍ଗ ସେ ପର୍ଯ୍ୟନ୍ତ ବଦଳି ନଥାଏ ଯେଉଁ ପର୍ଯ୍ୟନ୍ତ ପୁରା ଆମର ଚରିତ୍ର ସୁଧୁରି ନଥାଏ ନା ବିଗିଡ଼ିଥାଏ, ତା ସେହିପରି ରହିଥାଏ। ଓରା ଆମର ଆଖି ପର୍ଯ୍ୟନ୍ତ ବିସ୍ତୃତ ହୋଇକି ରହିଥାଏ, ଚମକଦାର ରୂପରେ ନୀଳ କିମ୍ବା ହଳଦିଆ କଲର୍ ରହିଥାଏ, ଯାହାକୁ ପଦ୍ମ ଫୁଲର ଫୁଟିବା ମଧ୍ୟ କୁହାଯାଏ, ପ୍ରକାଶର ଝରଣା ଫାଉଣ୍ଟେନ୍ ଅଫ୍ ଲାଇଟ୍ କୁହାଯାଏ, ସହସ୍ରାରକୁ ହେଲୋ କୁହାଯାଏ। ଯେତେ ଏତେ ମନୁଷ୍ୟ ଅଧିକରୁ ଅଧିକ ଆଧ୍ୟାତ୍ମିକ ବନିଥାଏ, ତା'ର ହେଲୋରେ ବେଶୀ କେଶରର ହଳଦିଆ ରଙ୍ଗର ଓରା ଆସିଥାଏ। ଆମେ ସମସ୍ତେ ଓରାକୁ ଡାଇରେକ୍ଟ ନ ଦେଖିପାରୁ, ହେଲେ ତା'ର ଅନୁଭୂତି କରିପାରିଥାଉ। ଯେମିତି ଆମେ କହୁଛେ ଆମକୁ ଏ ରଙ୍ଗ ଭଲ ଲାଗେନି, ଆମେ ଏ ରଙ୍ଗର ପୋଷାକ ପିନ୍ଧିବୁନି, ତୁମକୁ ଏ ରଙ୍ଗ ଭଲ ଲାଗିବନି ତ ତୁମେ ତାକୁ ପିନ୍ଧିବ ନାହିଁ। କେହି କେହି ଭାବନ୍ତି ଆମର ବୁଦ୍ଧି କାର୍ଯ୍ୟ କରେନି, କିନ୍ତୁ ଆମେ ଅଜାଣତରେ ଓରାକୁ ଅନୁଭୂତି କରିପାରିଥାଉ। ଯଦି ଆପଣଙ୍କର କେହି ଘନିଷ୍ଠ ମିତ୍ର ଘରକୁ ଆସିଛି ଗୋଟେ ଅଲଗା ପ୍ରକାରର ଡ୍ରେସ୍ ପିନ୍ଧିକି, ଆଉ ତୁମେ କହୁଛ ଯେ ତୁମକୁ ଏ ଡ୍ରେସ୍ ସୁଟ୍ କରୁନି, ତାହେଲେ ଅଜାଣତରେ ତା'ର ଓରାକୁ ଆପଣ ଦେଖିପାରୁଛନ୍ତି, ଫିଲ୍ କରିପାରୁଛନ୍ତି। ଯଦି ଆମ ଓରା ସହ ସୁଟ୍ କରୁଥିବା ଡ୍ରେସ୍ ପିନ୍ଧନ୍ତି, ତାହେଲେ ଆମେ ସୁସ୍ଥ ଦେଖାଯାଆନ୍ତି, ସୁସ୍ଥ ହୋଇଥାନ୍ତି, ଆଖିକୁ ବି କ୍ୟାଚ୍ କରେ ଠିକ୍ ବୋଲି। ଯଦି ଓରା ସହ ମ୍ୟାଚ୍ ନ କରୁଥିବା ଆମେ ଡ୍ରେସ୍ ପିନ୍ଧନ୍ତି, ତାହେଲେ ଆମକୁ ସେଇଟା ଅଲଗା ଟାଇପ୍ର ଦେଖାଯାଏ, ରୋଗୀ ହୋଇପାରନ୍ତି ଆମେମାନେ। ଘରର ରଙ୍ଗ ଦ୍ୱାରା ମଧ୍ୟ ଆମେ ଶାନ୍ତି କି ଚିଡ଼ଚିଡ଼ ଅନୁଭବ କରିପାରନ୍ତି। ଆମକୁ ସବୁବେଳେ ନିଜ ଓରା ସହ ମିଶୁଥିବା ରଙ୍ଗ ସେ ଟାଇପ୍ର ରୁମ୍ରେ ରହିବା ଆବଶ୍ୟକ, ତାହେଲେ ଯାଇ ଆମେ ଅଧିକରୁ ଅଧିକ ସୁସ୍ଥ ହୋଇପାରିବା, କାରଣ ରଙ୍ଗ ହେଉଛି ଧ୍ୱନି ରହିତ ଭାଇବ୍ରେସନ୍। ଏହା କେବେ କେବେ ଆଧ୍ୟାତ୍ମିକ ଡିସ୍ହାର୍ମୋନି ମଧ୍ୟ କ୍ରିଏଟ୍ କରିଥାଏ।
କେହିକି ଓରାକୁ ସହଜରେ ଦେଖିପାରନ୍ତି, କିନ୍ତୁ ଯେତେବେଳେ ଲୋକ ଚିଡ଼େଇବାକୁ ଲାଗନ୍ତି ଯେ ଏସବୁ ଫାଲତୁ ଜିନିଷ, ସେମାନେ ସେଲ୍ଫ ହେପ୍ନୋଟାଇଜ୍ କରି ଓରାକୁ ଦେଖିବା ବନ୍ଦ କରିପାରନ୍ତି। ସେ କାପାସିଟି ଥାଏ ତାଙ୍କର। ଆମେ ବହିର ଚାପ୍ଟର 6କୁ ଆସିଯାଇଛେ। ସେଠି ଓରାର ରଙ୍ଗ ବିଷୟରେ ବିସ୍ତୃତ ରୂପରେ ଜ୍ଞାନ ଦିଆଯାଇଛି। ସେ କହିଛନ୍ତି ଯେ ଯେତେବେଳେ ସ୍ୱର ମିଶିଥାଏ, ସୁନ୍ଦର ସଙ୍ଗୀତ ବାହାରିଥାଏ, ଆମ କାନକୁ ରୁଚିକର ହୋଇଥାଏ। ସେହିପରି କମ୍ବିନେସନ୍ ହାରମୋନିର ରଙ୍ଗରେ ମଧ୍ୟ ରହିଥାଏ। ରଙ୍ଗ ଏକ ପ୍ରକାର ଭାଇବ୍ରେସନ୍। ଓରାର ମୂଳ ରଙ୍ଗ ଆମର ପ୍ରଗତି ଅନୁସାରେ ଚେଞ୍ଜ ହୋଇଥାଏ। ମୂଳ ରଙ୍ଗ ବ୍ୟକ୍ତିର ଆଧାର ହୋଇଥାଏ। ଓରାର ଛାଇ ବ୍ୟକ୍ତିର ଆଧ୍ୟାତ୍ମିକ ସ୍ତର ବିଚାରକୁ ଦର୍ଶାଇଥାଏ। ଓରା ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ସମାନ୍ତର ଭାବରେ ଘୁରିଥାଏ। ସେଥିରେ ରେନ୍ବୋର କଲର୍ ରହିଥାଏ। ରେନ୍ବୋ ପାଣି ବୁନ୍ଦାର ରିଫ୍ରାକ୍ସନରୁ ଦେଖାଯାଏ ନା। ଯେତେବେଳେ କି ଓରା ଜୀବନ୍ତ ଅଟେ, ଉର୍ଜା କେନ୍ଦ୍ରରୁ ବାହାରୁଥିବା ଆମର ଭାଇବ୍ରେସନ୍ ଓରା ଉପରେ ଆମର ପ୍ରଭାବ ପଡ଼ିଥାଏ। ରେଡ୍ କଲର୍ର ଓରା ନେତାମାନଙ୍କ ପାଇଁ ନେତାମାନଙ୍କର ରହିଥାଏ। ଯଦି ସାଂଘାତିକ ଲାଲ ରଙ୍ଗ ଥାଏ ତାହେଲେ ଝଗଡ଼ା କରିବା ସ୍ୱଭାବ ରହିଥାଏ। ଯେଉଁ ଅଙ୍ଗ ରୂପରେ ଲାଲ ରଙ୍ଗ ରହିଥାଏ ବ୍ୟକ୍ତିର ଅଙ୍ଗ ସ୍ୱସ୍ଥ ଅଟେ। ଯଦି ଫିକା ଲାଲ ବ୍ରାଉନ୍ କଲର୍ର କେଉଁ ଅଙ୍ଗ ଉପରେ ସେଠାରେ କ୍ୟାନ୍ସର ସେଲ୍ ହିସାବରେ ମଧ୍ୟ ଦର୍ଶାଇଥାନ୍ତି। ସେ ଆମର ପ୍ରିୟ ରାମ୍ପାଜୀ ଏସବୁ ଜିନିଷ କହିଛନ୍ତି। ଆଗକୁ ଓରା ଥେରାପି କାମ କରିବା, କାରଣ କୌଣସି ରୋଗ ହେବା ପୂର୍ବରୁ ଆମେ ଜାଣିପାରିବା। ପ୍ରଥମେ ରୋଗ ପ୍ରାଣ ଶରୀରରେ ଆସେ, ତାପରେ ଆମର ଭୌତିକ ଶରୀରରେ ଆସିଥାଏ। ଆମେ ଆଗରୁ ଜାଣିଲେ ଆରମ୍ଭରେ କି ଆମେ ତାକୁ ବଦଳେଇ ଦେଇପାରିବା। ନିଜର ଆମର ସେ ଭାଇବ୍ରେସନ୍ ଅଛି, ଭାଇବ୍ରେସନ୍କୁ ବଢ଼େଇକି। ଯଦି ଜଣଙ୍କର ଦାନ୍ତରେ କିଛି ରୋଗ ଥାଏ, ତାର ଦାନ୍ତ ପାଖରେ ରେଡ୍ କଲର୍ର ଦେଖାଯିବ, କିନ୍ତୁ ଯଦି ତାକୁ ଡେଣ୍ଟିଷ୍ଟ ପାଖକୁ ଯିବାକୁ ଡର ଲାଗେ, ତାର ମୁଣ୍ଡରେ ହେଲୋରେ ବ୍ରାଉନ୍ କଲର୍ର ରଙ୍ଗ ଦେଖାଯାଏ। ରେଡ୍ ରିଚ୍, ବ୍ଲୁ ବ୍ଲୁ ମୁଡ୍, ବ୍ଲାକ୍ ଟେମ୍ପର୍ ଗ୍ରୀନ୍, ରାଗିକି ଲାଲ ହେଇଯିବା। ଈର୍ଷାକୁ ସବୁଜ କଲର୍ର ପ୍ରତୀକାତ୍ମକ ରୂପରେ ଦର୍ଶାନ୍ତି। ଯେଉଁମାନେ ଏସବୁ ବାହାର କରିଥିଲେ ସେମାନେ କନସିୟସ୍ଲି ବା ସବ୍କନସିୟସ୍ଲି ଓରାକୁ ଦେଖିପାରୁଥିଲେ। ସେମାନଙ୍କ ମନୋଦଶାରେ ଯେଉଁ ରଙ୍ଗ ଆସିଛି ତା ଅନୁସାରେ ଏ ଜିନିଷ ସବୁ କୁହାଯାଇଛି। ଯେଉଁମାନେ ଅନ୍ୟମାନଙ୍କର ସାହାଯ୍ୟ କରନ୍ତି, କଲ୍ୟାଣ କରନ୍ତି, ସେମାନଙ୍କର ଓରା କମଳା କଲର୍ର ହୋଇଥାଏ। ଯଦି କମଳା ସହ ମାଟିଆ ରଙ୍ଗ ଅଛି ତାହେଲେ କିଡ଼ନୀ ରୋଗକୁ ଦର୍ଶାଇଥାଏ। ହୋଇପାରେ ସେହି ବ୍ୟକ୍ତି ଆଳସ୍ୟ ଓ ଖାମଖିଆଲି ହୋଇପାରେ। ଯଦି କମଳା ସହ ନୀଳ, ସେ ଝଗଡ଼ା କରିବାର ସ୍ୱଭାବର ରହିବ। ହଳଦିଆ ରଙ୍ଗର କୁହାଯାଇଛି ଆଧ୍ୟାତ୍ମିକ ପ୍ରକୃତିର ରଙ୍ଗ। ଆମର ପ୍ରାୟ ଏହା ହେବା ଆବଶ୍ୟକ କି ଆମର ଓରାରେ ବେଶୀରୁ ବେଶୀ ହଳଦିଆ ରଙ୍ଗ ହେବା ଦରକାର। ଏହା ଶୁଦ୍ଧ ବିଚାର, ଶୁଦ୍ଧ ଇଣ୍ଟେନସନ୍ ଦ୍ୱାରା ହୋଇଥାଏ। ଲାଲ ନୀଳ ରଙ୍ଗ ଓରାରେ ରହିଥିଲେ ମହାମୂର୍ଖ ମଦୁଆ ଏପରି ସୂଚାଇଥାଏ। ସବୁଜ ରଙ୍ଗ ଡାକ୍ତର ଆଉ ଶିକ୍ଷକଙ୍କର ରଙ୍ଗ, ନର୍ସଙ୍କର ମଧ୍ୟ। ସବୁଜ ସହିତ ଲାଲ ରଙ୍ଗ ହେଲେ ସେ ସଜ୍ଜନ ହୁଏ। ଗ୍ରୀନ୍ ଆଉ ବ୍ଲୁ ମିଶିଲେ ଶିକ୍ଷକ ହୁଏ। ଯେଉଁ ବ୍ୟକ୍ତି ଉଦ୍ଭିଦ ପ୍ରାଣୀମାନଙ୍କ ଚିକିତ୍ସା ସମ୍ବନ୍ଧୀୟ କାମ କରିଥାନ୍ତି ସେମାନେ ଗ୍ରୀନ୍ କଲର୍ର, ବୃକ୍ଷ ହେଉ କିମ୍ବା ପ୍ରାଣୀ। ବ୍ଲୁ ସ୍ପିରିଟ୍ ୱାର୍ଲ୍ଡର ରଙ୍ଗ, ଏହା ଆଧ୍ୟାତ୍ମିକତା ସହିତ ବୌଦ୍ଧିକ କ୍ଷମତାକୁ ମଧ୍ୟ ବତେଇଥାଏ। ଯେତେ ଅଧିକ ନୀଳ ରଙ୍ଗ ସେତେ ଅଧିକ ବଳବାନ, ସ୍ୱସ୍ଥ ରହିବ। ଫିକା ନୀଳ ରଙ୍ଗ କନଫ୍ୟୁଜ୍ ବ୍ୟକ୍ତି ସହିତ ରହିଥାଏ, ଯିଏ ନିଜ ମନ ସହ ଖାପ କୁହେଇ ରହିପାରେ ନାହିଁ। ଗହରା ଗାଢ ନୀଳ ରଙ୍ଗ ଧର୍ମ ପ୍ରଚାରକ ପାଖରେ ଥାଏ, ଯିଏ କେବଳ ବୁଲିବା ପାଇଁ ମିଶନରେ ରହିଥାଏ, ତା ପାଖରେ ଏହା ରହିବ ନାହିଁ। ଇଣ୍ଡିଗୋ କଲର୍, ବାଇଗଣୀ ଆଉ ଘନ ନୀଳର ମିଶ୍ରଣ, ଗାଢ ନୀଳ ରଙ୍ଗ ଧର୍ମରେ ଯିଏ ଦୃଢ଼ ବିଶ୍ୱାସ ରଖିଥାଏ ତାର ଗାଢ ନୀଳ ରଙ୍ଗର ଓରା ରହିଥାଏ। ଗ୍ରେ କଲର୍ର ଅବିକ୍ଷିପ୍ତ ବ୍ୟକ୍ତିମାନଙ୍କ ଠାରେ ରହିଥାଏ, ଯିଏ କି ଖରାପ ଚରିତ୍ର, ଖରାପ ସ୍ୱାସ୍ଥ୍ୟକୁ ଦର୍ଶାଇଥାଏ। ଯଦି କେଉଁ ରଙ୍ଗ
କେଉଁ ଅଙ୍ଗ ଉପରେ ଗ୍ରେ କଲର୍ର ଅଛି ତାହେଲେ ସେଇ ଅଙ୍ଗ ଖରାପ ହୋଇଯାଇଛି କିମ୍ବା ଖରାପ ହେବାକୁ ଅଛି। ଯଦି ମୁଣ୍ଡ ବିନ୍ଧା ହେଉଛି ଆପଣଙ୍କର ମୂଳ ରଙ୍ଗ ହେଲୋ ରଙ୍ଗ କିଛି ବି ହେଉ ଆପଣଙ୍କ ହେଲୋ ସ୍ଥଳରୁ ଧୂଆଁ ଧୂଆଁ ଗ୍ରେ କଲର୍ର ବାଦଲ ବାହାରିଯିବାର ଦେଖାଯିବ। ଯେତେ ଏତେ ଆମର ବିଚାର ଇଣ୍ଟେନସନ୍ ବଦଳ ଥାଏ। ଓରା ପ୍ରତିକ୍ଷଣ ବ୍ୟକ୍ତିର ବିଚାରର ଖବର ନେଇଥାଏ। ପ୍ରତ୍ୟେକ କି ପିଆନୋରେ ଗୋଟେ ନୋଟ୍ ଗୋଟିଏ ସ୍ୱରକୁ ରିପ୍ରେଜେଣ୍ଟ କରିଥାଏ। ଆମେ ମାନବ ବହୁତ କମ୍ ନୋଟ୍ସ ଶୁଣିପାରିଥାଉ କିମ୍ବା କହିପାରିଥାଉ। ଅଲଗା ଅଲଗା ଫ୍ରିକ୍ୱେନ୍ସିର ନୋଟ୍ସ ଯାହା ସବୁଠାରୁ କମ୍ ଭାଇବ୍ରେସନ୍ ନୋଟ୍ସ ତାକୁ କହିଛନ୍ତି ଟଚ୍, ଯାହାକୁ ଆମେ ଶୁଣିପାରିବାନି କି ଦେଖିପାରିବାନି, କେବଳ ଟଚ୍ କରିପାରିବା, ଯାହା ଠୋସ୍ ପଦାର୍ଥ। ତାଠାରୁ ଅଧିକ ଭାଇବ୍ରେସନ୍କୁ ଆମେ ଶୁଣିପାରିବା ତାହା ସାଉଣ୍ଡର ରହିଥାଏ। ତାଠାରୁ ଅଧିକ ଭାଇବ୍ରେସନ୍ ଫ୍ରିକ୍ୱେନ୍ସିକୁ ଆମେ ଦେଖିପାରିଥାଉ। ଟଚ୍, ସାଉଣ୍ଡ, ସାଇଟ୍ ବ୍ୟତୀତ ଅଧିକ ଫ୍ରିକ୍ୱେନ୍ସିର ରେଡ଼ିଓ ୱେଭ୍ସ ହୋଇଥାଏ। ରେଡ଼ିଓ ୱେଭ୍ ସବୁ ସମୟରେ ଆମ ଚାରିପାଖରେ ଘୁରିଥାଏ, ନା ଆମେ ତାକୁ ଛୁଇଁପାରୁ ନା ଦେଖିପାରୁ। କିନ୍ତୁ ଯଦି ଆମ ପାଖରେ ରେଡ଼ିଓ ବା ଟେଲିଭିଜନ୍ ଥାଏ, ସେ ରେଡ଼ିଓ ୱେଭ୍ସ ଏ ପ୍ରକାର ଫ୍ରିକ୍ୱେନ୍ସିକୁ କମ୍ କରିଥାଏ କି ଆମେ ଗୀତ ଶୁଣିପାରୁ। ଟିଭିରେ ଯାହା ବି ଟେଲିକାଷ୍ଟ ହୋଇଥାଏ ସେଇ କାର୍ଯ୍ୟକ୍ରମକୁ ଦେଖିପାରିଥାନ୍ତି। ଟଚ୍, ସାଉଣ୍ଡ, ସାଇଟ୍ ଏସବୁ ରେଡ଼ିଓ ୱେଭ୍ସ ହିଁ ଅଟେ। ରେଡ଼ିଓ ୱେଭ୍ସରୁ ବେଶୀ ଫ୍ରିକ୍ୱେନ୍ସିର ଯେଉଁ ନୋଟ୍ସ ଥାଏ ତାକୁ ଟେଲିପାଥି ବା କ୍ଲାରୋଭୟାନ୍ସ କୁହାଯାଏ। ଏପରି କିଛି ଶକ୍ତିର ଫ୍ରିକ୍ୱେନ୍ସି ଅଟେ। ଆମର କାର୍ଯ୍ୟ ଏହା ହେବା ଦରକାର କି ଆମର ଯେଉଁ ନୋଟ୍ସ ଅଛି ଆମର ସୀମାର ଯେଉଁ ରେଞ୍ଜ ଅଟେ ତାହାକୁ ଆମେ ବଢ଼େଇ ପାରୁ। ଯଦି ଆମେ ବଢ଼େଇ ପାରିବା ତାହେଲେ ଆମେ ଟେଲିପାଥି ବି କରିପାରିବା, ଆମେ ମାଷ୍ଟରଙ୍କର ହେଭେନ୍ଲି ଶବ୍ଦ ବି ଶୁଣିପାରିବା, କ୍ଲେରୋଭୟାନ୍ସ ବି ହୋଇପାରିବା, ବହୁତ ଶକ୍ତିର ଆମେ ବିକାଶ କରିପାରିବା। ଦୃଷ୍ଟି ଆଉ ଧ୍ୱନିରେ ସମ୍ବନ୍ଧ ଥାଏ। ଦୃଷ୍ଟି ରଙ୍ଗ ରଙ୍ଗକୁ ବୈଦ୍ୟୁତିକ ଉପକରଣରେ ସ୍କାନର ତଳେ ରଖାଯାଏ ତାହେଲେ ପ୍ରତ୍ୟେକ ରଙ୍ଗ ଏକ ସଙ୍ଗୀତ ସ୍ୱରକୁ ବତାଇଥାଏ। ଯଦି ପ୍ରତ୍ୟେକ ରଙ୍ଗ ଏକ ସଙ୍ଗୀତ ସ୍ୱରକୁ ବତାଇଥାଏ ତାହେଲେ ଆପଣ ଚିତ୍ରକୁ ଦେଖି କହିପାରିବେ କି ତା ହାରମୋନିୟସ୍ କର୍ଣ୍ଣପ୍ରିୟ ସଙ୍ଗୀତ ଅଟେ କି ନୁହେଁ। ଏଇଟା ଟିକେ ଇଏ ଲାଗୁଛି କିନ୍ତୁ ଏଇଟା ସତ, ଏମିତି ମୁଁ ବି ଦେଖିଛି। ରଙ୍ଗ ହୋଇପାରେ କିନ୍ତୁ ଆପଣ ତାର ସଙ୍ଗୀତ ସ୍ୱରକୁ ଅନୁମାନ ଲଗେଇ ପାରିବେ। ଭିବକ୍ୟୁରକୁ ଯଦି ତଳପଟୁ ନେବା ତାହେଲେ ଲାଲ, କମଳା, ହଳଦିଆ, ସବୁଜ, ନୀଳ, ଘନ ନୀଳ, ବାଇଗଣୀ, ସା ରେ ଗା ମା ପା ଧା ନି ପଶ୍ଚିମ ସଙ୍ଗୀତ ହିସାବରେ ଆମ ଭାରତୀୟ ସଙ୍ଗୀତ ନୋଟ୍ ହିସାବରେ କରିବା ତାକୁ। ସା ବାଇଗଣୀ, ରେ ଘନ ନୀଳ, ଗା ନୀଳ, ମା ସବୁଜ, ପା ହଳଦିଆ, ଧା କମଳା, ନି ଲାଲ, ଏପରି କରି ସବୁ ରଙ୍ଗର ଏକ ସ୍ୱର ହୋଇଥାଏ। ସବୁ ରଙ୍ଗକୁ ବେସ୍ କରି ଏକ ଏକ ଗ୍ରହ ଅଛି, ଯେପରି ମଙ୍ଗଳ ଗ୍ରହର ରଙ୍ଗ ଲାଲ, ସୂର୍ଯ୍ୟର କମଳା ରଙ୍ଗ, ଶନିର ସବୁଜ ରଙ୍ଗ, ଚନ୍ଦ୍ରର ବାଇଗଣୀ ରଙ୍ଗ, ସେ ସମସ୍ତ ଗ୍ରହ ରଙ୍ଗକୁ ବତେଇଛନ୍ତି। ହିମାଳୟକୁ ଯାଇ ଆମର ପୂର୍ବଜମାନେ ଧ୍ୟାନ କରୁଥିଲେ, ସମସ୍ତ ଗ୍ରହମାନଙ୍କର ପ୍ରଭାବ ପଡ଼ିଥାଏ ବୋଲି ସେ କହିଛନ୍ତି ମନୋଦଶା ଉପରେ। ରାମ୍ପା ବତେଇଥିଲେ କି ଶରୀର ଏଥ୍ରିକୋରାର ବାହାରେ ଏକ କଭରିଂ, ଏକ ସିଥ, ଏକ ଆବରଣ ଅଟେ ଯାହା ତାକୁ ପୁରା ଭାବରେ କଭର କରି ରଖିଥାଏ। ଗୋଟେ ଅଣ୍ଡାର ଉଦାହରଣ ଦେଇ ବତେଇଲେ କି ଅଣ୍ଡାକୁ ଫଟାନ୍ତି, ଗରମ କରିକି ଅଣ୍ଡାର ଖୋଳପାକୁ ବାହାର କଲେ ଗୋଟେ ପତଳା ସ୍କ୍ରିନ୍ର ରହିଥାଏ। ସେହିପରି ଆମର ଓରାର ସ୍କ୍ରିନ୍ ବା ସିଥ ରହିଥାଏ ଯାହା ଭିତରେ ଓରା ଏଥ୍ରିକ୍ ବଡ଼ି ତିନିଟି ସଙ୍କୁଚିତ ହୋଇ ରହିଥାଏ। ଆମର ଯେଉଁପରି ଭାଇବ୍ରେସନ୍ ହୁଏ ଏନର୍ଜି ସେଣ୍ଟରରେ ତାହା ଅନୁସାରେ ଫରକ ପଡ଼ିଥାଏ। ଯେମିତିକି ଏ ବ୍ୟକ୍ତି ଭାବିଥାଏ ଆମର ଯେପରି ଗୋଟିଏ ବିଚାର ଆସିଲା ସେହି ବିଚାର ମସ୍ତିଷ୍କକୁ ହୋଇ ଏଥ୍ରିକ୍ ବଡ଼ି ସୂକ୍ଷ୍ମ ଶରୀରରୁ ଓରା, ଓରାରୁ ସ୍କ୍ରିନ୍ରେ ପ୍ରୋଜେକ୍ଟ ହୋଇଥାଏ। ବିଚାରକୁ ଯଦି କ୍ଲେରୋଭୟାଣ୍ଟ ଆମର ସାମ୍ନାରେ ଛିଡ଼ା କରାଯାଏ ସେ ଆମ ବିଚାର କେହି କ୍ଲେରୋଭୟାଣ୍ଟ ସାମ୍ନାରେ ଯଦି ଆମ ବିଚାରକୁ ଆଗକୁ ନିଆଯାଏ ସିଏ ଆମ ବିଚାରକୁ ପୂର୍ଣ୍ଣ ଭାବରେ ଦେଖିପାରେ। ଆମେ ଯାହା ଅତୀତରେ କରିସାରିଛନ୍ତି ତାକୁ ମଧ୍ୟ ସେ ଦେଖିପାରେ। ଏହା କାଳ୍ପନିକ ଲାଗିପାରେ କିନ୍ତୁ ଏହା ସତ। ଯାହା ବି ଆମେ କହୁଛେ ତାହା ସବୁଦିନ ପାଇଁ ବ୍ରହ୍ମାଣ୍ଡରେ ଭାଇବ୍ରେସନ୍ ରୂପରେ ରହିବ।
ଯଦି ଆପଣ ପାଖରେ ଏପରି ଏକ ଉପକରଣ ଥାଏ ଯାହାଦ୍ୱାରା ଆପଣ ବହୁତ ଦୂର ଦୂର ପର୍ଯ୍ୟନ୍ତ ଯାଇପାରନ୍ତି, ତାହେଲେ ଆପଣ ସେ ଉପକରଣ ମାଧ୍ୟମରେ ଆର୍ଥର ଫର୍ମେସନକୁ ମଧ୍ୟ ଦେଖିପାରିବେ। ଯେତେବେଳେ ପୃଥିବୀର ନିର୍ମାଣ ହୋଇଥିଲା ସେତେବେଳେ ଯେଉଁ ପ୍ରକାଶ ବିସ୍ଫୋଟ ହୋଇଥିଲା ତାହା ସବୁଦିନ ବିଦ୍ୟମାନ ରହିବ, କିନ୍ତୁ ଆପଣଙ୍କୁ ତୁରନ୍ତ ସେ ଜାଗାକୁ ପହଞ୍ଚିବାର ଅଛି। ଆଉ ସେଠାରୁ ଆପଣ ଦେଖିବେ ତ ଆପଣ ପୃଥିବୀର ନିର୍ମାଣକୁ ମଧ୍ୟ ଦେଖିପାରିବେ, ପୃଥିବୀରେ ଯାହା ଲକ୍ଷ ଲକ୍ଷ ବର୍ଷ ପୂର୍ବେ ହୋଇଛି। ଯଦି ତାକୁ ଆପଣ ଦେଖିପାରନ୍ତି ତେବେ ଗୋଟେ କ୍ଲେରୋଭୟାଣ୍ଟ ଆପଣଙ୍କ ଅତୀତରେ ସବୁ କାର୍ଯ୍ୟକୁ କ'ଣ ଦେଖିପାରିବନି? ଏହିପରି ସେ କମ୍ପେୟାର କରିକି ବତେଇଛନ୍ତି, ବହୁତ ପୂର୍ବରୁ ଆମ ପୂର୍ବଜମାନେ ଓରାକୁ ଦେଖିବାରେ ସକ୍ଷମ ଥିଲେ, କିନ୍ତୁ ମନୁଷ୍ୟ ସବୁ ଜିନିଷର ଦୁରୁପଯୋଗ କରିଥାଏ। ବିଜ୍ଞାନ ହେଉ କି ଚିକିତ୍ସା ହେଉ, ଓରାକୁ ଦେଖିବାକୁ ମଧ୍ୟ ସେ ଦୁରୁପଯୋଗ କଲା। ଆଉ ଏହି ମହାନ ଉପହାରକୁ ପ୍ରକୃତି ଆମଠାରୁ ଛଡ଼େଇ ନେଇଥିଲା, କିନ୍ତୁ ଏବେ ମଧ୍ୟ ଆମର ଅବଚେତନ ମନରେ, ସବକନସିଅସ୍ ମାଇଣ୍ଡରେ ତାହା ଅଛି। ତାର ଅନୁଭୂତି ଆମେ କରିପାରିଥାଉ, ଯେପରି କେହି ବ୍ୟକ୍ତିଙ୍କ ସହିତ ଆପଣ ମିଶନ୍ତି, ତା ସହିତ କଥା ନ ହୋଇଥିଲେ ମଧ୍ୟ ଆପଣଙ୍କୁ ସେ ପସନ୍ଦ ଆସିଥାଏ। ଏହା ଓରାର ହାର୍ମୋନିୟସ୍ ନେଚର୍, ଅର୍ଥାତ୍ ଆପଣ ଓରା ତାର ଓରା ସହ ଆପଣଙ୍କ ଓରା ତାର ଓରା ମ୍ୟାଚ୍ ହୋଇଯାଏ। ଯଦି କାହାଠାରୁ ଆପଣ ଦୂରେଇ ଯାଆନ୍ତି ତାହା ମଧ୍ୟ ଆପଣ ତା ସହିତ ଓରା ସହିତ ଖାପ ଖୁଆଏନି, ସେଥିପାଇଁ ଆପଣ ତାକୁ ପସନ୍ଦ କରିନଥାନ୍ତି। ଗ୍ରୁପ୍ସ ମଧ୍ୟରେ ସେମ୍ ଓରା ଲୋକମାନଙ୍କର ଗ୍ରୁପ୍ ହୋଇଥାଏ, ସେମ୍ ଭାଇବ୍ରେସନର, ଯେଉଁମାନଙ୍କର ସେମ୍ ଫ୍ରିକ୍ୱେନ୍ସି ଥିବ ସେମାନେ ସେଇ ଗ୍ରୁପ୍ରେ ଆକର୍ଷଣ ରହିବେ। ସେଥିପାଇଁ ଆମେ ଦେଖିଥାଉ ଯେ ପିଲା ପିଲାମାନଙ୍କ ମଧ୍ୟରେ ମଧ୍ୟ ଗ୍ରୁପ୍ ହେଇ ସେମାନେ ସମବୟସ୍କ, ତଥାପି ତାଙ୍କର ଗୋଟେ ଗୋଟେ ଗ୍ରୁପ୍ ବନିଥାଏ। ସେ ଯିଏ ସେ ଗ୍ରୁପ୍ର ଲିଡର୍ ହୋଇଥାଏ ତାର ବେଶୀ ଭାଇବ୍ରେସନ୍ ଥାଏ, ଫ୍ରିକ୍ୱେନ୍ସି ଥାଏ। ଆମେ ଓରାର ଭାଇବ୍ରେସନକୁ ବଢ଼େଇ ପାରିବା ଧ୍ୟାନ ଦ୍ୱାରା, ଶରୀରରେ ଓଭର ସେଲ୍ଫର ଓରାକୁ ମଧ୍ୟ ବଢ଼େଇ ପାରିବା। ପୂର୍ଣ୍ଣ ପ୍ରୟାସ ଆମର ହେବା ଦରକାର କି ଆମର ଭାଇବ୍ରେସନକୁ ଆମେ ବଢ଼ାଉ, ଯେଉଁ ରଙ୍ଗର ଅଭାବ ଅଛି ଆମେ ସେଇ ରଙ୍ଗକୁ ଆଣିପାରିବା। ଏ ଜୀବନ କେବଳ ପୃଥିବୀ ଉପରେ ରହିନଥାଏ, ଏହା ଉପରେ ଆହୁରି ମଧ୍ୟ ଦୁନିଆ ଅଛି। ଓରା ବ୍ୟକ୍ତିର କ୍ଷମତାର ସୂଚକ ଅଟେ, ପ୍ରତ୍ୟେକ ବ୍ୟକ୍ତି ଭାଇବ୍ରେସନ ଅନୁସାରେ ମ୍ୟୁଜିକାଲ ନୋଟ୍ସ ବାହାର କରିପାରେ। ଆପଣଙ୍କର ବି ଏକ ସ୍ୱର ହୋଇଥିବ ଯାହା ଆପଣ ଉତ୍ସର୍ଗ କରିଥାନ୍ତି। ସୁକ୍ରାତ ନିଜର ଭାଗ୍ୟ ପରିବର୍ତ୍ତନ କରି ଦାର୍ଶନିକ ହୋଇଥିଲେ, ଏହା ଅସମ୍ଭବ ନୁହେଁ। ବ୍ୟକ୍ତିର ମୂଳ ରଙ୍ଗ ତାହା ରହିବ ଯେପର୍ଯ୍ୟନ୍ତ ତାର ଚରିତ୍ର ସୁଧରି ନ ଯାଇଛି। କର୍ଣ୍ଣପ୍ରିୟ ସଙ୍ଗୀତ ଆମର ବ୍ରେନ୍ ୱେଭ୍ସରେ ପରିବର୍ତ୍ତନ ଆଣିଥାଏ, ସଙ୍ଗୀତ ଆଉ ବିଚାର ମଧ୍ୟରେ ସମ୍ବନ୍ଧ ରହିଥାଏ। ଯଦି ଜଣେ ଭଲ ନେତା ହୋଇଥାଏ ତାହେଲେ ସେ ନ୍ୟାସନାଲ ଆନ୍ଥେମକୁ ଏପରି ବନେଇବ ଯେଉଁଥିରେ ଦେଶଭକ୍ତିର ସକାରାତ୍ମକ ଭାବନା ସୃଷ୍ଟି ହେବ। ଆପଣ ଏହା ନିଜେ ଅନୁଭବ କରିଥିବେ, ଆମର ଜନମନଗନ ସଙ୍ଗୀତ ଶୁଣିଲେ ଦେଶ ପ୍ରେମରେ ବିଭୋର ହୋଇଯାଆନ୍ତି। ସେ କହିଛନ୍ତି ଯେ ଆମର ସବକନସିଅସ୍ ମାଇଣ୍ଡକୁ କେହି ବି ଟ୍ରିଗର ବା ପ୍ରୋଗ୍ରାମିଂ କରିପାରେ, କାରଣ ସବକନସିଅସ୍ ମାଇଣ୍ଡ ଆମ ପୁରା ମନର 9 ଭାଗ ହୋଇଥାଏ, ଚେତନ ମନ ମାତ୍ର 1 ଭାଗ ହୋଇଥାଏ। ଆମେ 7 ନମ୍ବର ଚାପ୍ଟରକୁ ଯିବା। ଏଠାରେ ଓରାକୁ ଦେଖିବା ପାଇଁ ଏକ୍ସପେରିମେଣ୍ଟ ବତେଇଛନ୍ତି ସେ। ଓରାକୁ ଦେଖିବା ପାଇଁ ବହୁତ ଧୈର୍ଯ୍ୟର ଆବଶ୍ୟକତା ରହିଛି। ଯଦି ବିଶ୍ୱାସର ସହିତ, ଇମାନଦାରୀର ସହିତ ଅଭ୍ୟାସ କରିବେ ତାହେଲେ ଆରାମରେ ଦେଖିପାରିବେ। ଯେମିତିକି ମୁଁ ଗୋଟେ ସଫା ପୋଷାକ ପିନ୍ଧିକି ଓରାକୁ ଦେଖିବି ବୋଲି ଆପଣ ଚିନ୍ତା କରିପାରନ୍ତି, କିନ୍ତୁ ସେ ଆପଣ କେତେ ବି ସଫା ପୋଷାକ ପିନ୍ଧନ୍ତୁ ତଥାପି ପ୍ରକୃତ ଓରା ପାଇବେନି, କାରଣ ସେ ପୋଷାକ କିଏ ନା କିଏ ସଫା କରିଥିବ। ତାର ବିଚାର ସେ କପଡ଼ାରେ ରହିଯାଏ, ତାର ଇମ୍ପ୍ରିଣ୍ଟ, ଯେପରି ଆମର ଘରର ଯଦି କେହି ମେଡ୍ସ ହେଲେ କି କେହି ବାହାରକୁ ଆମେ ତାକୁ ଆଇରନ୍ କରିବାକୁ ଯଦି ଦେଲେ, ଯଦି ଆମ ନିଜର ନିଜେ ସବୁ କରୁଛନ୍ତି ତାହେଲେ ଆପଣଙ୍କ ଓରା ତଥାପି ଆପଣଙ୍କର ମନଦଶା ଉପରେ ନିର୍ଭର କରେ, କାରଣ ସେତେବେଳେ ମନଦଶାର ଇମ୍ପ୍ରିଣ୍ଟ ରହିଯାଇଥାଏ, ଆପଣଙ୍କ ଓରାରେ ସେ ସବୁ ମିକ୍ସ ହୋଇଯାଇଥାଏ। ତେଣୁ ଆପଣ ଦୂଷିତ ଓରାକୁ ଦେଖନ୍ତୁ ନାହିଁ, ପ୍ରକୃତ ଓରା ଦେଖିବା ପାଇଁ ଆପଣଙ୍କୁ ନଗ୍ନ ହେବାକୁ ପଡ଼ିବ। ଯଦି ବିଚାରରେ ଶୁଦ୍ଧ ଅଛି ତାହେଲେ ଓରାକୁ ଶୁଦ୍ଧ ଭାବରେ ଆପଣ ଦେଖିପାରିବେ। ଯେମିତିକି ନିଜର ବାଥରୁମରେ ଗାଧୋଇ ଆସି ଫୁଲ ଦର୍ପଣ ଆଗରେ ଛିଡ଼ା ହେଇଯିବେ, ଆପଣ ପଛରେ ଗୋଟେ ଲ୍ୟାମ୍ପ ରଖିବେ ଯାହାକି ଡିମ୍ ଲାଇଟ୍ ଦେଖାଯାଉଥିବ, ସେତେବେଳେ 45 ବର୍ଷ ପୁରୁଣା ଯାହା ୟୁଜ୍ ହେଉଥିଲା ସେ ହିସାବରେ ସେ କହିଛନ୍ତି, କିନ୍ତୁ ଆମେ ଆମର ଏବେ ତ ଲାଇଟ୍ ଆସିଗଲାଣି,
ନିଜର ପୂର୍ଣ୍ଣ ଶରୀରକୁ ଦେଖନ୍ତି ତ ଆପଣଙ୍କୁ ନୀଳ ରଙ୍ଗର ଆଭା ଦେଖାଯିବ, ଯାହା ଏଥ୍ରିକ୍ ରହିବ। ଆପଣ ପ୍ରଥମେ ଏଥ୍ରିକ୍କୁ ଦେଖିବେ, ତାପରେ ଅଭ୍ୟାସ କରି ଓରାକୁ ମଧ୍ୟ ଦେଖିପାରିବେ। ଧୈର୍ଯ୍ୟ ରଖନ୍ତୁ, ଯଦି ଥରେ ଦୁଇଥର ଆପଣଙ୍କୁ ନ ଦେଖାଗଲା, ଅଭ୍ୟାସ କରନ୍ତୁ, ଦେଖିପାରିବେ। ଓରା ଦେଖିବା ବେଳେ ଆପଣ ବେଶୀ ଖାଇନଥିବେ କିମ୍ବା ଭୋକିଲା ନଥିବେ। ଆମେ ଏବେ 8 ଚାପ୍ଟରକୁ ଯିବା, ଯାହାକି ଆଷ୍ଟ୍ରାଲ ଟ୍ରାଭେଲ, ସୂକ୍ଷ୍ମ ଯାତ୍ରା ଉପରେ ଦିଆଯାଇଛି। ସୂକ୍ଷ୍ମ ଯାତ୍ରା କରିବା କନସିୟସଲି ଦୁନିଆରେ ସବୁଠାରୁ ରୋମାଞ୍ଚକର ଜିନିଷ ଅଟେ। ପ୍ରଥମେ ଏଥ୍ରିକ୍ ବଡ଼ି, ଓରା, ଶରୀରର ମଲିକୁଲାରକୁ ଆମେ ପ୍ରଥମେ ବୁଝିବାକୁ ପଡ଼ିବ, ତାହେଲେ ଯାଇ ଆମେ ସୂକ୍ଷ୍ମ ଯାତ୍ରା କରିବାର ପ୍ରସ୍ତୁତି କରିପାରିବା। ଶରୀର ପ୍ରୋଟୋପ୍ଲାଜମର ପିଣ୍ଡ ଅଟେ। ଆମର ଶରୀର ଏଇ ଜାଗାରେ ରହିଥାଏ। ଶରୀର ତୁଳନାରେ ସେ ପୋଷାକ ସହ କରିଛନ୍ତି କି ଆମେ ଏଇ ସଂସାରରେ ଆସି କପଡ଼ା ପୋଷାକ ପରି ଏଇ ଶରୀରକୁ ଧାରଣ କରନ୍ତି। ମୃତ୍ୟୁ ସମୟରେ ଏଇ ପୋଷାକକୁ ପକେଇ ଦେଇ ଆମେ ଆଗକୁ ଚାଲିଯାଆନ୍ତି। ଏହା ସମ୍ପୂର୍ଣ୍ଣ ସତ। ସେ ଉଦାହରଣ ଦେଇ କହିଲେ, ଯଦି ଗୋଟିଏ ଗ୍ଲାସରେ ଗୋଟିଏ ଜିନିଷ ଯେ ପାଣିରେ ଗ୍ଲାସରେ ଫୁଲ୍ ପାଣି ନେଇ ଆସିବେ, ସେଥିରେ ଆପଣ ଯଦି ଗୋଟେ ଚାମଚ ବାଲି ଢାଳିଦେବେ, ତାହେଲେ ବାଲିର ପରମାଣୁ ଘନୀଭୂତ ହୁଏ ନାହିଁ, ସେହି ବାଲିର ପରିମାଣର ପାଣି ବାହାରକୁ ବାହାରି ଆସେ। ସେହି ପାଣିରେ ଯଦି ଚିନି ଢାଳିବେ, ତାହେଲେ ସେ ପାଣିର ଅଣୁ ପରମାଣୁ ସହ ମିଶିଯାଏ, ତେଣୁ ତାହା ପାଣିରେ ମିଳେଇଯାଏ। ସେଥିପାଇଁ କେତେ ଇଜିଲି ବୁଝାଇଦେଲେ, ସେଥିପାଇଁ ପାଣିରେ ଚିନି ମିଶିଯାଏ। ତ ପାଣିର ଅଣୁମାନଙ୍କ ଗ୍ୟାପ୍କୁ ଚିନି ଭରି ଦେଇଥାଏ। ଗୋଟେ ସ୍ଥାନରେ ଦୁଇଟି ବସ୍ତୁ ଏହିପରି ଭାବରେ ରହିପାରନ୍ତି। ସେ ଏକ୍ସାମ୍ପଲ୍ ଦେଇଛନ୍ତି ଯେ ଆତ୍ମା ଶରୀର ଦୂର ଦୂର ଯାଏ ବ୍ୟାପ୍ତ। ଆମ ଶରୀର, ଆମେ କେବଳ ଫିଜିକାଲ ବଡ଼ି ନୁହଁ, ଏଥିରେ ସୂକ୍ଷ୍ମ ଶରୀର, ଏମିତି କାରଣ ଶରୀର, ମହାକାରଣ ଶରୀର, 7ଟି ଶରୀର ଆମର ବ୍ୟାପ୍ତ। ଅତି ସୂକ୍ଷ୍ମରୁ ସୂକ୍ଷ୍ମତର ଶରୀର ସେ ଗୋଟିଏ ଜାଗାରେ ହିଁ ଅଛି। ସବୁ ଆମ ଭିତରେ ଅଛି, ଯିଏ ବିନା ସ୍ଥାନରେ ଆମ ଭିତରେ ଅଛି। ଆତ୍ମାର ଶରୀର ଦୂର ଦୂର ଯାଏ ଏପରି ଭାବରେ ବ୍ୟାପ୍ତ। ଆମ ଶରୀର ସିଲଭର କର୍ଡ଼ ସହ ଯୋଡ଼ି ହେଇକି ଥାଏ। ଏ ସିଲଭର କର୍ଡ଼ ଆମର ଓଭର ସେଲ୍ଫ ସହ ଯୋଡ଼ି ହୋଇଥାଏ। ଆମେ ସେଠି ଗୋଟିଏ ଗୋଟିଏ ମିନିଟ୍ର ରେକର୍ଡ଼ିଂ ସେଣ୍ଡ କରୁଛେ। ମୃତ୍ୟୁ ସମୟରେ ସିଲଭର କର୍ଡ଼ ଅଲଗା ହୋଇଯାଏ। ଆମେ ସୂକ୍ଷ୍ମ ଯାତ୍ରା କରିଥାନ୍ତି। ପ୍ରତ୍ୟେକ ବ୍ୟକ୍ତି ନିଦ୍ରା ସମୟରେ ସୂକ୍ଷ୍ମ ଯାତ୍ରା କରିଥାନ୍ତି। ନିଦରେ ମଧ୍ୟ ନିଜର ପିଲାମାନଙ୍କୁ, ପ୍ରିୟଜନମାନଙ୍କୁ, ମୃତ ବ୍ୟକ୍ତିମାନଙ୍କୁ, ପୂର୍ବଜମାନଙ୍କ ପାଖକୁ ଯାଇ ସେମାନଙ୍କ ସହିତ କଥା ହେଇ ଆସନ୍ତି। ସେମାନଙ୍କ ଗାଇଡ଼ାନ୍ସ ବି ନେଇକି ଆସିଥାନ୍ତି। ଯଦି ଜାଗ୍ରତରେ ସୂକ୍ଷ୍ମ ଯାତ୍ରା କରନ୍ତି, ତାହେଲେ ଆତ୍ମାର ସୁନ୍ଦର ଦୁନିଆକୁ ଦେଖିପାରିବେ। ଆଖି ପଲକରେ ଆପଣ ଦୂର ଦୂରକୁ ଦେଖିପାରନ୍ତି। ମହାନ ପାଠାଗାରକୁ ଯାଇ ସବୁ ଭାଷାରେ ସ୍ୱାଧ୍ୟାୟ ମଧ୍ୟ କରିପାରନ୍ତି। ଭାଷାର ସମାନ କିଛି ନଥାଏ, ସୀମା ନଥାଏ। ଯେମିତିକି ଆପଣ ହିନ୍ଦୀ, ଓଡ଼ିଆ, ଇଂଲିଶ, ତେଲୁଗୁ ଏତିକି ଜିନିଷ ଜାଣିଛନ୍ତି, କିନ୍ତୁ ତାଠୁ ବେଶୀ ଜିନିଷ ଆପଣ ପଢ଼ିପାରିବେନି ଆପଣଙ୍କୁ ଦେଲେ। କିନ୍ତୁ ଯଦି ଆପଣ ସେଇ ସୂକ୍ଷ୍ମ ହିସାବରେ ଯଦି ପାଠାଗାରକୁ ଯାଆନ୍ତି, ତ ଆପଣଙ୍କର କୌଣସି ଲିମିଟେଡ୍ ଜିନିଷ ନଥାଏ। ଆପଣ ସବୁକିଛି ପଢ଼ିପାରନ୍ତି, ସବୁକିଛିର ଜ୍ଞାନ ନେଇପାରନ୍ତି। ସେ ଜ୍ଞାନ ବି ଅନନ୍ତ ହୋଇକି ଥାଏ। ଭାଷା ବି ଅନନ୍ତ ଭାଷା, ଯେତିକି ଭାଷା ଅଛି ଆପଣ ସବୁ ଶିଖିପାରିବେ। ପିଲାମାନେ କାହା କାହା ସହିତ ମଝିରେ କଥା ହୁଅନ୍ତି ଆପଣ ଦେଖିପାରନ୍ତି। ସେମାନେ ନେଚର ସ୍ପିରିଟ୍ ସହିତ କଥା ହୁଅନ୍ତି, ଆଞ୍ଜେଲମାନଙ୍କ ସହିତ। ଯଦି ଆମେ ତାଙ୍କୁ ଗାଳି କରୁ ଯେ ତୁମେ କାହାକୁ ସହିତ କଥା ହେଉଛ, ଏଇଟା ଠିକ୍ ନୁହଁ, ତାହେଲେ ସେମାନେ ସେଲ୍ଫ ହାଇପ୍ନୋଟାଇଜ୍ ନିଜକୁ କରିଦିଅନ୍ତି। ଆଉ ସେମାନେ ଯେ ନାଇଁ, ଏଇଟା ବୋଧେ ମୋର ସତରେ ମୋର ଭ୍ରମ, ସେମାନେ ନେଚର ସ୍ପିରିଟ୍ ମଧ୍ୟ ଆଉ ସେମାନଙ୍କୁ ଦେଖାଯାଏ ନାହିଁ, ତାଙ୍କ ସହିତ ସେ ତାଙ୍କର କନେକ୍ସନ୍ କଟିଯାଏ। ଏମାନେ ବଡ଼ ହେଇକି ପୁଣି ଭୁଲି ଯାଆନ୍ତି ସବୁ ଜିନିଷ, ପୁଣି ନିଜ ପିଲାମାନଙ୍କୁ ସେହିପରି ଜିନିଷ ରୋକନ୍ତି। ପ୍ରକୃତି ଆମକୁ ଗିଫ୍ଟ ଦେଇଥାଏ, ତାକୁ ଆମେ ହରାଇ ଦିଅନ୍ତି। ମନୁଷ୍ୟକୁ ଅଜ୍ଞାନତା, ନକାରାତ୍ମକତା କାରଣରୁ ଯେଉଁ ଚମତ୍କାରୀ ହିଲିଂ ଜ୍ଞାନ ଆମକୁ ଲାଭାନ୍ୱିତ ହୋଇପାରିଥାନ୍ତି, ଯାହାଦ୍ୱାରା ଆମେ ସେଥିରୁ ବଞ୍ଚିତ ହୋଇଯାଆନ୍ତି। ନେଚର ସ୍ପିରିଟ୍ ସେମାନଙ୍କୁ ସାହାଯ୍ୟ କରନ୍ତି ଯେଉଁମାନେ ତାଙ୍କ ଉପରେ ବିଶ୍ୱାସ ରଖିଥାନ୍ତି।
ଇଚ୍ଛା ଅନୁସାରେ ବହୁତ ଜାଗ୍ରତରେ ସ୍ୱପ୍ନରେ ସୂକ୍ଷ୍ମ ଯାତ୍ରା କରି ଜ୍ଞାନ ନେଇ ଆସିଥାନ୍ତି। ଏଥିପାଇଁ ଆମକୁ ଦରକାର ଦୃଢ଼ ବିଶ୍ୱାସ। ଆଉ ଆମକୁ ଡର ଲାଗିବା କଥା ନୁହେଁ, ଡର ହେଉଛି ସବୁଠୁ ବଡ଼ ବାଧା। ଆପଣ କେତେ ବି ଦୂରରେ ଥାଆନ୍ତୁ, ଶରୀର ଆପଣଙ୍କୁ ଚେତାବନୀ ଦେଇକି ପାଖକୁ ଡକେଇଥାଏ। ଗୋଟେ ଆଖି ପଲକରେ କେତେ ବି ଦୂରରେ ଯାଆନ୍ତୁ, ସାଙ୍ଗେ ସାଙ୍ଗେ ଆପଣଙ୍କ ଆଷ୍ଟ୍ରାଲ ବଡ଼ି ଆପଣଙ୍କ ଶରୀରରେ ପ୍ରବେଶ ହୋଇଯାଇଥାଏ। ସୂକ୍ଷ୍ମ ଯାତ୍ରାର ଦ୍ୱିତୀୟ ବାଧା ହେଉଛି ଆମର ବିଚାର ବା ବୁଦ୍ଧି। ବିଚାର ବୁଦ୍ଧି ମଧ୍ୟ ଡରେଇଥାଏ। ସେ କହିଛନ୍ତି ଯେ ବିଚାର ସେଇଠି ଥାଏ ଯେଉଁଠି ତମେ ଧ୍ୟାନ କେନ୍ଦ୍ରିତ କରିଥାଅ। ବିଚାର ଆମେ ଯେଉଁଠି ମଧ୍ୟ ରଖିବା, ଆମେ ଆମର ଥଟ୍କୁ ଏକାଗ୍ର କରିପାରିବା। ଆମକୁ ସବୁବେଳେ ଆମର ଓଭର ସେଲ୍ଫ ବଞ୍ଚେଇଥାଏ ସବୁ ଜିନିଷରୁ। ଯେମିତିକି ଆପଣ ଚାଲି ଚାଲିକି ଯାଉଛନ୍ତି, ଗୋଟେ ଗାଡ଼ି ପଛରୁ ଆସୁଛି, ଆପଣ କୁଦିକି ଆର ପାର୍ଶ୍ୱକୁ ଚାଲିଯିବେ। ଓଭର ସେଲ୍ଫରୁ ସାଙ୍ଗେ ସାଙ୍ଗେ ମେସେଜ୍ ଆସେ ଆପଣଙ୍କ ଆଡ୍ରିନାଲିନ୍କୁ। ଯେମିତିକି ବିଲେଇ ଜନ୍ତୁମାନେ ମଧ୍ୟ ସହଜରେ ସୂକ୍ଷ୍ମ ଯାତ୍ରା କରିଥାନ୍ତି, ଆମକୁ ମଧ୍ୟ ତାକୁ ବିକ୍ଷିପ୍ତ କରିବାକୁ ପଡ଼ିବ, ନିଜର ବିଚାରକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଏ ଅଧ୍ୟାୟର ଅନ୍ତରେ ବିଚାରକୁ ନିୟନ୍ତ୍ରଣ କରିବା ପାଇଁ ଏକ୍ସରସାଇଜ୍ ମଧ୍ୟ ଦିଆଯାଇଛି, ଆପଣ ଯାଇକି ସେଠି ଅଧ୍ୟୟନ କରିପାରିବେ, ଯାହାକି ଶୂନ୍ୟତାକୁ ଅଭ୍ୟାସ କରିବା ଦ୍ୱାରା ଆପଣ ତାକୁ ପାଇପାରିବେ। ଏହାକୁ ଜ୍ଞାନ ଦ୍ୱାରା, ନିଜ ଜ୍ଞାନ ଦ୍ୱାରା, ଅଭ୍ୟାସ ଦ୍ୱାରା ଆପଣ ପ୍ରାପ୍ତ କରିପାରିବେ, ନିଜର ସୁପ୍ତ ଶକ୍ତିକୁ ଜାଗ୍ରତ କରିପାରିବେ। ଲୋପସାଙ୍ଗ୍ରାମ୍ପା ନବମ ଅଧ୍ୟାୟରେ କହିଛନ୍ତି ନିଜେ କେମିତି ଆଷ୍ଟ୍ରାଲ ଟ୍ରାଭେଲ କରିବେ। ଆପଣ ଆରାମଦାୟକ ଗଦିରେ ଶୋଇଯାଆନ୍ତୁ, ଶରୀରକୁ ପୁରା ଢିଲା ଛାଡ଼ି ଦିଅନ୍ତୁ, ଆପଣଙ୍କୁ କେହି ମଝିରେ ବିଘ୍ନ ଯେମିତି ସୃଷ୍ଟି କରିବେ ନାହିଁ। ମନକୁ ପ୍ରଫୁଲ୍ଲ ରଖନ୍ତୁ, ଏକାଗ୍ର କରି ସୂକ୍ଷ୍ମ ବିନ୍ଦୁ ଉପରେ କେନ୍ଦ୍ରୀଭୂତ କରନ୍ତୁ। କିଛି କ୍ଷଣ ପରେ ଆଖି ବନ୍ଦ କରି ନିଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦିଅନ୍ତୁ। କେବଳ ଭୌତିକ ଶରୀରରୁ ସୂକ୍ଷ୍ମ ଶରୀରକୁ ବାହାର କରିବା ବିଷୟରେ ଚିନ୍ତା କରନ୍ତୁ ଏବଂ ପୁରା ଶରୀରକୁ ଧ୍ୟାନ ଦିଅନ୍ତୁ। କିଛି କ୍ଷଣ ପରେ ଅନୁଭବ କରିବେ ଧୀରେ ଧୀରେ ସୂକ୍ଷ୍ମ ଶରୀର ଭୌତିକ ଶରୀରରୁ ଅଲଗା ହୋଇ ଶୂନ୍ୟକୁ ଉଠିବାରେ ଲାଗିଛି। ସୂକ୍ଷ୍ମ ଶରୀରକୁ ଉପରକୁ ଉଠିବାକୁ ଦିଅନ୍ତୁ। ଆଖି ଖୋଲିବେ ନାହିଁ କି ମନରେ କୌଣସି ଡର ରଖିବେ ନାହିଁ। ଆପଣ ଡରିପାରନ୍ତି, ଝଟକା ବି ଲାଗିପାରେ, ଏ ଝଟକା ଏତେ ଅଧିକା ହୋଇପାରେ, ସୂକ୍ଷ୍ମ ଶରୀର ଭୌତିକ ଶରୀରକୁ ଫେରି ଆସିପାରେ। ତେଣୁ ଆପଣ ଭୟଭୀତ ହେବାର ନାହିଁ, କେବଳ ସୂକ୍ଷ୍ମ ଶରୀର ଯାତ୍ରାକୁ ଅନୁଭବ କରନ୍ତୁ। ଯେତେ ସେତେବେଳେ ଅନୁଭବ କରିବେ, ସୂକ୍ଷ୍ମ ଶରୀର ଧୀରେ ଧୀରେ ବାହାରକୁ ଆସି ଶୂନ୍ୟରେ ଝୁଲୁଥାଏ ଏବଂ ଧୀରେ ଧୀରେ ପହଁରିବାକୁ ଲାଗେ ଚାରିଆଡ଼େ। ସିଲଭର କର୍ଡ ଦ୍ୱାରା ଭୌତିକ ଶରୀର ନାଭି ଠାରୁ ସୂକ୍ଷ୍ମ ଶରୀର ନାଭି ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥାଏ। କିଛି କ୍ଷଣ ପରେ ସୂକ୍ଷ୍ମ ଶରୀର ଗୋଟିଏ ସ୍ଥାନରେ ସ୍ଥିର ହୋଇ ଅବତରଣ କରେ ଏବଂ ଚତୁଃପାର୍ଶ୍ୱକୁ ଦେଖେ ଏବଂ ନିଜ ଭୌତିକ ଶରୀରକୁ ମଧ୍ୟ ଦେଖିବାକୁ ଲାଗେ। ନିଜ ଶରୀରକୁ ଦେଖି ପ୍ରଥମତଃ ଅସଞ୍ଜତ ଅନୁଭବ କରେ। ଆମମାନଙ୍କ ମଧ୍ୟରୁ ବହୁତ ଲୋକ ଭୁଲ ବିଚାର ରଖନ୍ତି ଆମମାନେ କେମିତି ଦେଖାଯାଉଛେ ବୋଲି। ଯେମିତି ପ୍ରଥମ ଥର ନିଜ ଭଏସ୍ ରେକର୍ଡିଂ ଶୁଣିଲେ ଆମକୁ ଆମର ଭଏସ୍ ଅଜବ ଲାଗେ, ଏହା ଆମର ନିଜର ସ୍ୱର ନୁହେଁ। ଆପଣ ଆପଣଙ୍କ ସୂକ୍ଷ୍ମ ଶରୀରରେ କିଛି ସମୟ ରହିବା ପରେ ଆପଣଙ୍କ ଚେତନା ଶକ୍ତି ସ୍ଥାନାନ୍ତରିତ ହୋଇଯାଏ। ଆପଣ ଶୋଇ ରହିଥିବା ଭୌତିକ ଶରୀରକୁ ତଳେ ଥିବାର ଦେଖି ଭୟଭୀତ ହୋଇଯାଆନ୍ତି। ଆପଣଙ୍କ ଶରୀରର ଆକାରକୁ ପସନ୍ଦ କରନ୍ତି ନାହିଁ। ଶରୀରର ରଙ୍ଗ ଚେହେରାକୁ ଦେଖି ବିଚିତ୍ରତା ଅନୁଭବ ହୁଏ ଏବଂ ଭୟ ଆସିପାରେ, ଯେଉଁଥିପାଇଁ ଆପଣ ଶରୀରକୁ ପୁନର୍ବାର ଫେରି ଆସିପାରନ୍ତି। ଆପଣଙ୍କୁ ସେହି ସମୟରେ ଭୟ ନ କରି ବିଚାର କରିବାର ଅଛି, ଆପଣ କ'ଣ କରିବାକୁ ଚାହୁଁଛନ୍ତି, କେଉଁଠିକି ଯିବାକୁ ଚାହୁଁଛନ୍ତି, କ'ଣ ଦେଖିବାକୁ ଚାହୁଁଛନ୍ତି। ଆପଣ ନିଜ ସମ୍ବନ୍ଧୀ, ପରିବାର, ସାଙ୍ଗସାଥି ଯେଉଁମାନେ ଆପଣଙ୍କ ପାଖରୁ ଦୂରରେ ଅଛନ୍ତି, ଆପଣ ସେମାନଙ୍କ ପାଖକୁ ଯାଇ ବହୁତ କମ୍ ସମୟରେ ଆପଣ ଆସିପାରିବେ, ଫେରି ଆସିପାରିବେ। ସୂକ୍ଷ୍ମ ଶରୀର ଏବେ ନିଜ ରୁମ୍କୁ ଛାଡ଼ି ବାହାରକୁ ଆସିଯାଇଛି, ଏବେ ରାସ୍ତା ପାର କରି ଆଗକୁ ବଢ଼ିବାକୁ ହେବ। ଡରନ୍ତୁ ନାହିଁ, କିଛି ବି ଚିନ୍ତା କରନ୍ତୁ ନାହିଁ, ସୂକ୍ଷ୍ମ ଶରୀରକୁ କେହି ଦେଖିପାରିବେ ନାହିଁ, କେହି କିଛି କ୍ଷତି କରିପାରିବେ ନାହିଁ। ଆପଣ ଯେଉଁଠିକି ଯିବା ପାଇଁ ବାଛିଛନ୍ତି ସେ ବ୍ୟକ୍ତିଙ୍କ ଘରର ରାସ୍ତା ବାଛିବାକୁ ହେବ। ଯେଉଁ ରାସ୍ତାରେ ଭୌତିକ ଶରୀର ଯାଉଥିଲେ ସେଇ ରାସ୍ତାରେ ଆଗକୁ ବଢ଼ିବାକୁ ହେବ, ତାପରେ ଅଧିକ ବେଗରେ ଆଗକୁ ବଢ଼ି କାର୍ ଠାରୁ ବି ଅଧିକ ବେଗରେ ସୂକ୍ଷ୍ମ ଶରୀର ଯାତ୍ରା କରିପାରିବ। ଗୋଟେ କ୍ଷଣରେ ଆପଣ ନିଜ ପ୍ରିୟଜନଙ୍କ, ନିଜ ବନ୍ଧୁଙ୍କ,
ନିଜ ସମ୍ବନ୍ଧିକ ଘରେ ପହଞ୍ଚି ପାରିବେ। ଅଭ୍ୟାସ ଦ୍ୱାରା ଆପଣ ଯେଉଁଠିକି ବି ଯିବାର ଚାହିଁବେ ସେଠିକି ଯାଇପାରିବେ। ସମୁଦ୍ର, ମହାସାଗର, ପର୍ବତ, ଦେଶ, ବିଦେଶ, ନକ୍ଷତ୍ର ମଣ୍ଡଳ, ସୂକ୍ଷ୍ମ ଶରୀର ଯେକୌଣସି ଜାଗାକୁ ବି ଭ୍ରମଣ କରିପାରିବ। ସୂକ୍ଷ୍ମ ଶରୀର ରାସ୍ତାରେ କୌଣସି ବାଧା ବିଘ୍ନ ଆସିବ ନାହିଁ, କିନ୍ତୁ ମନରେ ଡର ଆସିପାରେ ମୁଁ ଶରୀରକୁ ଫେରିପାରିବି କି ନାହିଁ। ଉତ୍ତର ହେଉଛି ହର ଯେ ସୂକ୍ଷ୍ମ ଶରୀରର କୌଣସି କ୍ଷତି ହେବ ନାହିଁ, କେହି ବି କିଛି କରିପାରିବେ ନାହିଁ, ହଜିବାର କୌଣସି ସମ୍ଭାବନା ହିଁ ନାହିଁ। ଆପଣଙ୍କ ଶରୀରରେ ଅନ୍ୟ କେହି ପ୍ରବେଶ କରିପାରିବେ ନାହିଁ, ଏହା ଅସମ୍ଭବ। ସୂକ୍ଷ୍ମ ଶରୀର ଆଷ୍ଟ୍ରାଲ ଟ୍ରାଭେଲ କରିବା ବେଳେ ଯଦି କେହି ବ୍ୟକ୍ତି ଆପଣଙ୍କ ଶରୀର ପାଖକୁ ଆସିଯାଏ କିମ୍ବା ବିଘ୍ନ ସୃଷ୍ଟି କରିବାର ସମ୍ଭାବନା ଆସିଯାଏ, ଶରୀର ଏକ ଚେତାବନୀ ପ୍ରସାରଣ କରିଥାଏ। ସେହି ସମୟରେ ସୂକ୍ଷ୍ମ ଶରୀର ବିଚାରର ଗତିରେ ଶରୀରରେ ପ୍ରବେଶ କରିଯାଏ। ତୁରନ୍ତ ଆସିବା ଫଳରେ କିଛି ସାମାନ୍ୟ କ୍ଷତି ହୋଇପାରେ, ମୁଣ୍ଡ ବୁଲାଇପାରେ, କିନ୍ତୁ କିଛି ଆପଣ ଡରନ୍ତୁନି। ସୂକ୍ଷ୍ମ ଯାତ୍ରା ବାରମ୍ବାର ଅନୁଭବ ଦ୍ୱାରା କିଛି ବି କଷ୍ଟ ଅନୁଭୂତି ହୁଏ ନାହିଁ। ଆପଣ ଏହି ସୂକ୍ଷ୍ମ ଯାତ୍ରା ଦ୍ୱାରା କୌଣସି ଦୋକାନ ଜାଗାକୁ ଯାଇପାରିବେ, କିଛି ଜିନିଷ ଦେଖିକି ଆସିପାରିବେ। ଏହା ହେଉଛି ଜିନିଷ ଯେ ଆପଣ କିଛି ନେଇପାରିବେନି କି କିଛି ସେଠୁ ଆଣିପାରିବେ ନାହିଁ। ଯେତେବେଳେ ସୂକ୍ଷ୍ମ ଶରୀର ଭୌତିକ ଶରୀରକୁ ଫେରିବା ପାଇଁ ଚାହିଁବ, ଆପଣଙ୍କୁ ଶାନ୍ତ ରହିବାକୁ ପଡ଼ିବ, ଶରୀର ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଆପଣ ନିଜ ଶରୀରକୁ ଫେରିବାକୁ ଚାହୁଁଛନ୍ତି, ଆପଣ ଯେମିତି ଫେରିବାକୁ ଇଚ୍ଛା କରିବେ ସାଙ୍ଗେ ସାଙ୍ଗେ ସେଇ କ୍ଷଣ ସୂକ୍ଷ୍ମ ଶରୀର ଯେଉଁଠି ବି ଥିବ କ୍ଷଣକ ମଧ୍ୟରେ ଶରୀର ପାଖକୁ ଫେରି ଆସିବ। କ୍ଷଣର ବି 0.00001% ଗତିରେ ସେ ଆପଣଙ୍କ ଦେହକୁ ଫେରି ଆସିବ। ଆପଣ ଆରାମଦାୟକ ଅବସ୍ଥାରେ ଫେରି ଆସିବେ, କିଛି ବି ଆପଣଙ୍କୁ ହେବନି। ସେଥିପାଇଁ ଆପଣ ଭୟ କରନ୍ତୁ ନାହିଁ। ଆପଣଙ୍କୁ ଲାଗିବ ଯେ ଆପଣ କଠୋର ହୋଇଯାଇଛନ୍ତି କି, ବହୁତ କିଛି କପଡ଼ା କୋଟ୍ ପିନ୍ଧିଛନ୍ତି, ପୁରା ଭିଜି ଯାଇଛି, ଓଦା ଓଦା ଲାଗୁଛି। ଶରୀରକୁ ଫେରିବାର ଅନୁଭୂତି ସୁଖଦ ଲାଗେ ନାହିଁ। ସୂକ୍ଷ୍ମ ଦୁନିଆରେ ବହୁତ ପ୍ରକାର ରଙ୍ଗ ଦେଖିଥିଲେ, ବହୁତ ସୁମଧୁର ସ୍ୱର ଧ୍ୱନି ଶୁଣିଥିଲେ, କିନ୍ତୁ ଭୌତିକ ଶରୀରକୁ ଫେରିବା ପରେ ଏସବୁର କିଛି ଅନୁଭୂତି ହୁଏ ନାହିଁ। କିଛି ଚିନ୍ତା କରିବାର ନାହିଁ, ପୃଥିବୀ ପୃଷ୍ଠକୁ ଆପଣ କିଛି ଅନୁଭୂତି କରିବା ପାଇଁ ଆସିଛନ୍ତି। ଅନୁଭୂତିର ଉଦ୍ଦେଶ୍ୟ ପୂରଣ ହୋଇଗଲେ ସଂସାର ଏବଂ ବନ୍ଧନରୁ ଆପଣ ମୁକ୍ତି ହୋଇଯିବେ, ମୁକ୍ତି ପାଇଯିବେ। ମୃତ୍ୟୁ ସମୟ ଆସିଲେ ସୂକ୍ଷ୍ମ ଶରୀର ସିଲଭର କର୍ଡ଼କୁ ଅଲଗା କରି ସବୁଦିନ ପାଇଁ ଭୌତିକ ଶରୀରକୁ ଛାଡ଼ି ଚାଲିଯାଏ। ଆପଣ ସୂକ୍ଷ୍ମ ଯାତ୍ରାର ଅଭ୍ୟାସ ବାରମ୍ବାର କରନ୍ତୁ, ମନର ସବୁ ଭୟ ଦୂର ହୋଇଯିବ। ଆପଣଙ୍କୁ ଆନନ୍ଦ ଆଉ ଖୁସିର ଅନୁଭୂତି ହେବ। ପୃଥିବୀ ଉପରେ ଜୀବନର ଉଦ୍ଦେଶ୍ୟ କ'ଣ? ପୃଥିବୀ ଉପରେ ଜୀବନଠାରୁ ମହତ୍ତ୍ୱପୂର୍ଣ୍ଣ କିଛି ନାହିଁ। ପୃଥିବୀରେ ଏକ ଅଭିନେତାର ରୂପ ନିଅନ୍ତି ଆମେ, କପଡ଼ା ପରି ଶରୀର ବଦଳାନ୍ତି, ପ୍ରତ୍ୟେକ ନାଟକ ଶେଷରେ କିଛି ସମୟ ଅବକାଶ ନିଅନ୍ତି, ଅନ୍ୟ ନାଟକ ନିମନ୍ତେ ଅଲଗା ରୂପରେ ଆସିପାରନ୍ତି। ଆତ୍ମା ଅବିନାଶୀ, କଠିନତାରୁ ମୁକ୍ତ, ରୋଗରୁ ମୁକ୍ତ, ଆମେ ହାଡ଼ ମାଂସର ଶରୀର ଗ୍ରହଣ କରୁ, ଯାହାଫଳରେ ଶିକ୍ଷା ଲାଭ କରିପାରୁ। ଜଣେ ବ୍ୟକ୍ତି ଯିଏ ପ୍ରଥମ ଥର ପାଇଁ ପୃଥିବୀକୁ ଆସିଥାଏ ଅସହାୟ ପ୍ରାଣୀ ପରି ହୋଇଥାଏ, ଯେପରି ଏକ ଛୋଟ ପିଲା ଯିଏକି ନିଜ ପାଇଁ କୌଣସି ଯୋଜନା ବନାଇ ପାରିନଥାଏ, ଅନ୍ୟ ଲୋକଙ୍କ ଦ୍ୱାରା ତା ପାଇଁ ଯୋଜନା ବନାଯାଏ। ଜଣେ ବ୍ୟକ୍ତି, ଜଣେ ଚେତନ ସତ୍ତା ପୃଥିବୀ ଉପରେ ଏକ ଜୀବନ ବିତେଇକି ଓଭର ସେଲ୍ ପାଖକୁ ଚାଲିଯାଏ, ପୁରା ଜୀବନଶୈଳୀ ଏକ ଶିକ୍ଷା ହୋଇଥାଏ। ପ୍ରତ୍ୟେକ ଶିକ୍ଷା ପ୍ରାପ୍ତ କରି ଯେତେବେଳେ ଓଭର ସେଲ୍ ପାଖରେ ପହଞ୍ଚେ, ତାର ଶିକ୍ଷା ଅନୁଯାୟୀ ଗୋଟେ ଶରୀର ଚୟନ କରେ ମାତା ପିତା। ଯଦି ତାକୁ ଧନ ସଞ୍ଚୟର ଶିକ୍ଷା ନେବାକୁ ଅଛି, ତାହେଲେ ସେ ଏକ ଧନୀ ପରିବାରରେ ଜନ୍ମ ନେବ। ଯଦି ତାକୁ ଛୋଟ ଜିନିଷରୁ ବଡ଼ ହେବାର ଅଛି, ସଂଘର୍ଷମୟ ଜୀବନ, ଗରିବ ପରିବାର, ଅନ୍ଧ, ମୁକ, ବଧିର, ଏସବୁ ସେ ଚୟନ କରିବ। କ'ଣ ଶିଖିବାର ଅଛି ସେ ଅନୁସାରେ ସେ ତାର ମାତା ପିତାର ଶରୀର ଚୟନ କରିଥାଏ। ସ୍କୁଲରେ ଶିକ୍ଷା ପଦ୍ଧତି ପରି ଆତ୍ମାର ଦୁନିଆରେ ଜଣେ ମନୁଷ୍ୟ ଜନ୍ମ ହେବାର କିଛି ମାସ ପୂର୍ବରୁ ଆତ୍ମାର ଦୁନିଆରେ ଏକ ସଭାର ଆୟୋଜନ କରାଯାଏ, ଯିଏ ମାନବ ଶରୀରରେ ପ୍ରବେଶ କରିବା ପାଇଁ ଯାଏ। ସେ ଚର୍ଚ୍ଚା କରିଥାଏ କି ଏହି ଶିକ୍ଷା କେଉଁ ଉପାୟରେ ଶିଖାଯାଇପାରେ, ସ୍ପିରିଟ୍ ଆଡ଼ଭାଇଜର୍, ସ୍ପିରିଟ୍ ଗାଇଡ଼୍ଙ୍କ ସହିତ, ଯିଏକି ଏହା ତୟ କରିଥାନ୍ତି କି ଦୁନିଆ ରୂପୀ ସ୍କୁଲରେ ପ୍ରବେଶ କରିବା ଛାତ୍ର ବା ଆତ୍ମା ଏକ ନିଶ୍ଚିତ ବିବାହିତ ଦମ୍ପତିଙ୍କର
ପିଲା କି ଅବିବାହିତ ଯୁଗଳଙ୍କର ପିଲା ରୂପରେ ଜନ୍ମ ନେବ, କ'ଣ ଶିଖିବ ଆଉ କେଉଁ କଠିନ ପରିସ୍ଥିତିରେ ସେ ଗତି କରିବ। ଜଣେ ଚାକର ଅଛି, ଦରିଦ୍ର ଅଛି, ଏଠି ଏହାର ଅର୍ଥ ନୁହେଁ ଯେ ସେ ଆତ୍ମାର ଦୁନିଆରେ ମଧ୍ୟ ଦରିଦ୍ର, ସେ ଉଚ୍ଚକୋଟିର ଆତ୍ମା ହୋଇପାରେ। ଗୋଟିଏ ପିଲାକୁ ତାର ପିତାର କେତେ ଧନ ଅଛି ସେ ହିସାବରେ କିଏ ତୁଳନା କରିପାରେ? ନିଜର ପ୍ରଗତି ଅନୁସାରେ ଆକଳନ କରିବା ଆବଶ୍ୟକ। ଧନ ନୁହେଁ, ଜ୍ଞାନ ଅନୁଭବକୁ ନେଇକି ଯାଇଥାନ୍ତି ଆମମାନେ। ଆଧ୍ୟାତ୍ମିକତାର ସ୍ତର ଯେଉଁଠି ବ୍ୟକ୍ତି ପହଞ୍ଚିଥାଏ, ଏହି ଜୀବନ ଯିଏକି ଯେତେବେଳେ ଆତ୍ମାର ଦୁନିଆକୁ ଫେରିଆସେ, ସେତେବେଳେ ପଛର ସବୁ ଜନ୍ମ ମନେ ପଡ଼ିଯାଏ। ଏଠି ଏହା କୁହାଯାଏ କି ନିଜର ମାତା ପିତାଙ୍କର ସମ୍ମାନ କର, କିନ୍ତୁ ଯେତେବେଳେ ନିଜର ଆତ୍ମଲୋକକୁ ଯାଆନ୍ତି, ପୁନର୍ବାର ନିଜର ମାତା ପିତାଙ୍କୁ ଦେଖିପାରନ୍ତି ନାହିଁ। ଯଦି ଆପଣ ମାତା ପିତାଙ୍କ ପ୍ରତି ପ୍ରସନ୍ନ ନୁହନ୍ତି, ତେବେ ନିଜର ଆତ୍ମା ଦୁନିଆରେ କେବେ ବି ମାତା ପିତାଙ୍କୁ ଦେଖିବାକୁ ପାଇବେନି। ମାତା ପିତା ହୁଅନ୍ତୁ, ପତି ପତ୍ନୀ, ସମସ୍ତେ ଯାହା ସହ ଆମେ ଖୁସି ନୁହନ୍ତି, ଆମ ଅସ୍ତିତ୍ୱର କୌଣସି ରୂପରେ ଆମେ ସେମାନଙ୍କ ସହ ମିଶନ୍ତି ନାହିଁ। ସେଥିପାଇଁ ପୂର୍ଣ୍ଣ ଶ୍ରଦ୍ଧା ଦରକାର। ଶିକ୍ଷା ଲାଭ ପାଇଁ ଭୌତିକ ଶରୀର ଦରକାର। ପ୍ରତିକୂଳ ପରିସ୍ଥିତିରେ ହିଁ ଶିକ୍ଷା ଲାଭ କରିଥାନ୍ତି। ଧାର୍ମିକ ବିଚାର ଏହା ଯେ ମନୁଷ୍ୟ ଭଗବାନଙ୍କ ପ୍ରତିଛବି, ଈଶ୍ୱରଙ୍କ ପ୍ରତିଛବି, ମନୁଷ୍ୟ ଠାରୁ ବଡ଼ କିଛି ବି ନାହିଁ। ବାସ୍ତବରେ ଅନ୍ୟ ଦୁନିଆରେ ଜୀବନର ବହୁତ ଉଚ୍ଚତର ରୂପ ଅଛି। ଭଗବାନ ଏକ ଜୀବନ୍ତ ଆତ୍ମା ଯିଏ ଆମ ସମସ୍ତଙ୍କର ମାର୍ଗଦର୍ଶକ କରିଥାନ୍ତି। ଏଠି ଆପଣ ପୃଥିବୀରେ ରହି ଅନ୍ୟ ଦୁନିଆର ରୂପ ପରିସ୍ଥିତି କ୍ରିଏଟ୍ କରିଥାନ୍ତି। ସମସ୍ତେ ଚାହାନ୍ତି ଆମର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଉ। ଏକା ମନୁଷ୍ୟ ଅସୁରକ୍ଷିତ ଅନୁଭବ କରିଥାଏ, ସେଥିପାଇଁ ଆଶ୍ରୟ ଚାହିଁଥାଏ ଭଗବାନଙ୍କର। ଆପଣ ବିନା ଦେଇକି କିଛି ପ୍ରାପ୍ତ କରିପାରିବେନି, ଏହା ମନେ ରଖନ୍ତୁ। ବାଣ୍ଟିବା, ବାଣ୍ଟିବା ଅର୍ଥ ନିଜକୁ ଦେବା, ଅନ୍ୟମାନଙ୍କ ସେବା ପାଇଁ ନିଜକୁ ପ୍ରସ୍ତୁତ କରିବା। ପଇସା ହେଉ, ଆଧ୍ୟାତ୍ମିକ ଜ୍ଞାନ ହେଉ, ସାନ୍ତ୍ୱନା, ଯାହାକୁ ଯାହା ଆବଶ୍ୟକ ରହିଛି, ପଶ୍ଚିମ ପ୍ରଦେଶରେ ବାଣ୍ଟିବା ଭିକ୍ଷା ମାଗିବା ଦାନର ପ୍ରଚଳିତ ଏକ ଭୁଲ ଧାରଣା। ଅନ୍ୟକୁ ସହାୟତା ମାଗିବା ସଙ୍କୋଚଜନକ, ଅପମାନଜନକ ହୋଇଥାଏ, ଏହା ନୁହେଁ। ଧନକୁ ସଞ୍ଚୟ ରଖିବା ପରିବର୍ତ୍ତେ ଅନ୍ୟକୁ ସାହାଯ୍ୟ କରି ଆତ୍ମୋନ୍ନତି ଆମେ କରିଥାନ୍ତି। ଅନ୍ତର୍ନିହିତ ଜ୍ଞାନ ଆମେ ସେପାରିକୁ ନେଇକି ଯାଇଥାଉ। ଆମର ଅନୁଭବ, ଭଲ ଖରାପ, ଉଦାର ସ୍ୱାର୍ଥୀ, ଏସବୁ ଅନୁଭବ ଯିଏ କେବଳ ନିଜ ପାଇଁ ଯିଏ, ସେ ଆଧ୍ୟାତ୍ମିକ କ୍ଷେତ୍ରରେ ନିଚତମ। ସେ ସ୍ତରରେ କୋଟିପତି ହେଇଥାଉ ନା କାହିଁକି, ଏ ସ୍ତରରେ ପୂର୍ବ ଦିଶାରେ ଗୃହିଣୀମାନେ ଯେତେ ଗରିବ ହୋଇଥାନ୍ତୁ ନା କାହିଁକି, ସେ ଭିକାରୀ ଖୋଜି ଖୋଜି ତାକୁ ଖାଇବାକୁ ଦିଅନ୍ତି ଉଦାରତାର ସହିତ। ସେମାନେ ଭିକ୍ଷୁଙ୍କୁ ଖାଇବାକୁ ଦେବାକୁ ଏକ ସମ୍ମାନ ବୋଲି ମାନନ୍ତି। ଭିକ୍ଷୁ ବହୁତ ଦୂର ଯାତ୍ରା କରିଥାଏ ଆଉ ସେ ସାଧା ଭୋଜନ କରିଥାଏ, ତୃପ୍ତିକର ଖାଦ୍ୟ ଖାଇଥାଏ, କମ୍ ଖାଇଥାଏ, କମ୍ ଶୋଇଥାଏ। ବୌଦ୍ଧ ଧର୍ମରେ ସେ ଏକ ସମ୍ମାନିତ ବ୍ୟକ୍ତି। ପୁରାଣ ଯୁଗରେ ଏକ ନିୟମ ଥିଲା ଯେ ନିଜର ଧନର 10 ଭାଗକୁ ଦାନ କରିବା, ଏହା ଜୀବନର ଏକ ଅଭିନ୍ନ ଅଙ୍ଗ ହୋଇଗଲା। ନିଜ ଇଚ୍ଛାରେ ଦାନ ନ ଦେବାଠୁ ଭଲ ଦାନ ବିଲକୁଲ ନ କରିବା, ନିଷ୍କାମ ଭାବ ସହିତ ଫଳର ଇଚ୍ଛା ବିନା କର୍ମ କଲେ ହଜାର ଗୁଣ ଫେରିକି ତାହା ଆସିଥାଏ। ବହୁତ କିଛି ଅଧ୍ୟୟନ କଲେ ବ୍ୟକ୍ତି ଆଧ୍ୟାତ୍ମିକ ହୋଇନଥାଏ। ଜଣେ ବ୍ୟକ୍ତିର ଅନ୍ୟର ସାହାଯ୍ୟର ମନୋବୃତ୍ତି ଦରକାର ଅନ୍ୟ ପାଇଁ। ଯିଏ ବାଣ୍ଟିଥାଏ 10 ଭାଗ, ସେ ନିଜେ ବି ପ୍ରାପ୍ତ ହୋଇଥାଏ। ଅନ୍ୟକୁ ଦେବା ଦ୍ୱାରା ଆମେ ନିଜକୁ ଦେଇଥାଉ। ଏହାର ଅଭ୍ୟାସ କରନ୍ତୁ, ଦେବାର ଅଭ୍ୟାସ ନିଶ୍ଚୟ କରନ୍ତୁ। ଆପଣ କେତେ ଦେଇପାରିବେ, କ'ଣ ଦେଇପାରିବେ, କିପରି ଦେଇପାରିବେ, କେଉଁ ପରି ଦେଇପାରିବେ, 3 ମାସ ଏହାକୁ ଆପଣାନ୍ତୁ ଆଉ ନିଜେ ଲକ୍ଷ୍ୟ କରନ୍ତୁ କ'ଣ ହେଉଛି ଆପଣଙ୍କର ଉନ୍ନତି। ଆଧ୍ୟାତ୍ମିକ ରୂପରେ, ଆର୍ଥିକ ରୂପରେ ଆପଣ ଧନୀ ହୋଇଯିବେ। ବାଣ୍ଟନ୍ତୁ, ତାହେଲେ ଯାଇକି ଆପଣ ପ୍ରାପ୍ତ କରିବେ। ଫଳର ଇଚ୍ଛା ବିନା ନିଷ୍କାମ ଭାବରେ କର୍ମ କରନ୍ତୁ, ଆପଣ ବହୁତ ପ୍ରୟାସ କରିପାରନ୍ତି। ଜଣେ ଲୋକ ବହୁତ ପରିଶ୍ରମ ଦ୍ୱାରା ମରିନଥାଏ। ଯଦି କେହି ଧ୍ୟାନ କେନ୍ଦ୍ରିତ କରିବାରେ ବହୁତ ପରିଶ୍ରମ କରିଥାଏ, ସେ ପଛକୁ ଯାତ୍ରା କରିଥାଏ। କେତେ ଜଣ କୁହନ୍ତି ଧ୍ୟାନ ଦ୍ୱାରା ମୁଣ୍ଡ ବିନ୍ଧୁଛି,
ଯେତେବେଳେ ନିଜର ବୃଦ୍ଧି ବା ମସ୍ତିଷ୍କ ଉପରେ ଅତ୍ୟଧିକ ଭାର ଦିଅନ୍ତି, ବିଦ୍ୟୁତର ଚାର୍ଜ ଉତ୍ପନ୍ନ କରନ୍ତି, ଯାହା ପ୍ରକୃତରେ ଆପଣଙ୍କର ବିଚାରକୁ ରୋକିଥାଏ। ମାନବ ମସ୍ତିଷ୍କ ଇଲେକ୍ଟ୍ରୋନିକ୍ସରେ ସମାନତା ରହିଛି। ଯେତେବେଳେ ଆମେ ଗୋଟିଏ ସମସ୍ୟା ପାଇଁ ବହୁତ ଚିନ୍ତା କରିଥାନ୍ତି, ଆମର ନେଗେଟିଭ୍ ଗ୍ରିଡ଼୍ ତିଆରି କରନ୍ତି ଅଜାଣତରେ, ଯାହାକି ବିଚାରକୁ ରୋକିଦିଏ। ସେଥିପାଇଁ ଆମେ କଠିନ ପରିଶ୍ରମ କରିବାର ନାହିଁ, ଆମକୁ ବୁଝିବା ଦରକାର, ସତର୍କତା ପୂର୍ବକ ବିଷୟକୁ ଆମେ ଟ୍ୟାକଲ୍ କରିବା। ଆମେ ଏକାଗ୍ରତାରେ ଏହିପରି ଯିବା ଦରକାର କି ଆମର ମସ୍ତିଷ୍କ ଥକି ନ ଯାଉ। କେବଳ ତାହା କରନ୍ତୁ ଯାହା ଆପଣଙ୍କ କ୍ଷମତା ଭିତରେ ଅଛି, ଯାହା ମଧ୍ୟମ ମାର୍ଗ ଅଟେ। ମଧ୍ୟମ ମାର୍ଗ ପୂର୍ବ ଲୋକଙ୍କର ଜୀବନର ଏକ ମାର୍ଗ। ଏହା ଅର୍ଥ ଆପଣଙ୍କୁ ଅତ୍ୟଧିକ ଖରାପ ବି ନୁହେଁ, ଅତ୍ୟଧିକ ଭଲ ବି ନୁହେଁ, ମଧ୍ୟରେ କିଛି ହେବାକୁ ପଡ଼ିବ। ଯଦି ଆପଣ ବହୁତ ଖରାପ ତାହେଲେ ଆପଣଙ୍କୁ ପୋଲିସ ନେଇଯିବ, ଯଦି ଆପଣ ବହୁତ ଭଲ ତାହେଲେ ଲୋକ ଆପଣଙ୍କୁ ଅହଙ୍କାରରେ ଭରା ହୁଆ ଭାବିବେ, ଆପଣ ଏହି ପୃଥିବୀରେ ରହିବାକୁ ଅସମର୍ଥ ହୋଇଯିବେ। ଏହା ସତ୍ୟ ଯେ ଏହି ଦୁଃଖ ରୂପୀ ଦୁନିଆରେ ଆସିଥିବା ମହାନ ଆତ୍ମାମାନେ ନିଜ ପାଇଁ କୌଣସି ନା କୌଣସି ବିକଳାଙ୍କ ବିଚିତ୍ର ରୂପକ ଶରୀରରେ ଆସିଥାନ୍ତି, ଯାହାଫଳରେ ସେମାନେ ପୃଥିବୀରେ ରହି ପରିପୂର୍ଣ୍ଣ ଅପରିପୂର୍ଣ୍ଣ ଭାବରେ ରୁହନ୍ତି। ଏହି ଅପୂର୍ଣ୍ଣ ଦୁନିଆରେ କେହି ମଧ୍ୟ ପରିପୂର୍ଣ୍ଣ ନୁହନ୍ତି। ନିଜର କ୍ଷମତା ବଳରେ ସ୍ୱାଭାବିକ ରୂପରେ ପ୍ରୟାସ କରନ୍ତୁ। ଅନ୍ୟ ଦ୍ୱାରା କୁହାଯାଉଥିବା ଶବ୍ଦକୁ ଯେମିତିକି ସେମିତି ପାଳନ କରିବା ନିମନ୍ତେ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ନିଜର ସାଧାରଣ ଜ୍ଞାନର ଉପଯୋଗ କରନ୍ତୁ। ଆପଣଙ୍କ ଦୃଷ୍ଟି ପ୍ରକାଶ ଆମଠାରୁ ଭିନ୍ନ ହୋଇପାରେ, ସେଥିପାଇଁ କୌଣସି ଜିନିଷକୁ ଯେମିତିକି ସେମିତି ଅନୁସରଣ କରନ୍ତୁ ନାହିଁ। ମଧ୍ୟମ ମାର୍ଗର ଉପଯୋଗ କରନ୍ତୁ। ଏହା ହେଉଛି ସହିଷ୍ଣୁତାର ମାର୍ଗ, ଏହା ହେଉଛି ଅନ୍ୟକୁ ଅଧିକାର ସମ୍ମାନ ଦେବାର ମାର୍ଗ। ନିଜର ଅଧିକାରକୁ ସମ୍ମାନ କରିବା ପରି ଆତ୍ମସଂଯମ ଶିଖାଇଥାଏ। ନିଜର ସମସ୍ୟାର ମୂଳ କାରଣକୁ ପୂର୍ଣ୍ଣ ରୂପେ ଅନୁଧ୍ୟାନ କରନ୍ତୁ। ଏହା କ'ଣ ଯାହା ଆପଣଙ୍କୁ ହଇରାଣ କରୁଛି, ଯାହା ଆପଣଙ୍କୁ ଭୟଭୀତ କରୁଛି? ଯେତେବେଳେ ସବୁ ଦିଗରୁ ଆପଣ ନିଜର ସମସ୍ୟା ଜାଣିସାରିଛନ୍ତି, ଏହି ସମସ୍ୟା ଉପରେ ବିଚାର କରି ଶୁଅନ୍ତୁ। ଯଦି ଆପଣ ଏକ ବିଷୟ ଉପରେ ଭାବି ଶୋଇଛନ୍ତି ତାହେଲେ ତାହା ଆପଣଙ୍କ ଓଭର ସେଲ୍ ପାଖକୁ ଚାଲିଯାଏ, ଯାହା ପାଖରେ ଆପଣଙ୍କ ଠାରୁ ଅଧିକ ବୁଦ୍ଧି ରହିଛି। ଓଭର ସେଲ୍ ମାନବ ଶରୀର ତୁଳନାରେ ଏକ ମହାନ ସତ୍ତା ଅଟେ। ଏହା ହେଉଛି ଆପଣଙ୍କର ଅବଚେତନ ମନ। ଏ ଅବଚେତନ ମନ ସମସ୍ୟାର ଅନୁଧ୍ୟାନ କରି ଏକ ସମାଧାନ ସହିତ ଆସିଥାଏ। ତାହା ଆପଣଙ୍କ ଚେତନାର ଆପଣଙ୍କ ସ୍ମୃତିରେ ପ୍ରେରିତ କରିଥାଏ। ଯେବେ ଆପଣ ସଜାଗ ହୋଇଥାନ୍ତି, ଆଶ୍ଚର୍ଯ୍ୟ ରୂପେ କୁହନ୍ତି କି ଯେଉଁ ସମସ୍ୟା ଆପଣଙ୍କୁ ହଇରାଣ କରୁଥିଲା ଆପଣଙ୍କ ପାଖରେ ତାହାର ସମାଧାନ ରହିଛି, ଏହାପରେ ତାହା ଆପଣଙ୍କୁ କେବେ ହଇରାଣ କରିବ ନାହିଁ। ଆଜିକାଲି ବହୁତ ଲୋକ ଭାବନ୍ତି କି ବାସ୍ତବରେ ଭଲ ହେବା ନିମନ୍ତେ ଦୁଃଖୀ ହେବା ଠିକ୍, ଧାର୍ମିକ ଏକ କଠୋର ଉଦାସୀ ମୁଖ ସହିତ ରହିବା ନୁହେଁ। ଏହା କେତେକ ଲୋକ ଡରନ୍ତି ହସିବାକୁ। ପ୍ରକୃତ ଧର୍ମ ତ ଉତ୍ସବ ଖୁସିର କଥା। ଏହା ଆମକୁ ପୃଥିବୀରୁ ପାର ପର ଜୀବନର ବିଶ୍ୱାସ ଦେଇଥାଏ। ମୃତ୍ୟୁ ବୋଲି କିଛି ନଥାଏ, ଏହା ବିଷୟରେ ଚିନ୍ତା କରି କୌଣସି ଲାଭ ନାହିଁ। ବହୁତଙ୍କ ମଧ୍ୟରେ ମୃତ୍ୟୁ ଅନ୍ତର୍ନିହିତ ଡର ଭୟ। ଏହା ଏହିପରି ଯେ ଯଦି କାହାକୁ ଜୀବନ ପାରର ଖୁସିର ସ୍ମୃତି ଆସିଯାଏ, ସେ ଏହି ଜୀବନକୁ ସମାପ୍ତ କରିଦେବ, ଆଉ ସେ ଦୁନିଆର ଖୁସି ପ୍ରାପ୍ତି ପାଇଁ ଚାଲିଯାଏ, ଯାହାଦ୍ୱାରା ତାର ପ୍ରଗତି ହୋଇନଥାଏ। ବାସ୍ତବିକ ଧର୍ମ ତାହା ଅଟେ, ଆମେ ଏହି ଦୁନିଆର ସୀମାରୁ ଦୂରକୁ ଚାଲିଯାଉ ତାହେଲେ ଆମେ ସେମାନଙ୍କ ସଙ୍ଗତିରେ ରହିବାନି ଯେଉଁମାନେ ଆମକୁ କଷ୍ଟ ଦିଅନ୍ତି, ଯିଏ ଆତ୍ମାକୁ କଠୋର ଆଚରଣ କରନ୍ତି। ପ୍ରକୃତ ଧର୍ମ ତ ଆନନ୍ଦ ରୂପୀ ଥାଏ। ତନ୍ତ୍ରମନ୍ତ୍ର ହେଉଛି ସେ ଜିନିଷକୁ ଶିଖିବା ଯାହା ଭୌତିକ ନୁହେଁ। ଆମର ଚାରିପାର୍ଶ୍ୱରେ ଆତ୍ମାମାନେ ଅଛନ୍ତି, ଅଦୃଶ୍ୟ ଆତ୍ମାମାନେ। ଆମେ ଯେବେ ମୃତ୍ୟୁବରଣ କରୁ କେବଳ ନିଜ ଶରୀର ପଛରେ ଛାଡ଼ିଦେଉ, ଯେମିତି ପୁରୁଣା ପୋଷାକକୁ ବାହାର କରିଦିଅନ୍ତି। ଧର୍ମରେ ଡରିବାର ବୋଲି କୌଣସି ଜିନିଷ ନାହିଁ। ଆପଣ ଯେତେ ଯେତେ ଧର୍ମ ବିଷୟରେ ଜାଣିବେ ସେତେ ଅଧିକରୁ ଅଧିକ ଆଶ୍ୱସ୍ତ ହେବେ କି ଏହା ହେଉଛି ଧର୍ମ। ଯେଉଁ ମାତା ପିତା ତାଙ୍କ ପିଲାମାନଙ୍କୁ ନକଲି ଭୂତ
ଭାବି ଭୂତ ଷ୍ଟୋରି କହି ଡରେଇ ଥାନ୍ତି କାଳ୍ପନିକ ରାକ୍ଷସର। ସେମାନେ ପିଲାମାନଙ୍କର ବିକ୍ଷିପ୍ତ ତାର ନ୍ୟୁରୋସିସ୍ର କାରଣ ବନିଥାନ୍ତି ଆଉ ପରବର୍ତ୍ତୀ ସମୟରେ ଏହି ରୋଗ ସେମାନଙ୍କ ଜାତିରେ ସାମିଲ ହୋଇଯାଏ। ଯେଉଁ ମାତାପିତା ଧୈର୍ଯ୍ୟ ଦୟା ଦ୍ୱାରା ନିୟନ୍ତ୍ରଣ କରନ୍ତି କରୁଣା, ଯେଉଁ ବ୍ୟକ୍ତି ଖୁସିର ସହିତ ରହିଥାନ୍ତି ସେମାନେ, ଯେଉଁ ପିଲାମାନେ ସେମାନେ ଭଲ ନାଗରିକ ସୃଷ୍ଟି କରିଥାନ୍ତି। ବଡ଼ ହୋଇ ଅଭିଭାବକଙ୍କଠାରେ ଦୟା ଅନୁଶାସନ ରହିବା ଦରକାର, କିନ୍ତୁ ଅନୁଶାସନର ଅର୍ଥ ନୁହେଁ ଯେ କଠୋରତା, ଉଦାସୀ ନୁହେଁ ଭଲ ପାଇବା, କରୁଣା, ଏସବୁ ଗୁଣ। ଯଦି ଆପଣ ଏଠାରେ ସୁଯୋଗ ହରାନ୍ତି ତାହେଲେ ନିରାଶ ହୁଅନ୍ତୁନି, ଆପଣଙ୍କୁ ସବୁବେଳେ ଆଉ ଏକ ସୁଯୋଗ ମିଳିବ। ଈଶ୍ୱର ଆମର ସହାୟତା କରିବା ପାଇଁ ସବୁବେଳେ ଉପସ୍ଥିତ, ଅନ୍ୟକୁ ଦୟା ଦେବା ଆବଶ୍ୟକ। ଆନନ୍ଦ ଖୁସି ଆପଣଙ୍କୁ ଏପରି ଶିକ୍ଷା ଦେଇଥାଏ ଯାହା ଆପଣ ଆତଙ୍କ ଦ୍ୱାରା ଶିଖିପାରିବେ ନାହିଁ। ଧର୍ମ ହେଉଛି ଆନନ୍ଦ, ନିଜ ଧର୍ମ ପ୍ରତି ଆନନ୍ଦିତ ରୁହନ୍ତୁ। ଆପଣ ଭଗବାନଙ୍କୁ କେଉଁ ବି ନାମ ଡାକନ୍ତୁ, ସେ ସବୁବେଳେ ଆନନ୍ଦର ତରଙ୍ଗ ହିଁ ପଠାଇଥାନ୍ତି ଆମକୁ। ତାହା ସେତେବେଳେ ପ୍ରାପ୍ତ କରିବେ ଯେତେବେଳେ ଭୟ ଆତଙ୍କରୁ ମୁକ୍ତ ହୋଇପାରିବେ। ଭୟ ଏକମାତ୍ର ଏମିତି ଏକ ଜିନିଷ ଯାହା ବ୍ୟକ୍ତିର ପ୍ରଗତିକୁ ରୋକିଥାଏ। ଆମ ସମସ୍ତଙ୍କ ମନରେ କିଛି ନା କିଛି ଭୟ ଥାଏ। କିଛି ଲୋକ ଅନ୍ଧାରକୁ ଭୟ କରନ୍ତି, କିଛି ଲୋକ ସାପ ମାଙ୍କଡ଼ଙ୍କୁ ଭୟ କରନ୍ତି, କିଛି ଲୋକ ନିଜର ଭୟ ପ୍ରତି ସଜାଗ ହୋଇପାରନ୍ତି, ଜାଗ୍ରତ ହୋଇପାରନ୍ତି କି ଆମ ପାଖରେ ଭୟ ଅଛି ଯାହା ଆମ ଚେତନାରେ ରହିଛି। ଗୋଟିଏ କ୍ଷଣ ରହିଯାଆନ୍ତୁ, ଆମର ଚେତନା 10 ଭାଗ ହୋଇଥାଏ, ବାକି 9 ଭାଗ ଅବଚେତନ ମନ ହୋଇଥାଏ। ଯଦି ଭୟ ଅବଚେତନ ମନରେ ଅଛି ତ କ'ଣ ହେବ? ନିଜର ଲୁଚିଥିବା କିଛି ଜିନିଷର କମିରୁ ଭୟ କରନ୍ତି, ଆଉ କିଛି କମି କାରଣରୁ କିଛି କରିବାରୁ ବଞ୍ଚିତ ହୁଅନ୍ତି। ଆମେ ଜାଣିନଥାନ୍ତି କି ଆମେ ଏକ ନିର୍ଦ୍ଦିଷ୍ଟ ଜିନିଷକୁ କାହିଁକି କରିପାରନ୍ତି, ନିର୍ଦ୍ଦିଷ୍ଟ ଜିନିଷକୁ କାହିଁକି କରିପାରନ୍ତି ନାହିଁ। ଏଠି ଏମିତି କିଛି ବି ନାହିଁ ଯାହାକୁ ଆମେ ଦବେଇକି ରଖିପାରିବା। ଆମେ ଅବିବେକୀ ହୋଇ କାର୍ଯ୍ୟ କରନ୍ତି। ଯଦି ଆମେ ମନୋବୈଜ୍ଞାନିକଙ୍କ ପାଖକୁ ଯିବା ତ ଏହି ଅବଚେତନ ମନରୁ ବାହାର କରାଯାଇପାରେ କି ଯେବେ ଆମେ ଛୋଟ ପିଲା ଥିଲେ ତାହେଲେ ଏପରି କିଛି ଜିନିଷ ହୋଇଥିଲା ଆମ ସହିତ ଯାହାଙ୍କ ଆମର ଜାଗରୁକତା ଭିତରେ ସେ ଲୁଚିକି ଅଛି, ଆମ ଉପରେ ତାହାର ପ୍ରଭାବ ପଡ଼ିଥାଏ, ଅବଚେତନ ତଳରେ ଆମକୁ ପୀଡ଼ା ଦେଇଥାଏ। ଭୟ ସହ ବି ଏପରି କିଛି ହୋଇଥାଏ। ଭୟକୁ ସକ୍ରିୟ କରିବା ପାଇଁ ସଚେତନ ହେବାର ଆବଶ୍ୟକତା ନାହିଁ। ଏହା ସେତେବେଳେ ଅଧିକ ସକ୍ରିୟ ହୋଇଥାଏ ଯେତେବେଳେ ତାହା ଅବଚେତନରେ ରହିଥାଏ। ଆମକୁ ଜଣା ମଧ୍ୟ ନଥାଏ କି ସେଠାରେ ଭୟ ଅଛି। ଯେଉଁ ପର୍ଯ୍ୟନ୍ତ ତାହା ଜଣା ନାହିଁ ଆମେ କିଛି ବି କରିପାରିବା ନାହିଁ। ପୁରା ଜୀବନ ଆମେ କିଛି ନା କିଛି ସର୍ତ୍ତର ଅଧୀନ ହୋଇ ରହିଥାଉ, ଯେମିତିକି ଏହା କରାଯିବା ଦରକାର, ଏହା କରାଯିବା କଥା ନୁହେଁ, କିଛି ଜିନିଷ ବିଶେଷ ରୂପରେ ନିଷିଦ୍ଧ। ଭୟର ବେଶ ମୂଳଦୁଆ ସେଟା, ଆମର ଜାତୀୟ ପାରିବାରିକ ପୃଷ୍ଠଭୂମି କ'ଣ କ'ଣ। ଆମେ ଭୂତ ଦେଖିକି ଡରିଯାଆନ୍ତି, ଯେତେବେଳେ ତୁମର ପ୍ରିୟଜନ ଜୀବନରେ ଥିବା ସମୟରେ ତୁମକୁ ଏତେ ଭଲ ପାଉଥିଲେ, ଜୀବନ ଛାଡ଼ି ସେ ଉଚ୍ଚତର ସ୍ଥିତିକୁ ଗଲେ, ସେ କ'ଣ ତୁମକୁ ଡରେଇବାକୁ ଆସିବେ? ଆମେ ଭୂତକୁ ଏଥିପାଇଁ ଡରନ୍ତି କାରଣ ଆମ ଧର୍ମରେ ଏହା ଶିଖାଯାଏ କି ଭୂତ ବୋଲି କୌଣସି ଜିନିଷ ହିଁ ନାହିଁ, ପୁନର୍ଜନ୍ମ ବୋଲି କିଛି ଜିନିଷ ନାହିଁ। କିଛି ଧର୍ମ ଏହାକୁ ବେଶ କରିକି ରଖିଥାନ୍ତି, ଯେମିତିକି କିଛି ପୂଜାରୀ ଏହି ଶିକ୍ଷା ଦେଉଥିଲେ କି ପୁନର୍ଜନ୍ମ ପରି କିଛି ନାହିଁ। ଯଦି ପୁନର୍ଜନ୍ମ ଅଛି ବୋଲି ଜାଣିବେ ଲୋକ ଖାମଖିଆଲି ସ୍ୱଭାବର ହୋଇଯିବେ, ଏହା ଭାବି କି ଆର ଜନ୍ମରେ ଏହାର ପୂରଣ କରିବେ, ଭରଣା କରିବେ, ବର୍ତ୍ତମାନ ଜୀବନରେ ଜାଗରଣ ଆଣିପାରିବେ ନାହିଁ। ପତନ ଆଡ଼କୁ ଗତି କଲେ ଚୀନର ଅବସ୍ଥା ହୁଏ, ପୁନର୍ଜନ୍ମରେ ପୂରଣ ହେବ, ଏହା ମାନି ସେମାନେ ତାଙ୍କ ସଂସ୍କୃତି ପତନଶୀଳ ହୋଇଥିଲା। ଆପଣ ନିଜ ବୁଦ୍ଧି କଳ୍ପନାକୁ ତଦାରଖ କରନ୍ତୁ, କ'ଣ ଆପଣଙ୍କ ଅବଚେତନ ମନରେ ଅଛି ଏହାର ଗଭୀର ଭାବରେ ବିଶ୍ଳେଷଣ କରନ୍ତୁ।
ଯାହା ଆପଣଙ୍କ ଅବଚେତନ ମନକୁ ଦବାଉଛି? କ'ଣ ଅଛି ଯାହା ଆପଣଙ୍କୁ ଏପରି ଭୟଭୀତ କରାଉଛି, ଏତେ ଚିନ୍ତିତ କରାଉଛି? ଏହା ଖୋଜିଲେ ପାଇବେ ଯେ କିଛି ଭୟ ବୋଲି ନାହିଁ। ଏହା ଡର ଆପଣଙ୍କୁ ସୂକ୍ଷ୍ମ ଯାତ୍ରା କରିବାରୁ ରୋକୁଛି। ସୂକ୍ଷ୍ମ ଯାତ୍ରା ତ ସରଳ, ଏହା ପାଇଁ କିଛି ବି ପ୍ରୟାସର ଆବଶ୍ୟକତା ନାହିଁ। ଏହା ତ ଶ୍ୱାସ ନେବା ପରି ସରଳ ଅଟେ, ତଥାପି ଅଧିକାଂଶ ଲୋକ ଡରନ୍ତି। ନିଦ ହେଉଛି ମୃତ୍ୟୁ, ନିଦ ମୃତ୍ୟୁର ସ୍ମରଣ କରାଏ। ଯେତେବେଳେ ଗଭୀର ନିଦ୍ରାରେ ଚାଲିଯାଆନ୍ତି ସେତେବେଳେ କ'ଣ ହୁଏ? ଯଦି ନିଦ ପରିବର୍ତ୍ତେ ମୃତ୍ୟୁ ହେବ, ଆମର କ୍ଷତିର କାରଣ ହେବ। ନିଦରେ ସିଲଭର କର୍ଡ଼ ଛିଣ୍ଡି ଯାଏନି, ସୂକ୍ଷ୍ମ ଯାତ୍ରାରେ ବିପଦ ନାହିଁ, ଭୟରେ ହେଉଛି ବିପଦ। ଯାହା ଆପଣ ଜାଣିଛନ୍ତି ସେଇ ଭୟରେ ବିପଦ, କିନ୍ତୁ ସେଇ ଭୟରେ ଅଧିକ ବିପଦ ଯାହା ଆପଣ ଜାଣିନାହାନ୍ତି। ଯାହାକୁ ଆପଣ ଜାଣିନାହାନ୍ତି, ବୁଝିନାହାନ୍ତି, ତାହା ଡର ହୋଇ ରହେ ନାହିଁ। ଏଥିପାଇଁ ଜାଣନ୍ତୁ ଆଉ ବୁଝନ୍ତୁ କି ତାହା କ'ଣ ଯାହା ଆପଣଙ୍କୁ ଭୟଭୀତ କରାଉଛି। ଆମେ ଏଇ ଛୋଟ ଘଟଣା ପାଇଁ ବହୁତ ସମୟ ନେଇଯାଆନ୍ତି। ଆମକୁ ଆଗକୁ ବଢ଼ିବା ଦରକାର, କାରଣ ଆମର ଧ୍ୟାନକୁ ଆକର୍ଷିତ କରିବା ପାଇଁ ଆମକୁ ବହୁତ କିଛି କରିବା ବାକି ଅଛି। ଏଇ ଦୁନିଆର ପରେ ଉତ୍କୃଷ୍ଟ ଜିନିଷ, ଆମର ଭାଷାର ଉପଯୋଗରେ ବହୁତ ଲୋକ କଥା ଅଛି ଯାହା ପ୍ରକୃତରେ ବର୍ଣ୍ଣନୀୟ ଅଟେ। ଆମେ କାର୍ବନ ଅଣୁର ଅସ୍ତିତ୍ୱର ସୀମା ଠାରୁ, ଏହାର ସବୁ ପରୀକ୍ଷଣରୁ ଉର୍ଦ୍ଧ୍ୱକୁ ଚାଲିଯାଆନ୍ତି, ତ ଏପରି ଧ୍ୱନିକୁ ଶୁଣିପାରନ୍ତି, ଆଉ ରଙ୍ଗକୁ ଦେଖିପାରନ୍ତି, ଆଉ ଏପରି ଅନୁଭବ କରିଥାନ୍ତି ଯାହା ପ୍ରକୃତରେ ଏହି ଦୁନିଆରୁ ଉର୍ଦ୍ଧ୍ୱରେ। କ'ଣ ଆମେ ଗୋଟିଏ ଘଣ୍ଟା, ଅଧଘଣ୍ଟା ଧ୍ୟାନ ପାଇଁ ଦେଇପାରିବା ନାହିଁ? ଯଦି ଧ୍ୟାନ କରିବା ତାହେଲେ ଦୁନିଆରୁ ବାହାରକୁ ଯାଇପାରିବା। କିଛି ଅଭ୍ୟାସରେ ସୂକ୍ଷ୍ମ ଆଉ ତାଠୁ ଉପର ଦୁନିଆରେ ପ୍ରବେଶ କରିପାରିବା। ଅନୁଭବ ଉନ୍ନତି ପାଇଁ ଯେତେବେଳେ ଆମେ ନିଜର ଆଧ୍ୟାତ୍ମିକ ବିଚାରକୁ ବଢ଼ାନ୍ତି, ଆମର କମ୍ପନକୁ ବଢ଼ାନ୍ତି, ସୁନ୍ଦର ଅନୁଭବରେ ଆମେ ଗତି କରନ୍ତି। ଆମର ଉଦ୍ଦେଶ୍ୟ ଏ ଦୁନିଆରୁ ପର ଉପରକୁ ଯିବା। ଯେତେବେଳେ ଆମର ସମସ୍ତ ଶିକ୍ଷାର ସମାପ୍ତି ହୋଇଯାଏ, ଏହା ପୂର୍ବରୁ ନୁହେଁ, ସବୁ ଆନନ୍ଦ ଆର ପାର୍ଶ୍ୱରେ ରହିଛି। ଆସନ୍ତୁ ଆମେ ପୃଥିବୀରେ ସବୁଠାରୁ ଭଲ କରିବା। ଯେତେବେଳେ ଆମେ ଏହି ଜୀବନକୁ ପୂର୍ଣ୍ଣ କରିଯିବା, ଆର ଜୀବନର ମହାନ ଜିନିଷ ପ୍ରତି ଆମେ ତତ୍ପର ହୋଇପାରିବା। ଭବିଷ୍ୟ ଦ୍ରଷ୍ଟା, ଯିଏ ଭଲ ଚରିତ୍ରର ବ୍ୟକ୍ତି ସବୁବେଳେ ଆପଣଙ୍କ ବିଷୟକୁ ପଢ଼ିନଥାଏ, ଖରାପ ଚରିତ୍ରର ବ୍ୟକ୍ତିର ସେହି କ୍ଷମତା ନଥାଏ ଦିବ୍ୟ ଦୃଷ୍ଟିର। ଜଣେ କ୍ଲାରୋ ଭୟଣ୍ଟ ସବୁବେଳେ ଆପଣଙ୍କୁ ଶୁଣିବାକୁ ପ୍ରୟାସ କରେ। ଆପଣ ତାଠାରୁ କ'ଣ ଶୁଣିବାକୁ ଚାହୁଁଛନ୍ତି? ସେ ଆପଣଙ୍କ ବିଚାର ଆପଣଙ୍କ ଓରାରେ ଦଖଲ କରେନି। ଆପଣ କ'ଣ କରିବାକୁ ଚାହାନ୍ତି, କ'ଣ କହିବାକୁ ଚାହାନ୍ତି ତାହା କୁହନ୍ତୁ, ନହେଲେ ଆପଣ ନିଜକୁ ଧୋକା ଦେବେ। ସ୍ୱପ୍ନ ଅନ୍ୟ ଦୁନିଆର କବାଟ, ନିଜ ସ୍ୱପ୍ନକୁ ବିକଶିତ କରନ୍ତୁ, ଯାଞ୍ଚ କରନ୍ତୁ। ଯେତେବେଳେ ରାତିରେ ଆପଣ ଶୋଇବାକୁ ଯାଉଛନ୍ତି, ନିଶ୍ଚୟ କରନ୍ତୁ ଯେ ଆପଣ ସ୍ୱପ୍ନ ସତ କରିବାକୁ ଯାଉଛନ୍ତି। ଏହା ନିଶ୍ଚିତ କରନ୍ତୁ ଯେ ସକାଳୁ ଉଠିବେ ଆଉ ଆପଣଙ୍କ ସହିତ ରାତିରେ ଯାହା କିଛି ହୋଇଥିଲା ତାର ସ୍ପଷ୍ଟ ସ୍ମୃତି ଆପଣଙ୍କ ପାଖରେ ରହିଥିବ। ଅଭ୍ୟାସ ଦ୍ୱାରା ନିଷ୍କପଟ ଇଚ୍ଛା ସହିତ କେବଳ ଭଲ କରିବା ପାଇଁ ଏହା କରନ୍ତୁ କି ସ୍ୱପ୍ନ ସତ ହେଉ। ଆଉ ସ୍ୱପ୍ନର ଦ୍ୱାରକୁ ପୂର୍ଣ୍ଣ ଭାବରେ ଅସ୍ତିତ୍ୱର ସବୁଠାରୁ ସୁନ୍ଦର ସୁନ୍ଦରତମ ପାହାଚକୁ ଖୋଲି ଦିଅନ୍ତୁ। ଯେତେବେଳେ ମନୁଷ୍ୟ ଥକିଯାଏ ସେତେବେଳେ ଶ୍ରେଷ୍ଠ କାମ କରିପାରିନଥାଏ। ଜୀବନର ସ୍ରୋତ ବୈଦ୍ୟୁତୀୟ ଅଟେ। ଯେତେବେଳେ ଆମେ କିଛି ଭାବିଥାଉ ଆମେ ଏକ ବିଦ୍ୟୁତ ପ୍ରବାହ ଉତ୍ପନ୍ନ କରିଥାଉ। ଥକିଗଲେ ମସ୍ତିଷ୍କରେ ସେ ବିଦ୍ୟୁତ ପ୍ରବାହ କମ୍ ହୋଇଯାଏ। ନକାରାତ୍ମକ ବିଦ୍ୟୁତ ସକାରାତ୍ମକ ଆବେଗକୁ ରଦ୍ଧ କରି ସକାରାତ୍ମକତାକୁ ନିଜ ନିୟନ୍ତ୍ରଣରେ ନେଇଥାଏ, ଯାହାଫଳରେ ଆମେ ଚିଡ଼ଚିଡ଼ି ହୋଇଥାଉ। ମଧ୍ୟ ମାର୍ଗ ଏଥିପାଇଁ ଆବଶ୍ୟକ। ଆତ୍ମା ଆମମାନଙ୍କର ଏକ ଅନନ୍ତ ଅବିଭାଜ୍ୟ ଅଂଶ। ଆତ୍ମା ବିନା ଆମର ଅସ୍ତିତ୍ୱ ରହିପାରିବ ନାହିଁ।
ଆପଣ ମଧ୍ୟ ଅଭ୍ୟାସର ସହ, ଦୃଢ଼ତାର ସହ, ବିଶ୍ୱାସର ସହ ଦେଖିପାରିବେ ସବୁକିଛି। ମନେ ରଖନ୍ତୁ, ରୋଗ ଗୋଟିଏ ଦିନରେ ବନିଯାଏ ନାହିଁ, ଡାକ୍ତର ବା ଓକିଲ ଗୋଟିଏ ରାତିରେ ବନିଯାଆନ୍ତିନି। ତାଙ୍କୁ ସଫଳ ହେବା ପାଇଁ ଅଧ୍ୟୟନ କରିବାକୁ ପଡ଼େ ଯାହା ଆପଣଙ୍କ ପାଖରେ ରହିଛି। ଆକାଶୀୟ ରେକର୍ଡ଼ ଏପରି ଏକ ଜିନିଷ ଯାହା ସବୁ ବ୍ୟକ୍ତି ଆଉ ପ୍ରାଣୀମାନଙ୍କ ସହ ସମ୍ବନ୍ଧିତ। ଆକାଶୀୟ ରେକର୍ଡ଼ ସହିତ ଆମେ ଇତିହାସର ସହ ଯାତ୍ରା କରିପାରୁ ଆଉ ସବୁକିଛି ଦେଖିପାରୁ ଯାହା ନା କେବେ ଏ ଦୁନିଆରେ ହେଇଛି ନା ଅନ୍ୟ ଦୁନିଆରେ। ବୈଜ୍ଞାନିକମାନେ ଏବେ ଜାଣିପାରୁଛନ୍ତି ଯାହା ତାନ୍ତ୍ରିକମାନଙ୍କୁ ସବୁବେଳେ ଜଣା କି ଅନ୍ୟ ଦୁନିଆ ଅନ୍ୟ ଲୋକମାନଙ୍କ ଦ୍ୱାରା ପୂର୍ଣ୍ଣ। ଅନ୍ୟ ଲୋକମାନେ ସଚେତନ ପ୍ରାଣୀ ହୋଇଥିବେ। ତରଙ୍ଗ ବୈଦ୍ୟୁତିକ ତରଙ୍ଗ ଅବିନାଶୀ ଅଟେ, ଆମର ନିଜ ବ୍ରହ୍ମାଣ୍ଡର ପ୍ରକାଶ। ଦୂର ବ୍ରହ୍ମାଣ୍ଡର ଦୂର ଦୂର ଗ୍ରହରୁ ଆମମାନଙ୍କ ପାଖକୁ ପହଞ୍ଚାଇଥାଏ। ଆମେ ବିଚାର ଠାରୁ ଅଧିକ ତେଜରେ ଯାତ୍ରା କରିପାରନ୍ତି। ଆମେ ଜାଣିଛନ୍ତି ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ବିଚାରର ଗତି କେତେ ଶୀଘ୍ର ଯାତ୍ରା କରିଥାଏ। ସୂକ୍ଷ୍ମ ଯାତ୍ରା ଦ୍ୱାରା ଆମେ ଜିନିଷକୁ ଅଲଗା ଦୃଷ୍ଟିକୋଣରୁ ଦେଖିପାରିବା। ଆମେ ହେଉଛେ ଅବିନାଶୀ। ଯେଉଁ ବି ଅନୁଭବ କେବେ ବି ହୋଇଥାଏ ଦୁନିଆରେ ମଧ୍ୟ ତରଙ୍ଗ ହିସାବରେ ବାହାରକୁ ବିକିରଣ ହୋଇଥାଏ। ଆକାଶୀୟ ଅଭିଲେଖ କମ୍ପନର ଏକ ରୂପ, ଏହା ଏପରି ଏକ ରୂପ ଯାହା ପାଇଁ ପୃଥିବୀରେ ଶବ୍ଦ ନାହିଁ ଯାହା ଏହାକୁ ବର୍ଣ୍ଣନା କରିପାରିବ। ରେଡ଼ିଓ ତରଙ୍ଗ ପରି ଆମର ଆଖପାଖ ଦୁନିଆରେ ସବୁ ପାର୍ଶ୍ୱକୁ ଆସୁଥିବା ରେଡ଼ିଓ ତରଙ୍ଗିତ ହୋଇଥାଏ। ଏଥିରେ ସବୁ ସମୟରେ ପ୍ରତ୍ୟେକ ତରଙ୍ଗ ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ଭାଷା, ଅଲଗା ଅଲଗା ସଙ୍ଗୀତ ଅଲଗା ଅଲଗା ସମୟରେ ପହଞ୍ଚାଇଥାଏ। ଯାନ୍ତ୍ରିକ ବା ବିଦ୍ୟୁତ ଉପକରଣ ସହିତ ରେଡ଼ିଓ ତରଙ୍ଗକୁ କମ୍ କରିଥାଉ ଯାହାଦ୍ୱାରା ତାହା ଶୁଣିବା ଯୋଗ୍ୟ ହୋଇଥାଏ, ଶ୍ରୁତି ଯୋଗ୍ୟ ହୋଇଥାଏ। ଏହିପରି ପୃଥିବୀରେ ଆକାଶୀୟ ରେକର୍ଡ଼ର ତରଙ୍ଗକୁ କମ୍ କରିପାରିଥାଉ ତ ଆମେ ଟେଲିଭିଜନ ସ୍କ୍ରିନ୍ ଉପରେ ପ୍ରାମାଣିକ ଐତିହାସିକ ଦୃଶ୍ୟକୁ ଦେଖିବାରେ ସକ୍ଷମ ହୋଇପାରିବା। ତାପରେ ଐତିହାସିକମାନେ ଦେଖିବେ ଯେ ଯାହା ପୁସ୍ତକରେ ବର୍ଣ୍ଣନା ହୋଇଛି ତାହା ସମ୍ପୂର୍ଣ୍ଣ ରୂପ ମିଥ୍ୟା। ଆକାଶୀୟ ରେକର୍ଡ଼ ମାନବର ଜ୍ଞାନର ଯୋଗରେ ବନିଥିବା ଅବିନାଶୀ କମ୍ପନ ଯାହା ସବୁ ସମୟରେ ଚାଲିଥାଏ, ଯାହା ପୃଥିବୀରେ ଯାହା କିଛି ବି ହେଇଛି ତାହା ଏବେ ମଧ୍ୟ କମ୍ପନ ରୂପରେ ସଂରକ୍ଷିତ ରହିଛି। ଆମେ ଏହି ଶରୀରରୁ ବାହାରି ଯିବା ପରେ ଆମକୁ ସେ ତରଙ୍ଗକୁ କମ୍ ବେଶୀ କରିବାର ଆବଶ୍ୟକତା ରହିନଥାଏ, ବରଂ ଆମେ ନିଜର ତରଙ୍ଗ ଗ୍ରାହ୍ୟର ଗତି ବଢ଼ିଯାଏ। ଅଭ୍ୟାସର ସହିତ, ପ୍ରଶିକ୍ଷଣର ସହିତ ଆମେ ତାକୁ ପ୍ରାପ୍ତ କରିପାରୁ ଯାହାକୁ ଆମେ ଆକାଶୀୟ ରେକର୍ଡ଼ କହିଥାଉ। ବିଶ୍ୱାସକୁ ନିଜର ଅବଚେତନ ମନର ହିସ୍ସା ବନାନ୍ତୁ। ନିଜ ଉପରେ ବିଶ୍ୱାସ ପୂର୍ଣ୍ଣ ରୂପେ ରଖନ୍ତୁ। ନିଜର ଶକ୍ତି, ନିଜର କ୍ଷମତା ଉପରେ ନିଦରେ ସୂକ୍ଷ୍ମ ଯାତ୍ରା ମାଧ୍ୟମରେ ଆକାଶୀୟ ରେକର୍ଡ଼ ଦେଖିପାରିବେ। କ୍ଲାରୋଭୟାନ୍ସ, ଟେଲିପାଥି, ଯେଉଁମାନେ ହେବାକୁ ଚାହାନ୍ତି, ନିଜର ସାଇକୋମେଟ୍ରିକ୍ କ୍ଷମତାକୁ ଯିଏ ଧୀରେ ଧୀରେ ଆଗକୁ ବଢ଼ାଇବାକୁ ଚାହାନ୍ତି, ବିକାଶର ନିର୍ଦ୍ଦିଷ୍ଟ ସୀମାରେ ଆଗକୁ ବଢ଼ାଇ ପାରିବେନି। ଆନ୍ତରିକ ଆତ୍ମ ସଂୟମ ଆଉ ଶାନ୍ତି ଆମର ଦୁଇଟି ଆଧାରଶିଳା। ଯେଉଁ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ପାଖରେ ଆତ୍ମସଂଯମ ନାହିଁ ସେ ପର୍ଯ୍ୟନ୍ତ ତାକୁ ଟେଲିପାଥି କ୍ଲାରୋଭୟାନ୍ସର ଅଧିକ ସଫଳତା ମିଳିବ ନାହିଁ। ଯଦି ବ୍ୟକ୍ତି ପାଖରେ ଅନିୟନ୍ତ୍ରିତ ମସ୍ତିଷ୍କ ତରଙ୍ଗ ଅଛି, ସେ ଆସୁଥିବା ସଙ୍କେତକୁ ପୂର୍ଣ୍ଣ ରୂପେ ଢାଙ୍କି ଦିଏ। ସଙ୍କେତ ସବୁ ସମୟରେ, ସବୁ ଜାଗାରେ, ପ୍ରତ୍ୟେକ ବ୍ୟକ୍ତିଠାରୁ ଆସିଥାଏ। ଆମର ମସ୍ତିଷ୍କ ଖୋଲିଲେ ଯାଇ ଆମେ ସେଇ ସଙ୍କେତକୁ ନେଇପାରିବା, ତାକୁ ବୁଝିପାରିବା। ଆମେ ପୃଥିବୀ ଉପରେ ରହିବା ସମୟରେ ସମସ୍ତ ଜ୍ଞାନ ନିଜ ସାଙ୍ଗରେ ନେଇକି ଯାଆନ୍ତି, ସେଥିପାଇଁ ଆମେ ଜ୍ଞାନ ଉପରେ ଧ୍ୟାନ କେନ୍ଦ୍ରିତ କରିବା ଆବଶ୍ୟକ। ଶାନ୍ତି ପ୍ରାପ୍ତ ପାଇଁ ଏକମାତ୍ର ଉପାୟ ସହଜ ସ୍ୱାଭାବିକ ଶ୍ୱାସ। ମସ୍ତିଷ୍କ ହେଉଛି ପ୍ରଥମ ଅଙ୍ଗ ଯାହାକୁ ଅକ୍ସିଜେନର ଭୋକ ଲାଗିଥାଏ। ମୁଣ୍ଡ ବିନ୍ଧିଲେ ଆମେ ଖୋଲା ପବନ ଜାଗାକୁ ଚାଲିଯାଉ, କାରଣ ଅକ୍ସିଜେନର ଆବଶ୍ୟକ ହୋଇଥାଏ। ହିଂସା ପରିବର୍ତ୍ତେ ଗଭୀର ଭାବରେ ଶ୍ୱାସ ନିଅନ୍ତୁ, କିଛି ସେକେଣ୍ଡ ପାଇଁ ରୋକନ୍ତୁ, କିଛି ସେକେଣ୍ଡ ରହିବା ପରେ ଧୀରେ ଧୀରେ ଛାଡ଼ନ୍ତୁ। ଜଲ୍ଦି ଶାନ୍ତ ହୋଇଯିବେ ଯେତେବେଳେ କ୍ରୋଧ ଆସେ। ଆପଣ ଶ୍ୱାସ ନେଇ ଜୀବନୀ ଶକ୍ତିକୁ ନିଅନ୍ତୁ,
ନିଅନ୍ତି। ଆତ୍ମସଂଯମୀ ଆପଣ ହେବାକୁ ଲାଗିବେ, ଶାନ୍ତ ହୋଇଯିବେ। ଇଣ୍ଟରଭ୍ୟୁ ଯିବା ସମୟରେ ଗଭୀର ଶ୍ୱାସ ନିଅନ୍ତୁ, ହୃଦୟର ସ୍ପନ୍ଦନ ସ୍ଥିର ହୋଇଯିବ, ଅଧିକ ଆତ୍ମବିଶ୍ୱାସୀ ହୋଇଯିବେ। ଆପଣ ନିଜର ଭାବନା ଗୁଡ଼ିକୁ ନିୟନ୍ତ୍ରଣ ପ୍ରାପ୍ତ କରିପାରିବେ। କୌଣସି ବି ଜିନିଷ ଲଙ୍ଗ ଟର୍ମ 50-60 ବର୍ଷ ଚିନ୍ତା ପରେ ସେ ମାତ୍ରା ତା'ର କମିଯାଏ। ଏହିପରି ଭାବେ ଛୋଟ ଛୋଟ ଜିନିଷରେ କେବେ ହେଲେ ଆନ୍ଦୋଳିତ ହୁଅନ୍ତୁନି, ସ୍ପନ୍ଦିତ ହୁଅନ୍ତୁନି। ମସ୍ତିଷ୍କର ତରଙ୍ଗ ଏକ ନିର୍ଦ୍ଦିଷ୍ଟ ପାଟର୍ଣ୍ଣର ଅନୁସରଣ କରିଥାଏ। ଯଦି କେହି ବ୍ୟକ୍ତି ଅସାମାନ୍ୟ ମସ୍ତିଷ୍କ ତରଙ୍ଗକୁ ଶାନ୍ତ କରିଦେଇଥାଏ, ତା'ର ମାନସିକ ସନ୍ତୁଳନ ଫେରି ଆସିଥାଏ। ଶରୀର ଏକ ବିଦ୍ୟୁତ ଜେନେରେଟର ପରି, ସେ ଜେନେରେଟର ନିରନ୍ତର ଉତ୍ପାଦନ ବନାଇ ରଖିବା ପାଇଁ ଆବଶ୍ୟକ। କାରଣ ଯଦି ଆମ ପାଖରେ ନିରନ୍ତର ଉତ୍ପାଦନ ହୋଇଥାଏ, ଆମକୁ ଆତ୍ମସଂଯମ, ଆମକୁ ଶାନ୍ତି ରଖିବା ସମ୍ଭବପର ହୁଏ। ଯଦି ଆପଣ କାହାର ଭଲ କରିଥାନ୍ତି, ଲୋକଙ୍କର ଦେଖିବାରେ ନଜରରେ ଆଶା ଉତ୍ପନ୍ନ କରିଥାନ୍ତି, ସେତିକି ଆପଣଙ୍କୁ ପ୍ରାପ୍ତି ହୋଇପାରେ। ତନ୍ତ୍ର ମନ୍ତ୍ରର ନିୟମ ଅଟେ କି ଆପଣ ସେବେ ଯାଏଁ ପ୍ରାପ୍ତ କରିପାରିବେ ନାହିଁ ଯେବେ ଯାଏଁ ଆପଣ ବାଣ୍ଟିବା ପାଇଁ ପ୍ରସ୍ତୁତ ହୋଇନାହାନ୍ତି। ସେବା ହେଉ, ଧନ ହେଉ, ପ୍ରେମ ହେଉ, କରୁଣା ହେଉ, ଯାହା ପ୍ରାପ୍ତ କରୁଛନ୍ତି ଆପଣ ତାକୁ ଦେବେ। ନିଜକୁ ନିଶ୍ଚଳ ରଖନ୍ତୁ, ସବୁ ପରିସ୍ଥିତିକୁ ସ୍ୱୀକାର କରନ୍ତୁ, ଯେମିତି ଆପଣଙ୍କ ମସ୍ତିଷ୍କକୁ ଅଧିକରୁ ଅଧିକ ଅକ୍ସିଜେନ୍ ମିଳୁ। ବଡ଼ ଚିନ୍ତା ସରଳତାରେ ଘଟିବ, ଭୟ ଭିତରର ଏଡ୍ରେନାଲିନ୍କୁ ନଷ୍ଟ କରିଦିଏ, ଆମକୁ ଦୁର୍ବଳ କରିଦିଏ। ଚିନ୍ତା କେବେ ହେଲେ ସମାଧାନ ଆଣେନି, କେବଳ ସମୟ ନଷ୍ଟ, ଶାନ୍ତି ନଷ୍ଟ କରେ। ଟେଲିପାଥିକ କ୍ଲେରୋଭୟେଣ୍ଟ ସନ୍ଦେଶକୁ ରୋକିଦିଏ। ସେଥିପାଇଁ ନିଜର ଆଉ ଅନ୍ୟର ହିତ ପାଇଁ ସନ୍ତୁଳନର ଅଭ୍ୟାସ କରନ୍ତୁ, ଶାନ୍ତ ରୁହନ୍ତୁ, ଆତ୍ମସଂଯମର ଅଭ୍ୟାସ କରନ୍ତୁ। ଯେତିକି ପ୍ରଗତି କରନ୍ତି ସେତିକି ନିଜ ସାଙ୍ଗରେ ନେଇ ଆଗ ଜନ୍ମକୁ ଯାତ୍ରା କରନ୍ତି। ଯେତେ ଅଧିକ ନିଅନ୍ତି ସେତେ କମ୍ ଥର ଆପଣଙ୍କୁ ଏହି ଦୁଃଖପୂର୍ଣ୍ଣ ଦୁନିଆକୁ ଆସିବାକୁ ପଡ଼ିଥାଏ। ଗୋଟେ ଛୋଟ ଉପାୟ ଦେଇଛନ୍ତି ସେ, ଆରାମରେ ଶୋଇଯାଆନ୍ତୁ, ପୁରା ଶରୀରକୁ ଢିଲା ଛାଡ଼ି ଦିଅନ୍ତୁ, ଯେମିତି ମାଂସପେଶୀର କୌଣସି ଭାଗରେ ଜୋର ରହିବନି। ହାଲକାରେ ଦୁଇ ହାତକୁ ଛନ୍ଦି ଦିଅନ୍ତୁ, ଗଭୀର ଭାବରେ ନିୟମିତ ରୂପରେ ଶ୍ୱାସ ନିଅନ୍ତୁ। ଶ୍ୱାସ ନେବା ସମୟରେ ଶାନ୍ତି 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 ଏହିପରି ଭାବନ୍ତୁ। ଦେଖିବେ ଏହି ଅଭ୍ୟାସ ପରେ ଆପଣଙ୍କ ଜୀବନରେ ଶାନ୍ତି, ଦିବ୍ୟ ଭାବନା ଭରିଯିବ। ନିଜର ବିଚାରକୁ ଶାନ୍ତିରେ ଆରାମ ରୂପରେ କେନ୍ଦ୍ରିତ କରନ୍ତୁ। ଶାନ୍ତି ଭାବିଲେ ହିଁ ଶାନ୍ତି ମିଳେ, ବିଶ୍ରାମ ଭାବିଲେ ବିଶ୍ରାମ ମିଳେ। 24 ଘଣ୍ଟାରେ ଯଦି 10 ମିନିଟ୍ ଆପଣ ଏପରି କରନ୍ତି, ତାହେଲେ ପୂର୍ଣ୍ଣ ସୁସ୍ଥତା ପ୍ରାପ୍ତ ହେବେ। ଆମେ ଚାପ୍ଟର 21ରେ ପହଞ୍ଚିଗଲେ। ଅଧିକାଂଶ ଲୋକଙ୍କ ପାଖରେ ଅନ୍ତର୍ଜ୍ଞାନ ରହିଥାଏ, କେଉଁ ନା କେଉଁ ସମୟରେ ଅଜୀବ ବିଚାର ସବୁ ଆସିଥାଏ କି କିଛି ହେବାର ଅଛି ଆଗକୁ। ଏହା କେବଳ ଅଚେତନ ଅବସ୍ଥା, ଅବଚେତନ ଟେଲିପାଥି ଏପରି ହୋଇଥାଏ, ଅର୍ଥାତ୍ ଅନ୍ତର୍ଜ୍ଞାନ ବ୍ୟକ୍ତି କୌଣସି ଅନ୍ୟ ବ୍ୟକ୍ତି ଦ୍ୱାରା ସଚେତନ ବା ଅଜାଣତରେ ପଠାଇଥିବା ଟେଲିପାଥି ସନ୍ଦେଶକୁ ନେଇଥାନ୍ତି। ଅନ୍ତର୍ପ୍ରଜ୍ଞା ବା ଇଣ୍ଟ୍ୟୁସନ୍ ମହିଳାମାନଙ୍କର ପୁରୁଷଙ୍କ ତୁଳନାରେ ଅଧିକ ଥାଏ। ଟ୍ୱିନ୍ ଚାଇଲ୍ଡ କେତେ ଦୂରରେ ବି ଥାନ୍ତୁ, ଦୁଇ ଜଣ ସମ୍ପର୍କରେ ଥାନ୍ତି, ଜଣେ କ'ଣ କରୁଛି ଅନ୍ୟ ଜଣେ ଜାଣିପାରେ, କାରଣ ଦୁଇ ଜଣ ଗୋଟିଏ ଅଣ୍ଡକୋଷରୁ ସୃଷ୍ଟି। ଅଭ୍ୟାସ କେମିତି ଅଭ୍ୟାସ କରିବେ, ପ୍ରଥମ ଅଭ୍ୟାସ ଜାଣନ୍ତୁ, ଛୋଟ ଛୋଟ ଟେକ୍ନିକ୍ ଜାଣନ୍ତୁ, ବହୁତ କିଛି ଆପଣଙ୍କର ହେଲ୍ପ ହେବ। ନିଜକୁ 1-2 ଦିନ ପାଇଁ କୁହନ୍ତୁ, ନିର୍ଦ୍ଧାରିତ ସମୟରେ ଆପଣ ନିଜର ମସ୍ତିଷ୍କକୁ ଗ୍ରହଣଶୀଳ ବନେଇବେ, ଟେଲିପାଥିକ ସନ୍ଦେଶକୁ ନେଇପାରିବେ। ନିଜକୁ କୁହନ୍ତୁ ସେଥିରେ ଦୃଢ଼ତାପୂର୍ଣ୍ଣ ରୂପେ ଆପଣ ସଫଳ ହେବେ। ଆରାମଦାୟକ ନିର୍ଦ୍ଧାରିତ ସମୟରେ ସ୍ୱଳ୍ପ ତାପମାନ ରୋଶନୀରେ ଶୋଇବାକୁ ଯାଆନ୍ତୁ, ସେ ବ୍ୟକ୍ତିର ଫଟୋ ହାତକୁ ଧରନ୍ତୁ, ନିଜ ହାତରେ ଧରନ୍ତୁ, ଯାହା ସହ ଆପଣ ସମ୍ପର୍କ କରିବାକୁ ଚାହୁଁଛନ୍ତି, ଆପଣଙ୍କର ବନ୍ଧୁ ହୋଇପାରନ୍ତି, ପ୍ରିୟ ବନ୍ଧୁ ହୋଇପାରନ୍ତି। ପ୍ରକାଶ ସେ ଫଟୋ ଉପରେ ପଡ଼ିବା ଦରକାର। କିଛି ମିନିଟ୍ ପାଇଁ ଗଭୀରତାର ସହିତ ଶ୍ୱାସ ନିଅନ୍ତୁ, ନିର୍ବିଚାର ହୋଇଯାଆନ୍ତୁ, ତାପରେ ସେ ବ୍ୟକ୍ତିଙ୍କ ବିଷୟରେ ଚିନ୍ତା କରନ୍ତୁ,
ସେ ଫଟୋକୁ ଦେଖନ୍ତୁ, ସେ ବ୍ୟକ୍ତି ଆପଣଙ୍କ ସାମ୍ନାରେ ଛିଡ଼ା ହେବାର ଭାବନ୍ତୁ, ଭିଜୁଆଲାଇଜ୍ କରନ୍ତୁ, ଆପଣଙ୍କ ସହିତ କଥା ହେବାକୁ କୁହନ୍ତୁ। ଯଦି ଆପଣ ଶାନ୍ତ ଚିତ୍ତ ରୁହନ୍ତି ଆଉ ବିଶ୍ୱାସ ରଖନ୍ତି, ନିଜ ମସ୍ତିଷ୍କରେ କିଛି ଉତ୍ତେଜନା ଅନୁଭବ ହେବ, ଏହା ବାସ୍ତବିକତା ହେବ। ଯଦି ଏହାକୁ କାଳ୍ପନିକ ଭାବି ହଟାଇ ଦେବେ, ଟେଲିପାଥିର କ୍ଷମତା ହରାଇ ବସିବେ, ଅଭ୍ୟାସ ଦ୍ୱାରା ନିପୁଣ ହୋଇଯିବେ। ଆପଣ ସାଙ୍ଗକୁ ଟେଲିପାଥିକ ସନ୍ଦେଶ ପଠାଇବାରେ ସକ୍ଷମ ହୋଇପାରିବେ, କିନ୍ତୁ କେବଳ ସେମାନଙ୍କ ସନ୍ଦେଶ ପ୍ରାପ୍ତ କରିବେ ଯାହା ପ୍ରତି ଆପଣଙ୍କର ଖରାପ ମନୋଭାବ ନଥିବ। ଯେଉଁମାନେ ଶୁଦ୍ଧ ସେମାନେ ଏହି ଜିନିଷ କରିପାରିବେ, ଅଶୁଦ୍ଧ ବ୍ୟକ୍ତିଙ୍କର ଏହି କ୍ଷମତା କମ୍ ହୋଇଥାଏ। ଆଉ ଗୋଟେ ଅଭ୍ୟାସ, 2 ଅଭ୍ୟାସ, କ୍ଲେରୋଭୟାଣ୍ଟ। ତୃତୀୟ ନେତ୍ରରେ କ୍ଲେରୋଭୟାଣ୍ଟ ଦୃଶ୍ୟ ଯଦି ଦେଖିବାକୁ ଚାହାନ୍ତି, ଗୋଟେ କ୍ରିଷ୍ଟାଲ ବା କିଛି ପଥରର ଆବଶ୍ୟକତା ପଡ଼ିବ ଯାହା ଚମକୁଥିବ। ପ୍ରକାଶ ବ୍ୟବସ୍ଥା ବାସ୍ତବରେ କମ୍ ତୀବ୍ରତାର ହୋଇଥିବ। ରୁମ୍କୁ ଅନ୍ଧାର କରିନିଅନ୍ତୁ, କ୍ରିଷ୍ଟାଲର ରୂପରେଖା ଦେଖିପାରିବେ, କ୍ରିଷ୍ଟାଲକୁ ଧରିଥିବେ, ବିନା ପ୍ରୟାସରେ କ୍ରିଷ୍ଟାଲକୁ ଦେଖିବେ, ଯେମିତିକି ବହୁତ ଦୂରରୁ ଦେଖୁଛନ୍ତି। ଦେଖିବେ କ୍ରିଷ୍ଟାଲ ବାଦଲ ବନେଇବା ଷ୍ଟାର୍ଟ କରୁଛି, ଧଳା ବାଦଲର ରୂପ ନେଉଛି। କ୍ରିଷ୍ଟାଲ ସ୍ପଷ୍ଟ ରୂପରେ ସ୍ପଷ୍ଟ କାଚ ହେବା କାରଣରୁ ଧଳା ଦେଖାଯିବ, ଦୁଧ ବର୍ଣ୍ଣର। ଧୀରେ ଧୀରେ କ୍ରିଷ୍ଟାଲ ଗାୟବ ହୋଇଯିବ, ଆପଣ ଏହା ବଦଳରେ ଦୁନିଆକୁ ଦେଖିବେ, ଭଗବାନଙ୍କ ପରି ତଳକୁ ଦେଖିବେ, ଗୋଟିଏ ଉଚ୍ଚ ପର୍ବତରୁ ତଳକୁ, ବାଦଲ ତଳେ ଗୋଟିଏ ମହାଦ୍ୱୀପକୁ ଦେଖିବେ। ଅନାୟାସରେ ଆଗକୁ ଝଟକା ଲାଗିପାରେ, ନିୟନ୍ତ୍ରଣ କରିବେ, କାରଣ ଝଟକା ଖାଇଲେ ଚିତ୍ରକୁ ହରାଇ ବସିବେ। ପୁଣି ଥରେ ଅନ୍ୟ ରାତ୍ରରେ ପ୍ରୟୋଗ ଆରମ୍ଭ କରିବାକୁ ପଡ଼ିବ। ଝଟକା ନ ଲାଗିଲେ ବହୁତ ତୀବ୍ର ଗତିରେ ଆଗକୁ ବଢ଼ିବେ, ଦୁନିଆ ବଡ଼ ହୋଇଯିବ, ଆପଣ ନିଜେ ତଳେ ମହାଦ୍ୱୀପରେ ଗତି କରୁଥିବାର ପାଇବେ। କେଉଁ ବିଶେଷ ସ୍ଥାନରେ ଆପଣ ଅଟକି ପାରିବେ, ଏକ ଐତିହାସିକ ଦୃଶ୍ୟ ଦେଖାଯାଇପାରେ, ଭୟଭୀତ ହେବେ ନାହିଁ, ଅନ୍ୟ କାହାର ଆଖି ମାଧ୍ୟମରେ ଦେଖୁଥିବାର ନିଜକୁ ପାଇବେ, ସବୁ ଦେଖିପାରିବେ। ଆୱାଜ ନ ଶୁଣା ଗଲେ ମଧ୍ୟ ଆପଣ ସବୁକିଛି ଶୁଣିପାରିବେ। ସାଇକୋମେଟ୍ରି ତୃତୀୟ ପ୍ରୟୋଗ ଜାଣନ୍ତୁ, ଆଙ୍ଗୁଳି ମାଧ୍ୟମରେ ଦେଖିବାକୁ କୁହାଯାଏ। ଏହାର ତାତ୍ପର୍ଯ୍ୟ କୌଣସି ଜିନିଷକୁ ନେଇ ତାର ଉତ୍ପତ୍ତିକୁ ଜାଣିବାର କ୍ଷମତାକୁ କୁହାଯାଇଛି। ଆପଣଙ୍କ ମିତ୍ରକୁ ନିଜର ହାତ ଧୋଇକି ଗୋଟିଏ ପଥର ଉଠାଇବାକୁ କୁହନ୍ତୁ, ଭଲରେ ଧୋଇକି ତାକୁ ହାତରେ ଧରିବାକୁ କୁହନ୍ତୁ, ଯାହାକି ତାକୁ ଶୁଖିବାକୁ ଦେବେ। ତା ହାତକୁ ତାର ବାମ ହାତରେ ଧରିକି 1 ଯାଏଁ ଦୃଢ଼ତାର ସହିତ ଭାବିବା ଦରକାର। ଗୋଟିଏ ଜିନିଷ କି ଏହା କଳା ବା ଧଳା ରଙ୍ଗର ହୋଇପାରେ। ତାପରେ ଗୋଟିଏ ସଫା ରୁମାଲ ବା କାଗଜରେ ରଖିଦେବେ, ତାକୁ ଆଉ ଖୋଲିବେନି, ବନ୍ଦ କରିଦେବେ। ନିଜ କକ୍ଷରେ ଏକା ନହେବା ପର୍ଯ୍ୟନ୍ତ ପ୍ରତୀକ୍ଷା କରିବେ। ବାମ ହାତ ଆଧ୍ୟାତ୍ମିକ ହାତ ଯାହା ଆଧ୍ୟାତ୍ମିକ କାର୍ଯ୍ୟ ପାଇଁ ସମର୍ପିତ। ଯଦି ବାମ ହାତରେ ସବୁକିଛି କାର୍ଯ୍ୟ କରୁଛନ୍ତି, ଡାହାଣ ହାତରେ ଧରିବେ, ଶୋଇଯାଆନ୍ତୁ, ଆରାମଦାୟକ ବନାନ୍ତୁ ପରିସ୍ଥିତିକୁ। ପ୍ରକାଶ ବା ଅନ୍ଧକାର ଫରକ ପଡ଼ିବନି, ପଥରକୁ ଖୋଲନ୍ତୁ, ଦେଖନ୍ତୁ ତାହା ବାମ ହାତର କେନ୍ଦ୍ରରେ କେମିତି ଘୁରୁଛି। ଶୂନ୍ୟ ମସ୍ତିଷ୍କ ହୋଇଯାଆନ୍ତୁ, କିଛି ବି ଚିନ୍ତା କରନ୍ତୁ ନାହିଁ, ଗୋଟିଏ ଚିତ୍ର ମିଳିବ ଯେତେବେଳେ କି ଝନ୍ ଝନ୍ ସାଉଣ୍ଡ ହେବ, ଯାହା ଆପଣଙ୍କ ସାଙ୍ଗ ଆପଣଙ୍କ ପାଖକୁ ପହଞ୍ଚିବାକୁ ପ୍ରୟାସ କରିଥିଲେ। ଆପଣଙ୍କୁ କ୍ରିଷ୍ଟାଲ ପଢ଼ିବା, କାର୍ଡ଼ ପଢ଼ିବା ପାଇଁ କେବେ ହେଲେ ପଇସା ନେବା ଆବଶ୍ୟକ ନାହିଁ, ନହେଲେ ସେ କ୍ଷମତା ଆପଣ ହରାଇ ବସିବେ। ଯେତେ ସାମାନ୍ୟ ରହିବେ ସେତେ ସ୍ୱାଭାବିକ ଦେଖାଯିବେ, ସେତେ ସ୍ୱାଭାବିକ ଦେଖାଯିବ ଆପଣଙ୍କୁ, ସେତେ ଅଧିକ ଆପଣ ଗ୍ରହଣଶୀଳ ହୋଇପାରିବେ, ଗ୍ରହଣ କରିପାରିବେ। ଆନ୍ତରିକ ଆତ୍ମସଂୟମ ଓ ବିକାଶ ଦ୍ୱାରା ଆପଣ କିଛି ବି କରିପାରିବେ। ଚାପ୍ଟର 22 ଆମେ ପହଞ୍ଚିଗଲେ, ଯଦି ଆପଣ ପ୍ରଗତି କରିବାକୁ ଚାହୁଁଛନ୍ତି, ସ୍ୱଭାବରେ ସମଭାବ ବିକଶିତ କରିବା ଦରକାର, ଭାବନାକୁ ଏପରି ସନ୍ତୁଳିତ କରିବା ଆବଶ୍ୟକ, ନା ଉତ୍ସାହିତ ନା ଉଦାସ, ନା ହାଇ ପିକ୍ ନା ଲୋ ପିକ୍, ନିଜର ସ୍ୱଭାବରେ ସନ୍ତୁଳନକୁ ବିକଶିତ କରନ୍ତୁ। ପ୍ରତ୍ୟେକ ପୁରୁଷଙ୍କଠି
ମହିଳା ମାନଙ୍କର ଏକ ଛୋଟ ଅଂଶ ଥାଏ, ମହିଳା ମାନଙ୍କ ଠାରେ ପୁରୁଷଙ୍କର ମଧ୍ୟ ଏକ ଛୋଟ ଅଂଶ ଥାଏ। ଦୁଇ ଜଣ ଅସାଧାରଣ ରୂପରେ ସମାନ। ସତ୍ୟ ଆଗକୁ କିଛି ବି ନଥାଏ। ମସ୍ତିଷ୍କର ତରଙ୍ଗ ଠିକ ହେବା ଦରକାର, ଅଧିକ କିମ୍ବା କମ୍ ହେବା ଦରକାର ନାହିଁ। ସେଥିପାଇଁ ଆମକୁ ନିଶ୍ଚଳ ରହିବାକୁ ହେବ, ଗ୍ରହଣଶୀଳ ହେବାକୁ ପଡ଼ିବ, ଯାହାର ଅର୍ଥ ହେଲା ଆମେ ନିଜ ମସ୍ତିଷ୍କକୁ ଖୋଲା ରଖିବାକୁ ପଡ଼ିବ। ବିକ୍ଷିପ୍ତ ବ୍ୟକ୍ତି କ୍ଲେରୋଭୟାଣ୍ଟ ହୋଇପାରନ୍ତିନି, ମନୋରୋଗୀ ଟେଲିପାଥିକ ହୋଇପାରନ୍ତି ନାହିଁ। ପୃଥିବୀରେ ଆମେ ଶିକ୍ଷା ଲାଭ କରିବା ପାଇଁ ଆସିଛନ୍ତି। ଗୋଟିଏ ଥରରେ ଗୋଟିଏ ସମୟରେ ମନୁଷ୍ୟକୁ ବେଶୀ ଶିଖିବା ପାଇଁ ଦିଆଯାଇନଥାଏ। ମଧ୍ୟ ମାର୍ଗ ଏହା ଦର୍ଶାଏ ଯେ ଆପଣଙ୍କୁ ଏତେ ପରିଶ୍ରମ କରିବା ଦରକାର ନାହିଁ। ଏପରି ନ ହେଉ କି ଗଛ ଦେଖିକି ରହିଯିବେ, ଜଙ୍ଗଲକୁ ଦେଖିପାରିବେନି। ଚରମ ସୀମା ଦ୍ୱୟ ମଧ୍ୟରେ ଆପଣ ଏମିତି ଜାଗାରେ ପହଞ୍ଚିଯିବେ ଯେଉଁଠାରେ ଆପଣଙ୍କର ପ୍ରଗତି ଉଲ୍ଲେଖନୀୟ। କେତେଜଣ ଏମିତି ଅଛନ୍ତି ଯେଉଁମାନେ ଏତେ ପରିଶ୍ରମ ପ୍ରୟାସ କରନ୍ତି, ତାଙ୍କର ସମସ୍ତ ଶକ୍ତି ପ୍ରୟାସରେ ଚାଲିଯାଏ, ଲାଭ ପାଇବା ପାଇଁ କିଛି ହେଲେ ରହେ ନାହିଁ। ମନର ଶକ୍ତି ତା ବିଷୟରେ ରାମପାଜି କ'ଣ କହିଛନ୍ତି ଜାଣିବା ଆମେ। ବାସ୍ତବରେ ଆମେ କ'ଣ ଚାହୁଁ? ନିର୍ଭୟ ବଶତଃ ଆମେ ଯାହା ଚାହୁଁ ତାହା ପାଇପାରୁ, ଆଉ ଏହା ଆମ ଉପରେ ନିର୍ଭର କରେ ଯେ ଆମେ ତା'ର କିପରି ଭାବରେ ଲାଭ ଉଠାଇଥାଉ। ଆମେ ଏଇ ଜୀବନରେ କ'ଣ ଚାହୁଁ? ବିନା ଲକ୍ଷ୍ୟରେ ଜୀବନ ହେଲା ଖାଲି, ମାନେ ଶୂନ୍ୟ। ଆଉ ଶୂନ୍ୟ ଜୀବନ ରହିବା ହେଲା ବ୍ୟର୍ଥ। ଯଦି ଆପଣଙ୍କୁ ପଇସା ଦରକାର କି ସଂସାର ଜଡ଼ିତ କିଛି ବି ମୂଲ୍ୟବାନ ଜିନିଷ ଦରକାର, ଆପଣ ତାକୁ ମାଗିପାରିବେ। କିନ୍ତୁ ଯାହା ମାଗିବେ ତାର ସାର କ'ଣ? ଧନ ମାଗିବେ, ଜୀବନସାଥି ମାଗିବେ, ଯାହା ବି ମାଗିବେ ତାହାର ପ୍ରାପ୍ତି କ'ଣ? ତାକୁ ପାଇକି କ'ଣ ହାସଲ କରିବେ ଜୀବନରେ? ଏ ସଂସାରରେ କମ୍ ଧନ ନାହିଁ, ଯେତେ ଚାହିଁବେ ସେତେ ମିଳିବ। କିନ୍ତୁ ଯଥାର୍ଥ ହେଲା ସେ ଧନ ପାଇକି ଜୀବନ ସାର୍ଥକ ହେବ କି? ଯେତେବେଳେ ଆମେ ଭାବୁ ଯେ ଆମକୁ ଗୋଟେ ନୂଆ ଗାଡ଼ି ଦରକାର, ଆମେ ତାକୁ ଚଳାଇବା ବିଷୟରେ ଭାବୁ, କେମିତି ତାକୁ ଚଲାଇବୁ ସେ ବିଷୟରେ ଭାବୁ, କେଉଁଠି ତାକୁ ରଖିବୁ ସେ ବିଷୟରେ ଭାବୁ। କିନ୍ତୁ ମନେ ରଖନ୍ତୁ, ଯେତେ ଆପଣ ପଇସା, ଗାଡ଼ି, ଜୀବନସାଥି ଏସବୁ ମୋହ ମାୟା ସହ ଯୋଡ଼ି ହୋଇ ଚାଲନ୍ତି, ସେତିକି ଆଧ୍ୟାତ୍ମିକତା ଠାରୁ ଦୂରେଇ ଯାଆନ୍ତି। ସେତିକି କଷ୍ଟ ହୋଇଥାଏ ମୋକ୍ଷର ସମକକ୍ଷ ହେବା ପାଇଁ। ଧନଠୁ ବି ଅଧିକ ମୂଲ୍ୟବାନ ହେଲା ଆଧ୍ୟାତ୍ମିକତା, ଯାହାକୁ ଜନ୍ମ ଜନ୍ମ ପାଇଁ ନିଜର କରିହେବ। ଧନ କେବଳ ଏହି ଜନ୍ମରେ ରହିବ ଏବଂ ପର ଦୁନିଆକୁ ନେଇଯାଇ ହେବନି, ଏହାର ସାର ନିରର୍ଥକ। ଆମ ପ୍ରୟାସ ଥିଲା ଆପଣଙ୍କୁ ଏଇ କଥା ଜଣାଇବା। ଏ ସବଜେକ୍ଟକୁ ବାର ବାର ପଢ଼ନ୍ତୁ ରାମ୍ପାଙ୍କର, ଆଉ ଏହାକୁ ବୁଝନ୍ତୁ ଯେ ଜୀବନର ସାର କ'ଣ। 23 ଚାପ୍ଟରକୁ ଯିବା। ସେ ଏହି ଚାପ୍ଟରରେ କହିଛନ୍ତି ଯେ କଳ୍ପନା ବାସ୍ତବିକ ଠାରୁ ବହୁତ ଗୁଣରେ ଶକ୍ତିଶାଳୀ, କିନ୍ତୁ ସେହି କଳ୍ପନାକୁ କେମିତି କାର୍ଯ୍ୟକାରୀ କରିହେବ କି କିପରି ସନ୍ତୁଳନ କରିହେବ ସେଇଟା ଶିଖିବା ନିହାତି ଜରୁରୀ। ସେ ବିଷୟରେ ଚର୍ଚ୍ଚା କରିବା ଲାଗି ଏହାକୁ ବ୍ୟାଖ୍ୟା କରାଯାଇଛି। ଏ ଟାଇପ୍ର କଳ୍ପନା କ'ଣ ଆଉ ବାସ୍ତବିକ ଠାରୁ କେତେ ଅଲଗା? ଆମେ କଳ୍ପନା କରୁ ଧନର, ମନର, ଆଉ ବହୁତ ଏମିତି ଜିନିଷର ଯାହା ଆମେ କେବଳ ଆଶା କରୁ, ହେଲେ ତାହା କେତେ ସମୟ ପାଇଁ ସୀମିତ, ତାହାର ଜ୍ଞାନ କି ଧ୍ୟାନ ରଖୁନାହିଁ। ଯେଉଁ ପଇସାର କଳ୍ପନା କରିକି ଆମେ ଆଶା ରଖୁ, ସେ ପଇସା କେତେ ଦିନ ରହିବ, କେତେ ଦିନ ଆମେ ତାକୁ ରଖିପାରିବା, ମୃତ୍ୟୁ ପରେ କ'ଣ ରଖିପାରିବା? ଆତ୍ମାକୁ ଛାଡ଼ିବା କି ସବୁ ହେଲା ମିଥ୍ୟା। ତେବେ ସେଇ କଳ୍ପନାକୁ ଆଧ୍ୟାତ୍ମିକ ସ୍ତରରେ ଶକ୍ତିଶାଳୀ ବନେଇବା ଜରୁରୀ, ସାଂସାରିକ ସ୍ତରରେ ନୁହେଁ। 24 ଚାପ୍ଟରରେ ନାମ୍ପାଜୀ କହିଛନ୍ତି, ସଂସ୍କୃତ ହେଲା ସର୍ବଭାଷାର ଜନନୀ, ସବୁ ଭାଷା ସେଇଠାରୁ ଉଦ୍ଧୃତ। ଆମେ ଏହି ଚାପ୍ଟରରେ କର୍ମର ନିୟମ ସମ୍ବନ୍ଧରେ ଜାଣିବା। ପ୍ରତି କର୍ମର କିଛି ନିୟମ ଥାଏ, ଆଉ ପ୍ରତିଟି ବସ୍ତୁର ଗୋଟେ ନିୟମ ଥାଏ। ଗୋଟେ ପିଲାକୁ ଗୋଟେ ଗାଡ଼ି ଭଲ ଲାଗିଲେ ବି ସେ ଚଳାଇବାର ଗୋଟେ ବୟସ ଥାଏ। ସବୁ ପ୍ରକାର କର୍ମ ରହିଛି, ଭଲ କର୍ମ, ଖରାପ କର୍ମ।
ଭଲ କର୍ମର ଭଲ ଫଳ ହୁଏ, ଖରାପ କର୍ମର ଖରାପ ଫଳ ହୁଏ। କର୍ମ ଅନୁସାରେ ଫଳ। ଲୋଭ ଆମକୁ କାମନା ବାସନା ଆଡ଼କୁ ଠେଲି ଦିଏ, ଯାହାଫଳରେ ଆମେ ଲୋଭ ଜଡ଼ିତ କର୍ମ କରୁ। ବିଲ୍ ଜୋନ୍ସ ଏମିତି ଏକ ବ୍ୟକ୍ତି ଯିଏକି ବହୁତ ଅଳସୁଆ ଥିଲେ। ତାଙ୍କର ଜଣେ ପ୍ରେମିକା ଥିଲେ ଯିଏକି ବହୁତ ଖର୍ଚ୍ଚୀ। ତେବେ ସେ ପ୍ରେମିକାର ଆବଶ୍ୟକତା ପୂରଣ କରିବାକୁ ଯାଇ ବିଲ୍ କ'ଣ କଲେ ନା, ଗୋଟେ ବଡ଼ ଦୋକାନରେ ଲୁଟ୍ କରିବା ଭାବି ଯୋଜନା ପ୍ରସ୍ତୁତ କଲେ। ଆଉ ସେ ରାତିରେ ସେ ସେଠି ଗଲେ। ସେ ସବୁ ଜିନିଷ ଚୋରି କରିକି ଫେରୁଥିବା ରାସ୍ତାରେ ତାଙ୍କୁ ପୋଲିସ ଧରିଲା। ଏବେ ତାଙ୍କୁ ଦଣ୍ଡ ଦିଆଯିବ, ଆଉ ଜୋରିମାନା ବି ଭରିବାକୁ ପଡ଼ିବ। ତେବେ ଏଥିରୁ କ'ଣ ଶିଖିଲେ, ଯେ କର୍ମ ଠିକ୍ ରହିବା ନିହାତି ଜରୁରୀ। କର୍ମ ଠିକ୍ ରହିଲେ ତାର ଫଳ ବି ଠିକ୍ ହେବ, ଏବଂ ଯେତେ ଅସୁବିଧା କି ବାଧା ଆସିବାର ଥିଲେ ହୁଏତ ଟଳି ଯାଇପାରେ। ଯଦି ଜଣେ ଏ ଜନ୍ମରେ ରାଜା ହୋଇଛି, ସେ ହୁଏତ ପୂର୍ବ ଜନ୍ମରେ ଭିକାରୀ ଥାଇପାରେ। ଜନ୍ମ, ମୃତ୍ୟୁ ଏବଂ କର୍ମ, ଏ ତିନି ଗୋଟି ହେଲା ଆଧ୍ୟାତ୍ମିକ ସତ୍ୟ। ଯାହା ବି ଜୀବନରେ ହେଉ, ସେଥିରେ ଲୋକହିତ କଲ୍ୟାଣର କର୍ମ ହେଲେ କଲେ ତାହା ଆମର କେବଳ ଏହି ଜନ୍ମ ନୁହେଁ, ଆଗକୁ ଆସୁଥିବା କେତେ ଜନ୍ମରେ ଆମକୁ ଉଦ୍ଧାର କରିବ ତାହା ଅକଥନୀୟ। ଅବତାର ଯେତେବେଳେ ଜନ୍ମ ହୁଏ, ସେ କେବଳ ନିଜ କର୍ତ୍ତବ୍ୟ କରିବାକୁ ଜନ୍ମ ହୋଇନଥାଏ, ତାର ଜନ୍ମ ହେଲା ଗୋଟେ ପ୍ରକାରର ଯୋଜନା। ଆମେ କୌଣସି ଧର୍ମକୁ ନିଚା ଦେଖୁ, ହେଲେ ଯୀଶୁଖ୍ରୀଷ୍ଟ ଜୋସେଫ ଆଉ ମେରିଙ୍କର ପୁତ୍ର, ଦିନେ ରାତିରେ ସେ ଜଙ୍ଗଲରେ ବୁଲୁଥିବା ବେଳେ ଭଗବାନ ତାଙ୍କ ଭିତରେ ପ୍ରବେଶ କଲେ। ବାସ୍ତବରେ ଅନ୍ୟ ଜଣେ ଯୀଶୁଙ୍କ ଶରୀରରେ ସେ ପଶିଗଲେ। ବିଚାର ହେଲା ଗୋଟେ ବଡ଼ ଶକ୍ତି। ଆପଣ ଯାହା ବିଚାର କରନ୍ତି, ସେଆ ହିଁ କରିବାକୁ ଚାହାନ୍ତି, ଆଉ ସେଆ ହିଁ କରନ୍ତି। ତେବେ ନିଜ ବିଚାର ଶକ୍ତିକୁ କିପରି ଭାବେ ଦୃଢ଼ କରିବେ, ସଶକ୍ତ କରିବେ, ତାହା ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। 25 ନମ୍ବର ଚାପ୍ଟରରେ ସେ ଏସବୁ କହିଛନ୍ତି, ଯାହାଦ୍ୱାରା ଆମକୁ ଦୁଃଖ ହୁଏ। ଯେମିତିକି କେଉଁ ପ୍ରିୟଜନଙ୍କ ଦେହାନ୍ତ ହେବ, କି କେଉଁ ବ୍ୟବସାୟରେ ଘଟ ହେବ, କ୍ଷତି ହେବ, ଚାକିରି ଚାଲିଯିବା, ସମୟ ଆଗରୁ କାହାର ମୃତ୍ୟୁ ହୋଇଯିବା, ଏସବୁ ବିଷୟରେ ଚର୍ଚ୍ଚା କରିବା ଏବଂ କେମିତି ସେସବୁରୁ ରହିବାର ଅଛି ତାହା ବିଷୟରେ ଭାବିବା। ସବୁ ତ ଦୁଃଖଦ ଲାଗେ ଆମକୁ, କାହାର ମୃତ୍ୟୁ, କେହି ନିଜର ଲୋକର ମୃତ୍ୟୁ, କେହି ବନ୍ଧୁର ମୃତ୍ୟୁ, ଯଦି କେହି ବନ୍ଧୁ ଆଉ କି ପରିବାର ବର୍ଗ ହେଉ ଦୂରରେ ଅଛନ୍ତି, ତେବେ ଆମ ପାଖେ କିଛି ରଖିଛନ୍ତି ତାଙ୍କ କଥା ବୁଝିବା ପାଇଁ। ହେଲେ ମୃତ୍ୟୁ ହେଲା ପରେ ସେସବୁ କିଛି ବି ହୋଇନଥାଏ, କିଛି ବି କାମ ଦେଇନଥାଏ। ମଣିଷର ମୃତ୍ୟୁ ଆଗ ମସ୍ତିଷ୍କରୁ ହୁଏ, ତାପରେ ଧୀରେ କରି ସବୁ ଅଙ୍ଗ ବିନା ମସ୍ତିଷ୍କରେ ନିର୍ଦ୍ଦେଶରେ ଅକାମୀ ହୋଇଯାଆନ୍ତି। ଯେମିତି ଗୋଟେ ଗାଡ଼ିରେ ଇଞ୍ଜିନ୍ ଖରାପ ହେଲା ପରେ କି ନ ଚାଲିଲେ ବି ସେ ଗାଡ଼ିର ଆଉ କେଉଁ ବି ପାର୍ଟସ୍ ଠିକ୍ ଥିଲେ ବି ସେ ଗାଡ଼ି ଚାଲିବା ଯୋଗ୍ୟ ହୋଇନଥାଏ। ମୃତ୍ୟୁ ଆସିବା ମାତ୍ରେ ହିଁ ମଣିଷ ଜୀବନର ସବୁ କର୍ମ ଆଉ ଘଟଣା ତାର ଆଖି ସାମ୍ନାକୁ ଆସିଯାଏ। ଆମେ ଭାବୁ ଯେ ଆମେ କାହିଁକି ଜନ୍ମ ହୋଇଛେ, ଆଉ ଆମ ଜୀବନର ଲକ୍ଷ୍ୟ କ'ଣ, ଆଉ ଆମେ କାହିଁକି ମୃତ୍ୟୁର ସମକକ୍ଷ ହେଉ। କିନ୍ତୁ ଉତ୍ତର ହେଲା ଯେ ମୃତ୍ୟୁ ମୁକ୍ତ କରେ। ଏପରି କରି ଦୁଃଖୀ ଲୋକ ଆହୁରି ଦୁଃଖୀ କରିଥାଏ ଦୁଃଖୀ ଲୋକକୁ। ଜଣେ ଯିଏ ଏପରି ଦୁଃଖର ସାମ୍ନା ଆଗରୁ କରିସାରିଛନ୍ତି, ତାଙ୍କ ପାଇଁ ଏହା ଏକ ଧକ୍କା କିମ୍ବା ତାଠୁ ବି ଅଧିକା।
ଏ ପାଠ୍ୟକ୍ରମକୁ ହାସଲ କରି ଆପଣମାନେ ସେଇ ଶକ୍ତିକୁ ହାସଲ କରିପାରିବେ ଏବଂ ମୃତ ବ୍ୟକ୍ତିଙ୍କ ସହ ସମ୍ପର୍କ କରିପାରିବେ। ଟେଲିପାଥିର ସହାୟତାରେ ଏପରି କରିହୁଏ ଏବଂ ବିଶ୍ୱାସ ଆଉ ଚେଷ୍ଟା ହିଁ ଏପରି କର୍ମକୁ କାର୍ଯ୍ୟକାରୀ କରିଥାଏ। 26 ନମ୍ବର ଚାପ୍ଟରରେ ସେ ଜୀବନର ନିୟମ ଗୁଡ଼ିକ କ'ଣ ହେବା ଦରକାର ସେ ନିୟମକୁ ଆକଳନ କରିବା, ବିଚାର କରିବା ତା ଉପରେ ସେ ନିୟମ ଗୁଡ଼ିକ ଠିକ୍ କି ନାହିଁ। ଯେମିତି ଆପଣ ଅନ୍ୟଠୁ ବ୍ୟବହାର ଚାହାନ୍ତି ସେମିତି ହିଁ ବ୍ୟବହାର କରନ୍ତୁ। ତେବେ ଆମେ ଚର୍ଚ୍ଚା କରିବା ଯେ ଯେମିତି ବ୍ୟବହାର ଆପଣ ନିଜ ପାଇଁ ଚାହାନ୍ତି ଠିକ୍ ସେହିପରି ବ୍ୟବହାର ଅନ୍ୟମାନଙ୍କ ସହ କରନ୍ତୁ। ଜଣେ ସାମାନ୍ୟ ବ୍ୟକ୍ତି ଭାବେ ଆପଣ କେବେ ବି ନିଜକୁ ଧୋକା ଦେବେନି, କେବେ ହେଲେ ନିଜ ସହ ଛଳ କପଟ କରିବେନି। ଠିକ୍ ସେମିତି ଯଦି ଆପଣ ନିଜ ପଡ଼ିଶା ଘର ବିଷୟରେ ଭାବନ୍ତେ ତେବେ ନା ଆପଣ ଛଳ କପଟ କରିବେ, ନା ମିଛ କହିବେ, ନା ଧୋକା ଦେବେ। ଜୀବନ କେତେ ସୁନ୍ଦର ହୋଇଯିବ ଭାବିଲେ ଯଦି ଏପରି କିଛି ବ୍ୟକ୍ତି ଯିଏକି ଆପଣଙ୍କ ସହ ବିଚାରରୁ ଅଲଗା କି ଆପଣଙ୍କ ଲକ୍ଷ୍ୟରେ ପବିତ୍ରତାକୁ ନ ବୁଝେ ତେବେ ଆପଣ ଥରେ ପ୍ରୟାସ କରିବେ ନିଜ ପବିତ୍ରତା ସହ ସେହି ବ୍ୟକ୍ତିକୁ ବୁଝେଇବା ପାଇଁ। ତାହା ନହେଲେ ସେ ବ୍ୟକ୍ତି ସମ୍ମୁଖରେ ମୌନ ରହିବେ, କିନ୍ତୁ ଯଦି ତାହା ବି କାମ ନ କଲା ତେବେ ସେହି ବ୍ୟକ୍ତିକୁ ତ୍ୟାଗ କରିବା ହିଁ ହେଲା ଏକମାତ୍ର ରାସ୍ତା। ଏ ଦୁନିଆରେ ବହୁତ ପ୍ରକାରର ଲୋକ ଥାନ୍ତି, ଭଲ ଲୋକ, ଖରାପ ଲୋକ, ହେଲେ ଆମ ପାଳି ଯେତେବେଳେ ଖରାପ ଲୋକଙ୍କ ଗହଣରେ ପଡ଼ିବ ତେବେ ଆମେ ବିଚଳିତ ନ ହୋଇ ଏହି ନିୟମକୁ ମାନି ଚାଲିବା ଯେମିତି ବ୍ୟବହାର ଆମକୁ ମିଳୁ ବୋଲି ଆମେ ଆଶା କରୁ ଠିକ୍ ସେମିତି ବ୍ୟବହାର ଆମେ ଅନ୍ୟ ପ୍ରତି କରିବା ଜରୁରୀ। ଦ୍ୱିତୀୟ ନିୟମ, କେବେ ହେଲେ କାହାକୁ ଆକଳନ କରନ୍ତୁ ନାହିଁ। ଡୋଣ୍ଟ ଜଜ୍ ଏନିବଡି। ଯଦି ଆପଣ ସେହି ବ୍ୟକ୍ତିର ସ୍ଥିତିରେ ରହିଲେ ଯାହାକୁ ଆପଣ କେବେ ଆକଳନ କରିଥିଲେ କି ଆପଣଙ୍କ ପ୍ରତିଟି ସମସ୍ୟା କି ପରିସ୍ଥିତି ସେମାନେ ଜାଣିବେନି, ଆପଣଙ୍କୁ ଲାଗିବ ଯେ ଆପଣଙ୍କର ଜୀବନସାଥୀ ହଉ କି ବହୁତ ନିଜର କେହି ହଉ ସେମାନେ ମଧ୍ୟ କେବେ ହେଲେ ସେଇ ପରିସ୍ଥିତିକୁ ବୁଝିପାରିବେନି। ପୃଥିବୀରେ ଏମିତି ବହୁତ କମ୍ ଲୋକ ଅଛନ୍ତି ଯାହାଙ୍କ ପରିସ୍ଥିତି ଏକାଭଳି ଥାଏ। କହନ୍ତି ଯେ ଚାଲୁଣି କେବେ ବି ଛୁଞ୍ଚିକୁ କହିବା କଥା ନୁହେଁ ଯେ ତାର ବହୁତ ଗୁଡ଼େ କଣା। ଚାଲୁଣିର ବହୁତ ଗୁଡ଼େ କଣା, କିନ୍ତୁ ସେ ଯଦି ଛୁଞ୍ଚିକୁ ଦେଖେଇ କହିବ ଯେ ତୋର ଗୋଟିଏ କଣା, ତାହେଲେ କେମିତି କଥା। କେହି ବି ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷ ନଥାଏ। ଯିଏ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷ ସେ ଆମର ଏଇ ସମୟର ସଂସାରରେ ଖାପ ଖୁଆଇ ଚଳିପାରିବନି। ସେଇଥିପାଇଁ କୁହାହୁଏ ଯିଏ ନିର୍ଦ୍ଦୋଷ ତାକୁ ଅଧିକା ପଥର ମାର, ଯେମିତିକି ପଥର ମାରିବାକୁ କେହି ବି ନ ରହିବେ। ଏଇ ପୃଥିବୀକୁ ଆମେ କିଛି ଶିଖିବା ପାଇଁ ହିଁ ଆସିଛେ, ନହେଲେ ଏ ପୃଥିବୀକୁ ନୁହଁ ଏହାଠାରୁ ଭଲ ଜାଗାକୁ ଯାଇଥାନ୍ତେ। ସେଥିପାଇଁ କିଛି ମାପଦଣ୍ଡ ନ ରଖି କାହାର ପରିସ୍ଥିତିର ଉପହାସ ନ ଉଡ଼େଇ ଶିକ୍ଷା ଗ୍ରହଣ କରିନେବା ଉଚିତ। ତୃତୀୟ ନିୟମ, ସବୁ କାମ ଠିକ୍ ସମୟରେ କରିବା। ଆମ ଭିତରେ ଏମିତି ବହୁତ ଲୋକ ଅଛନ୍ତି ଯିଏ ଆଜି ବି ସମୟରେ ସବୁ କାମ କରିବା ଉଚିତ ଭାବନ୍ତି। ସମୟରେ ଖାଇବା, ସମୟରେ ଶୋଇବା, ସମୟରେ ବ୍ୟବସାୟ କରିବା, ସମୟରେ ନିର୍ଦ୍ଧାରିତ ମୂଲ୍ୟ ଯାହା ଆମେ ନେଇଛେ ତାକୁ ଫେରେଇବା, ଏସବୁ ମୂଲ୍ୟ ନିୟମ ଆମେ ମାନିଲେ ଆମେ ଏବଂ ଆମ ସହ ଚଳିତ ବ୍ୟକ୍ତି ଲାଭବାନ ହେବେ। ଚତୁର୍ଥ ନିୟମ, କୌଣସି କଥାରେ କାହାର ଧର୍ମକୁ ନେଇ
ଉପହାସ ଉଡ଼େବା ହେଲା ଖରାପ। କିଏ ତା ଉପରେ ବିଶ୍ୱାସ କରେ, କିଏ ଏହା ଉପରେ ବିଶ୍ୱାସ କରେ? ଆପଣ ଥରେ ଭାବନ୍ତୁ, ଏଥିରେ କିଛି ଫରକ ପଡ଼େ କି? ଆପଣ ଭଗବାନଙ୍କୁ କ'ଣ କ'ଣ ପାଇଁ କାହିଁକି ଡାକନ୍ତି, କ'ଣ ବୋଲି ବିଶ୍ୱାସ କରନ୍ତି? ନା ଜନ୍ମ, ନା ଜମାରୁ ବି ନୁହେଁ, ପ୍ରଭୁ ଅଛନ୍ତି, ଆଉ ସେ ହିଁ ଆମର ସାହା। ଏତିକି ବିଶ୍ୱାସ ହିଁ ପ୍ରତ୍ୟେକ ମଣିଷ ପାଇଁ ବହୁତ। ତେବେ ଏହା ଉପରେ ଚର୍ଚ୍ଚା କରି ଧର୍ମ ନାଁରେ ଯୁକ୍ତିତର୍କ କରିବା ହେଲା ଭୁଲ। ପଞ୍ଚମ ନିୟମ, ବ୍ୟକ୍ତିକୁ ନିଜ ଧର୍ମର ପାଳନ କରିବା ଉଚିତ। ଯେତେ ସମୟ ଧରି ପୃଥିବୀରେ ଅଛନ୍ତି ସେତେ ସମୟ ଧର୍ମକୁ ପାଳନ କରି ଚଳିବା ଉଚିତ। ଧର୍ମକୁ ବଦଳାଇବା ହେଲା ଅବୁଝା କଥା। ଜଣେ ବ୍ୟକ୍ତି ଧର୍ମକୁ ସେତିକି ନିଜର ଭାବେ ଯେମିତିକି ଗୋଟେ ଛୋଟ ଛୁଆ ତାର ଭାଷାକୁ। ସିକ୍ସଥ ନିୟମ, ଯାଦୁ ଚମତ୍କାର ଏପରି ଜିନିଷ କେବଳ ତନ୍ତ୍ର ମନ୍ତ୍ରକୁ ପ୍ରୋତ୍ସାହନ ଦିଏ ଏବଂ ଏସବୁ ଆମର କିଛି ଲାଭପ୍ରଦ ନୁହେଁ। ବିନା ପ୍ରଶିକ୍ଷଣରେ ତନ୍ତ୍ର ମନ୍ତ୍ରର ସହାୟ ହେବା ହେଲା ମୂର୍ଖାମି। ତାହା ନର୍ଭସ୍ ବ୍ରେକ୍ଡାଉନ୍ ବି କରିପାରେ। ସେଭେନ୍ଥ ନିୟମ, ନିଶା ଦ୍ରବ୍ୟ ଆତ୍ମାର ହାନି କରିଥାଏ। ନିଶା ଦ୍ରବ୍ୟ, ମଦ, ଡ୍ରଗ୍ସ ଏସବୁ ଅଭ୍ୟାସ କରେଇଦିଏ ମସ୍ତିଷ୍କ ସହ ଖେଳିବାରେ ଏବଂ ଆମ ଜୀବନକୁ ଗୋଟେ ଅଭ୍ୟାସରେ ହିଁ ପରିଣତ କରିଦିଏ। ଏସବୁ ନିୟମ ଗୋଟେ ଅନୁଶାସନ ବନେଇଥାଏ, ଜୀବନରେ ଶୃଙ୍ଖଳା ଆଣିଥାଏ। ଏହି ସାତୋଟି ନିୟମ ଆମେ 27 ନମ୍ବର ଚାପ୍ଟରକୁ ଯିବା। ଯେଉଁ କାର୍ଯ୍ୟ ଆମେ ଭାବିଚିନ୍ତି ସଠିକ୍ ଭାବରେ କରୁ ତାହା ଚେତନାକୃତ। ଗାଡ଼ି ଚଲାଇବା, ରାସ୍ତାରେ ଚାଲିବା, କଥା କହିବା, ପ୍ରେମିକାଙ୍କ କଥା ମନେ ପକାଇବା, ଏସବୁ। ଯେଉଁ କାର୍ଯ୍ୟ ଆମେ ଅଜାଣତରେ ହୋଇଯାଏ ତାହା ଚେତନା ଶୂନ୍ୟ କାର୍ଯ୍ୟ। ଶୋଇଥାଉ ଥାଉ ମଶା ମାରିଦେବା, ଯେଉଁ କାର୍ଯ୍ୟ କେବଳ ମସ୍ତିଷ୍କ କରିପାରେ, ଯଥା ହୃଦୟର ସ୍ପନ୍ଦନ, ହଜମ ପ୍ରକ୍ରିୟା, ରକ୍ତକୋଷ ଗଠନ, ଏସବୁ। ଏ ତିନୋଟି ଚାଳକଙ୍କ ମଧ୍ୟରେ ଅବଚେତନା ସବୁଠାରୁ ଶକ୍ତିଶାଳୀ। ଏହି ଅବଚେତନା ସମସ୍ତଙ୍କ ମଧ୍ୟରେ ଥାଏ, ଭିକାରୀଠୁ ଆରମ୍ଭ କରି କୋଟିପତିମାନଙ୍କ ପାଖରେ ଥାଏ। ଯେଉଁ ବ୍ୟକ୍ତି ନିଜ ଅବଚେତନ ମନକୁ ଯେତେ ସୁନ୍ଦର, ଯେତେ ପ୍ରଡକ୍ଟିଭ, ଯଥା ଫଳପ୍ରସୂ ଚିନ୍ତାଧାରା ଯୋଗେଇଥାନ୍ତି, ସିଏ ନିଜ ଜୀବନରେ ସଫଳ ଲାଭ କରନ୍ତି। ତୁମେ ନିଜେ ତୁମ ଅବଚେତନ ମନର ଅଧିନାୟକ। ନିଜ ମନର ପ୍ରତ୍ୟେକ ଭାବନା ଅବଚେତନ ମନ ପାଇଁ ଉପଦେଶ ସଦୃଶ। ତେଣୁ ନିଜ ମନକୁ ସୁନ୍ଦର ତଥା ପ୍ରଡକ୍ଟିଭ ଭାବନାରେ ଲିପ୍ତ ରଖିବା ହେଉଛି ବୁଦ୍ଧିମତାର କାର୍ଯ୍ୟ। ଉପଦେଶ ପାଇଲା ମାତ୍ରେ ଅବଚେତନ ମନ କାର୍ଯ୍ୟରେ ଲାଗିଯାଏ। ଏହି ଅବଚେତନ ଠିକ୍ ଆଉ ଭୁଲ ଭାବନାକୁ ସମାନ ଅଗ୍ରତା ସହ ପାଳନ କରେ। ଏଣୁ ସଠିକ୍ ଉପଦେଶ ନିଜ ମନକୁ ଅତ୍ୟନ୍ତ ଦେବା ଆବଶ୍ୟକ। କ୍ରୋଧ, ହିଂସା, ଈର୍ଷା ପରି ଭାବନାଠୁ ଦୂରେଇ ଶାନ୍ତି, ବନ୍ଧୁତ୍ୱ, ସମୃଦ୍ଧି, ସଠିକ୍ କାର୍ଯ୍ୟ ଦିଗରେ ଅଗ୍ରସର କର। 28 ନମ୍ବର ଚାପ୍ଟରରେ ଅଛି ଚେତନା। ଚେତନା ଥିବା ବ୍ୟକ୍ତି ସିଏ ଯାହାର ବହୁତ କମ୍ କି ନାହିଁ ସମାନ
ସ୍ମରଣ ଶକ୍ତି ଥାଏ, ଯେପରିକି କେହି ବି ତାଙ୍କ ଜନ୍ମ ସମୟକୁ ମନେ ରଖିପାରନ୍ତି ପାରନ୍ତି ନାହିଁ। ଯେବେକି ଏସବୁ ଅବଚେତନରେ ସଂଗ୍ରହିତ ହୋଇ ରଖା ହୋଇଥାଏ। ଏ ଅଧ୍ୟାୟରେ ଆମେ ଦେଖିବା କିପରି ନିଜକୁ ସମ୍ମୋହିତ କରିହୁଏ। ଆମେ ଜାଣିଛେ ଯେ ଜଣେ ବ୍ୟକ୍ତି ଆଉ ଜଣେ ବ୍ୟକ୍ତିକୁ ସମ୍ମୋହିତ କରିପାରେ, କିନ୍ତୁ ଏଥର ଆମେ ଆଜି କିପରି ନିଜକୁ ସମ୍ମୋହିତ କରିବା ସେ ବିଷୟରେ ଜାଣିବା। ଗୋଟେ ଛୋଟ ଡିମ୍ ଲାଇଟ୍ କି ନର୍ମାଲ ଲୋ ପାୱାରର ଲାଇଟ୍ ଜଳେଇକି ଆପଣ ଶବାସନରେ ଖଟରେ ଶୋଇପଡ଼ିବେ ଏବଂ ନିଜର ବିଚାରଧାରାକୁ ଘୂରିବାକୁ ଦିଅନ୍ତୁ। ସାଧାରଣ ଭାବେ ଶ୍ୱାସ ନିଅନ୍ତୁ, ଆରାମର ସହ ଶୋଇଯାଆନ୍ତୁ। କିଛି ମୁହୂର୍ତ୍ତ ପରେ ସବୁ ବିଚାରଧାରା ଆଜେ ବାଜେ ବିଚାର ଠାରୁ ଆସି ଗୋଟେ ଜାଗାରେ ସ୍ଥିର ହୋଇଯିବ। ନିଜକୁ କିଛି କ୍ଷଣ ପାଇଁ ଅଲଗା କରିକି ସେ ବିଚାରଧାରାରୁ ଦୃଢ଼ତାର ସହିତ ନିଜ ମନକୁ ବୁଝାନ୍ତୁ ଯେ ଆପଣ ଆରାମ କରିବା ପାଇଁ ଯାଉଛନ୍ତି। କଳ୍ପନା କରନ୍ତୁ ନିଜ ଶରୀରର ଅଙ୍ଗମାନଙ୍କ ବିଷୟରେ। ପ୍ରଥମେ ଭାବନ୍ତୁ ଡାହାଣ ଗୋଡ଼ର ଆଙ୍ଗୁଠି ବିଷୟରେ, ତାପରେ ଧୀରେ ଧୀରେ ଭାବନ୍ତୁ ଯେ ଆପଣଙ୍କର ଶରୀର ହେଲା ଗୋଟିଏ ସାହାରା। ପ୍ରତିଟି କୋଷିକାର ଛୋଟ ଛୋଟ ଲୋକ ରୁହନ୍ତି, ସେ ଲୋକମାନେ ଆପଣଙ୍କ ଶରୀରର ଛୋଟ ଛୋଟ ସ୍ନାୟୁ ହିସାବରେ କାମ କରନ୍ତି ଏବଂ ଯେତେବେଳେ ଆପଣ ଆରାମ କରନ୍ତି ଆପଣ ଚାହାନ୍ତିନି ଯେ ଏମାନେ ସବୁ ଆପଣଙ୍କୁ ଅଯଥାରେ ହଇରାଣ କରନ୍ତୁ। ନିଜ ଡାହାଣ ଗୋଡ଼ର ଆଙ୍ଗୁଠି ଉପରେ ଧ୍ୟାନ ଦିଅନ୍ତୁ। ଭାବନ୍ତୁ ଯେ ସେଇ କୋଷିକା ରୂପକ ଲୋକଙ୍କୁ ଆପଣ ଡାହାଣ ଗୋଡ଼ର ପର୍ଯ୍ୟନ୍ତ ଯାଏଁ ନେଇ ଆସିଲେ, ତାପରେ ମଧ୍ୟଭାଗକୁ ନେଇ ଆସନ୍ତୁ ଗୋଡ଼ର। ଏବେ ସେ ପାଦ ଜାଗାରେ କିଛି ଅନୁଭୂତି ହେଉନାହିଁ, ନିର୍ଜୀବ ହୋଇଯାଇଛି, ଶିଥିଳ ହୋଇଯାଇଛି, କାରଣ ସେଠି କେହି ବି ନାହାନ୍ତି ଆଉ ଅନୁଭୂତି କରିବା ପାଇଁ ମଧ୍ୟ କେହି ନାହାନ୍ତି। ସେ କୋଷିକା ରୂପକ ଲୋକମାନେ ଗୋଡ଼ର ମଧ୍ୟ ଭାଗକୁ ଚାଲି ଆସୁଛନ୍ତି। ଏବେ ଡାହାଣ ପାଦଟି ଆରାମ କରୁଛି। ଏହି ପ୍ରକ୍ରିୟାରେ ଆପଣ ନିଜ ଡାହାଣ ଆଖି ଯାଏ ନେଇ ଆସିବେ ଏବଂ ଡାହାଣ ସାଇଡ୍ ପୁରା ଧ୍ୟାନ ଦେବେ, ଯେପରିକି କେହି ବି ପଛରେ ଲୁଚି ନ ଯାଆନ୍ତୁ। ଆମ ଗୋଡ଼ ଠାରୁ ଆଖି ଯାଏ ସବୁ ଅଙ୍ଗକୁ ନିସ୍ତେଜ କରୁଛେ ଆଉ ଆରାମ କରୁଛେ। ଠିକ୍ ସେହିପରି ବାମ ଗୋଡ଼ ଠାରୁ ଆଖି ଯାଏ ନିଶ୍ଚୟ କରି ଚାଲନ୍ତୁ। ସେହିପରି ଏମିତି ଭାବନ୍ତୁ ଯେପରିକି ଗୋଡ଼ଠୁ ଆରମ୍ଭ କରି ପୁରା ଶରୀର ଶିଥିଳ ନିସ୍ତେଜ ହୋଇଯାଉଛି। ଗୋଟେ ବଡ଼ ଆଲାରାମ ବାଜିଲା ଆଉ ସବୁ ଲୋକ ଉପର ଆଡ଼କୁ ମାଡ଼ି ଆସୁଛନ୍ତି। ଏମିତି କରିକି ଦୁଇଟା ଯାକ ଗୋଡ଼ରୁ ମୁଣ୍ଡ ଯାଏଁ ଶରୀରକୁ ପୁରା ଚିନ୍ତାମୁକ୍ତ କରିଦିଅନ୍ତୁ। ଧୀରେ ଧୀରେ ଗୋଟେ ପ୍ରଶ୍ୱାସ ନିଅନ୍ତୁ, ପୁରା ଆରାମଦାୟକ ଚିନ୍ତାମୁକ୍ତ ଶ୍ୱାସ କିଛି ସମୟ ଭିତରେ ରଖି ତାକୁ ଛାଡ଼ନ୍ତୁ ଆଉ ଏହିପରି ଦୁଇଥର କରନ୍ତୁ। ଧୀରେ ଧୀରେ ନିଜ ମାଂସପେଶୀକୁ ଢିଲା କରନ୍ତୁ, ଶିଥିଳ କରନ୍ତୁ। ଏବେ ଆପଣଙ୍କ ଶରୀରର କେଉଁ ବି ମାଂସପେଶୀ ଆପଣଙ୍କୁ ବାଧା ଦେଉନି। ଧ୍ୟାନ ରଖିବେ ଯେ ଏହା ଆପଣ ଧୀରେ ଧୀରେ କରିବେ, ଜମାରୁ ତାର ତର୍ତ୍ତର ହେବେନି। ଆତ୍ମସମ୍ମୋହନ ନିଜକୁ ସମ୍ମୋହନ କରିବା ଆଗରୁ ଆପଣଙ୍କ ଚିନ୍ତା ମୁକ୍ତ ହେବା ନିହାତି ଜରୁରୀ। ଧୀରେ ଧୀରେ ଆଖି ଖୋଲିବେ ଏବଂ ଆଖିରେ ସେ ଲାଇଟ୍କୁ ଦେଖିବେ। ଯେତେବେଳେ ସେ ଲାଇଟ୍କୁ ଭଲସେ ଦେଖିବେ, ଛୋଟ ଲାଇଟ୍ଟି ଆପଣଙ୍କୁ ନିଦ୍ରାଳୁ କରୁଛି। ନିଜକୁ ଜଣେଇବେ ଯେ ଆପଣ ଯେତେ ଯାଏଁ 1-10 ଗଣିବେ ଆପଣଙ୍କ ଆଖି ବନ୍ଦ ହୋଇଯିବ ଏବଂ ଆପଣ ଶୋଇଯିବେ। ଏହିପରି ଆପଣ ନିଜ ଶରୀରକୁ
ଚିନ୍ତାମୁକ୍ତ କରିକି ଆତ୍ମସମ୍ମୋହନ ପାଇଁ ନିଜକୁ ପ୍ରସ୍ତୁତ କରିପାରିବେ ଏବଂ ଏହାପରେ ଆପଣଙ୍କୁ କିଛି ଅସୁବିଧା ଅନୁଭବ ହେବ ନାହିଁ। କିଛି କିଛି ସମୟରେ 10ରୁ ବି ଅଧିକ ଗଣିବାକୁ ପଡ଼ିଯାଇପାରେ, ହେଲେ ସେୟା ହିଁ କରନ୍ତୁ। ଯେତିକି ସମୟ ନେଉଛନ୍ତି ନିଅନ୍ତୁ, ସେ ସମୟ ହେଲା ନିଜ ଆତ୍ମା ଏବଂ ଶରୀରକୁ ଚିନ୍ତା ଏବଂ ଗ୍ଲାନିରୁ ମୁକ୍ତ ରଖିବାର ସମୟ। ଏହି ପ୍ରକ୍ରିୟାର ଅଭ୍ୟାସ କରିବା ଦ୍ୱାରା ବହୁତ ଲାଭ, ବହୁତ ଶୁଭ ପରିଣାମ ଆସିପାରେ। ଅନ୍ତିମ ଅଧ୍ୟାୟରେ ଆମେ ନିଜକୁ ତନ୍ମୟ ଅବସ୍ଥାକୁ ଆଣିବାର ବିଧି ବିଷୟରେ ଚର୍ଚ୍ଚା କରିବା। ଆମକୁ ବହୁତ ଥର ଅଭ୍ୟାସ କରିବାକୁ ପଡ଼ିବ, ତେବେ ଯାଇ ଆମେ ଏହାକୁ ନିଜ ପାଇଁ ସହଜ କରିପାରିବା ଏବଂ ବିନା କଠିନ ଶ୍ରମ କରିକି ବି ତନ୍ମୟ ଅବସ୍ଥାକୁ ପ୍ରାପ୍ତି କରିହେବ। ଆମେ ଏଠି ନିଜକୁ ଏଥିପାଇଁ ସମ୍ମୋହିତ କରିବାକୁ ଚାହୁଁଛେ କାହିଁକି ନା ଆମେ ନିଜ ଭିତରର କିଛି ଦୋଷକୁ ସୁଧାରିବାକୁ ଚାହୁଁଛୁ ଏବଂ କିଛି ଭଲ ଗୁଣକୁ ଦୃଢ଼ କରିବାକୁ ଚାହୁଁଛୁ। ହେଲେ ଭଲ ଗୁଣ କି ଦୋଷକୁ କେମିତି ବାଛିବେ, କେମିତି ଜାଣିବେ କେଉଁଟା ଭଲ ଆଉ କେଉଁଟା ଦୋଷ? ନିଜ ବିଷୟରେ ଯାହା ଆପଣ ଭାବିଥିବେ ଯେ ମୋତେ ଏମିତି ହେବାର ଅଛି, ସେ ଭାବନାକୁ ଦୃଢ଼ କରିକି ଭାବିବେ ଯେ ଆପଣ କ'ଣ ଚାହୁଁଛନ୍ତି ନିଜ ପାଇଁ। ଏଇ ଯେଉଁ ନୂଆ ନିଜକୁ ଆପଣ ପାଇବେ ମନୋଭାବନାରେ, ତା ବିଷୟରେ ଆପଣ ଦୃଢ଼ତା ସହ ଭାବି ଚାଲିଲେ ସେତେ ଶୀଘ୍ର ଆପଣ ନିଜ ଉଦ୍ଦେଶ୍ୟରେ ସଫଳ ହେବେ। ଅଭ୍ୟାସ କରି ଚାଲନ୍ତୁ, ତନ୍ମୟ ଅବସ୍ଥାରେ ନିଜକୁ ରଖନ୍ତୁ, ସୁନିଶ୍ଚିତ କରନ୍ତୁ ଯେ ଆପଣ ଶାନ୍ତ ଅନ୍ଧାର ଘରେ ଅଭ୍ୟାସ କରୁଛନ୍ତି, କିନ୍ତୁ ଏହା କଦାପି କ୍ଷତିକାରକ ନୁହେଁ। ଏଥିରେ ନା ସ୍ୱାସ୍ଥ୍ୟରେ କିଛି ଅସୁବିଧା ହେବ, ନା ଆତ୍ମାକୁ କିଛି କ୍ଷତି ହେବ। ଏହି ପ୍ରକ୍ରିୟାରେ ନିଜକୁ ଟିକେ ଆରାମ ଦିଅନ୍ତୁ, ନିଜର ନର୍ଭସ୍ ଏନର୍ଜିର ଉର୍ଜାର ନିର୍ମାଣ କରିବାରେ ଆନ୍ତରିକ ଚିନ୍ତା ମୁକ୍ତିର ଲାଭ ଉଠାନ୍ତୁ। ଆପଣ ନିଜ ସ୍ୱାସ୍ଥ୍ୟକୁ ଭଲ କରିବାକୁ ଯାଇ ବହୁତ କିଛି କରିପାରିବେ। ବହୁତ ଲୋକ ଭାବନ୍ତି ଯେ ଉଚ୍ଚସ୍ତରର କାମ ଭଲ, ଆଉ ଯେଉଁମାନେ ପରିଶ୍ରମ କରିକି ମଜଦୁରୀ କରନ୍ତି ସେମାନେ ହେଲେ ନିଚ୍ଚ ସ୍ତରର। ଏହା ହେଉଛି ଭୁଲ ଧାରଣା। କାମ ଛୋଟ ହେଉ କି ବଡ଼, କେମିତି କରାଯାଏ ତାକୁ ଦେଖିକି ଭାବିବା ଦରକାର, କିଏ ଭଲ ଆଉ କିଏ ନୁହେଁ। ଭିନ୍ନ ସ୍ଥାନରେ କାମକୁ ନେଇକି ଭିନ୍ନ ପ୍ରକାର ମନ୍ତବ୍ୟ ଥାଏ। ଧନୀ ଲୋକ ନିଜର ଧନର ଶକ୍ତି ଦେଖାଇବା ପାଇଁ ଆଉ ନିଜ ପଦବୀର ଶକ୍ତି ଦେଖାଇବା ପାଇଁ ବହୁତ କିଛି କରନ୍ତି, ଆଉ ତା ସବୁ ଜାଗାରେ କୁଖ୍ୟାତ। ଆମକୁ ଉଚ୍ଚ ନୀଚ ବର୍ଗର ଲୋକଙ୍କ ଭିତରେ କେବେ ହେଲେ ପାର୍ଥକ୍ୟ କରିବା ଉଚିତ ନୁହେଁ, ସବୁବେଳେ ନୀଚ ମନ ଲୋକଙ୍କର ସାହାଯ୍ୟ କରିବା କଥା। ତାପରେ ଲୋକ କୁହନ୍ତି ଆମିଷ ଖାଇବା ଆଉ ନ ଖାଇବା ଉପରେ କିଏ କ'ଣ ଖାଏ ନ ଖାଏ ଏଥିରେ କିଛି ଫରକ ପଡ଼େନି, ନିଜ ଲୋକଙ୍କୁ ଅପମାନଜନକ କଥା କହି ତାଙ୍କୁ କଷ୍ଟ ଦେବା ହେଲା ଭୁଲ। ଏହା କାହିଁକି ଯେ ତମେ ୟାକୁ ଖାଅ ତାକୁ ଖାଅ, ହେଲେ ନିଜର ମତାମତ କେବେ ହେଲେ ଅନ୍ୟ ଉପରେ ଆରୋପ କରନ୍ତୁନି। ବହୁତ ଥର ନିରାମିଷ ଖାଉଥିବା ଲୋକ ଭାବନ୍ତି ଯେ ସେମାନେ ହେଲେ ଧାର୍ମିକ, ଆଉ ସେମାନେ ଲୋକଙ୍କୁ ଉପଦେଶ ଦେବାକୁ ଲାଗି ପଡ଼ନ୍ତି, କିନ୍ତୁ ଏହା ବି କୁହାଯାଏ ଯେ ସେ ଲୋକମାନେ ଭାବନ୍ତି କିପରି ଆମିଷ ଖାଇ ଜଣେ ଆନନ୍ଦ ନେଉଛି। ବାସ୍ତବରେ ଏସବୁ ନିଜ ପସନ୍ଦର କଥା, କିଛି ବି ଯଦି ସୀମାରେ ରହି କରାଯାଏ ତେବେ କେବେ ହେଲେ କିଛି କ୍ଷତି ହୁଏନି। ଧୂମପାନ ହେଉ ବା କିଛି ବି, କିଛି ଲୋକ କୁହନ୍ତି ପୋକ ଜୋକକୁ ମାରିବା ଠିକ୍ ନୁହେଁ, ତାଙ୍କ ଦେହରେ ବି ଜୀବନ ଥାଏ, ତେବେ କ'ଣ ଆମେ ପାପି? ମ୍ୟାଲେରିଆ ଭଳି ରୋଗ ହେଉଥିବା ମଶାଙ୍କୁ ମାରିବା କ'ଣ ପାପ? ଭାଇରସ ଜୀବାଣୁ ସବୁ ଅଛନ୍ତି, ଲୋକଙ୍କୁ ମୃତ୍ୟୁ ମୁଖକୁ ନେଇଯାଉଛନ୍ତି, ତାଙ୍କ ପାଇଁ କ'ଣ ଭ୍ୟାକ୍ସିନ୍ ବାହାରିବା ପାପ? ଶାକାହାରୀ ଲୋକ କହିବେ ଯେ ଯେଉଁଥିରେ ଜୀବନ ଅଛି ତାକୁ ମାରିବା ହେଲା ଭୁଲ, ହେଲେ ଯେଉଁ କୋବି କି ଆଳୁ ମାଟିରୁ ଆସୁଛି ତାକୁ ଖାଇବା କ'ଣ ଭୁଲ ନୁହେଁ? ତା ଭିତରେ କ'ଣ ଜୀବନ ନାହିଁ? ଅଛିର ଭିତରେ ବି ଜୀବନ ଅଛି, ସେଇ ଜୀବନ ଯାହା ଆମେ କେବେ ଗଢ଼ିପାରିବା ନାହିଁ। ନିଜ ଶରୀରର ଆବଶ୍ୟକତା ଅନୁସାରେ ଖାଇବା ହେଲା ଠିକ୍, ଯେତେ ପର୍ଯ୍ୟନ୍ତ ଅନ୍ୟକୁ ଆମେ ଉପଦେଶ ନ ଦେଇଛେ, ସେମାନଙ୍କୁ ଜ୍ଞାନ ନ ଦେଇଛେ, ଥରେ ଜ୍ଞାନ ଯେ ଶାକାହାର ହୁଅ ଶାକାହାରୀ ହୁଅ, ସେ ପର୍ଯ୍ୟନ୍ତ ସେମାନେ ଅଜ୍ଞାନରେ ରହିଥାନ୍ତି।
ଯେତେବେଳେ ଆପଣଙ୍କୁ ଗୋଟେ ଉପଦେଶ ମଗାଯାଏ ସେତେବେଳେ ଆପଣ ଦିଅନ୍ତୁ, ହେଲେ ଅନ୍ୟ ଉପରେ କେବେ ହେଲେ ନିଜ ବିଚାରଧାରାକୁ ଲାଗୁ କରିବାକୁ ଚେଷ୍ଟା କରନ୍ତୁନି। କାରଣ ଆମେ ଜାଣିନେ ଅନ୍ୟ ଜଣେ ତାଙ୍କ ଜୀବନର ପରିସ୍ଥିତି ପାଇଁ କିପରି ଭାବେ ପ୍ରସ୍ତୁତ ହେବା ପାଇଁ ଚିନ୍ତା କରିଛନ୍ତି, ଡିସାଇଡ଼୍ କରିଛନ୍ତି, ତାଙ୍କ ସୋଲ୍ ପ୍ଲାନ୍ କ'ଣ। ମଣିଷ ବେଳେବେଳେ ଭାବେ ଯେ କୁକୁର କି ଅନ୍ୟ ଜୀବଜନ୍ତୁ ହୁଅନ୍ତୁ, ସେମାନେ ହେଲେ ଚାରି କୋଡ଼ିଆ ପ୍ରାଣୀ। ହେଲେ ଯଦି ଆପଣ ଟେଲିପାଥି ବୁଝିବେ ତେବେ ଏହା ଜାଣିବେ ଯେ ସବୁ ପକ୍ଷୀ ପଶୁପକ୍ଷୀଙ୍କର ନିଜର ଭାଷା ଅଛି, ଆଉ ସେମାନେ ମଣିଷ ଠାରୁ ବି ବେଳେବେଳେ ଅଧିକ ବୁଦ୍ଧିମାନ କାମ କରନ୍ତି। ସାଇଣ୍ଟିଷ୍ଟ ମାନେ କହିଛନ୍ତି ଡଲଫିନ୍ ମାନଙ୍କ ନିଜର ଭାଷା ଅଛି, ଆଉ ମହୁମାଛିଙ୍କର ନିଜର ଭାଷା। ଏବେ ପାଠ୍ୟକ୍ରମ ଅନ୍ତକୁ ଆସିବା, ହେଲେ ଆମ ବନ୍ଧୁତ୍ୱର କେବେ ହେଲେ ଅନ୍ତ ହେବ ନାହିଁ। ଏହି ପାଠ୍ୟକ୍ରମରେ ଆମେ ବହୁତ ସରଳ ଭାବରେ ଦର୍ଶାଇଛୁ ସବୁ ତଥାକଥିତ ମେଟାଫିଜିକାଲ ଘଟଣା ସବୁ। ଆଉ ଆମ ପାଖେ ଆଉ ବି ପାଠ୍ୟକ୍ରମ ଅଛି ଯାହାକି ବହୁତ ଲାଭଦାୟକ ହେବ, ତାହା ଅଧିକତର ପରମ୍ପରାଗତ ଶୈଳୀ ବିଷୟରେ ବର୍ଣ୍ଣିତ। ଆପଣ ଯେପରି ଏପର୍ଯ୍ୟନ୍ତ ଆମ ସହ ଏଥିରେ ଯୋଗ ଦେଲେ, ଆମେ ଆଶା କରିବୁ ଆଗକୁ ମଧ୍ୟ ଆପଣ ଯୋଗ ଦେବେ। ବିଦାୟ ନେବୁନୁ, କାରଣ ଆମେ ଆଶା କରୁଛୁ ଯେ କିଛି ସମୟ ପରେ ଆପଣ ପୁଣି ଜଡ଼ିତ ହେବେ। ସେତେ ସମୟ ପାଇଁ ସ୍ପ୍ୟାନିଶରେ କୁହନ୍ତି ହସ୍ତଲା ବିଷ୍ଟା, ପୁଣି ଦେଖା ହେବ। ଆପଣ ସଂକ୍ଷେପରେ ପ୍ରିୟ ଲୋପ୍ସାଂ ରାମ୍ପାଙ୍କର ବିଷୟରେ ଜାଣିଲେ, ଆପଣ ତାଙ୍କ ଉର୍ଜା ସହ ଯୋଡ଼ି ହେଲେ, ଏବେ ଆପଣ ଏହି ପୁସ୍ତକକୁ ସ୍ୱାଧ୍ୟାୟ କରିବେ ଆଉ ସବୁକିଛି ବୁଝିପାରିବେ। ତାଙ୍କ ଏନର୍ଜି ସହିତ ଆମେ କନେକ୍ଟ ହୋଇଗଲେ ଆଉ ପ୍ରତି ମୁହୂର୍ତ୍ତରେ ତାଙ୍କ ଗାଇଡ଼ାନ୍ସ ପାଇବେ। ଲାଷ୍ଟ 1 ମିନିଟ୍ ଶ୍ୱାସ ସହ ଏକ ହୋଇଯିବା, କୃତଜ୍ଞତାର ସହ, ପୂର୍ଣ୍ଣ ସମର୍ପଣର ସହ ଶ୍ୱାସ ସହ ଏକ ହୋଇଯିବା। କେବଳ ଶ୍ୱାସ, ଗ୍ରାଟିଚ୍ୟୁଡ଼, ଥ୍ୟାଙ୍କଫୁଲନେସ୍ ଟୁ ପ୍ରିୟ ପିତା ମହାପତ୍ରୀଜୀ, ଲୋପ୍ସାଙ୍ଗ ରାମ୍ପା, ସମସ୍ତ ଆଷ୍ଟ୍ରାଲ ମାଷ୍ଟର୍ସ, ସମସ୍ତ ଆଷ୍ଟ୍ରାଲ ପିରାମିଡ଼ ମାଷ୍ଟର୍ସ, ଯାହାଙ୍କ ଚେତନା ଆମ ସହିତ ରହିଛି, ସବୁ ମାଷ୍ଟର୍ସମାନଙ୍କୁ, ଶେଷରେ ଆମ ଅତି ପ୍ରିୟ ସାରିକା ଦିଦିଙ୍କୁ, ବ୍ଲେସିଂସ ଟିମ୍କୁ, ଆମ ହାରଷ୍ଟା ଟିମ୍କୁ, ଥ୍ୟାଙ୍କ ୟୁ, ଲଭ୍ ୟୁ। Thank you so much.